ନମସ୍କାର, ମୁଁ ସୁନୀଲ ବିଶ୍ୱାଳ। ଆଜି ଆମେ ଏଠି ଏକାଠି ହୋଇଛନ୍ତି ଆମର ଓଡ଼ିଆ ଜାତିର ଜଣେ ବୀର ନମସ୍ୟ ଏବଂ ଜଣେ ଯୋଗଜନ୍ମା ବ୍ୟକ୍ତିତ୍ୱଙ୍କ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା ପାଇଁ ଆଜି ଆମେ ଏଠି ସମସ୍ତେ ଏକାଠି ହୋଇଛନ୍ତି। ଆମେ ସମସ୍ତେ ମନୋଜ ଦାସଙ୍କର ଜଣେ ଜଣେ ବିଦଗ୍ଧ ପାଠକ, କିନ୍ତୁ ଆଜି ଆମ ସାଙ୍ଗରେ ଏଭଳି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯିଏ ମନୋଜ ଦାସଙ୍କର ଜଣେ ପାଠକ ତ ନିଶ୍ଚିତ ଭାବରେ, କିନ୍ତୁ ତାଙ୍କ ଆଉ ମନୋଜ ଦାସଙ୍କ ଭିତରେ ଏଭଳି ଗୋଟେ ସମ୍ପର୍କ ସାରା ପୃଥିବୀରେ ବିରଳ। ଜଣେ ଲେଖକ ଆଉ ଜଣେ ପାଠକ ଭିତରେ ଏଭଳି ମଧ୍ୟ ସମ୍ପର୍କଟେ ଥାଇପାରେ ତାହା ଆଜି ଆମେ ଜାଣିବା, ଏବଂ ତାଙ୍କ ଦୃଷ୍ଟିରେ ଆମେ ଦେଖିବା ମନୋଜ ଦାସଙ୍କର ଅନାଲୋଚିତ ଦିଗ, ଯେଉଁ ବିଷୟରେ ଆମେ ଜଣେ ସାଧାରଣ ପାଠକ ହିସାବରେ ଆମେ ଅନେକ ଜାଣିନାହାନ୍ତି, ସେ ବିଷୟରେ ଆମେ ଜାଣିବା। ତେବେ ଆଜିର ଏଇ ଯେଉଁ ବକ୍ତା ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ମୁଁ ତାଙ୍କୁ ନମସ୍କାର କରୁଛି ଏବଂ ଆଜି ଏହି ଆଭାସୀ ବୈଠକରେ ଉପସ୍ଥିତ ଥିବା ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ଆଜି ଆମେ ଓଡ଼ିଶାର ଏକ ଇତିହାସ ବା ଜଣେ କିମ୍ବଦନ୍ତୀ ପୁରୁଷଙ୍କ ବିଷୟରେ ଆଜି ଆମେ ଜାଣିବା। ମୁଁ ଅନୁରୋଧ କରିବି ମୋର ବନ୍ଧୁ ସଞ୍ଜୟ ବରାଳ, ଯାହାଙ୍କ ପ୍ରଚେଷ୍ଟାରେ ଆଜିର ଏହି ଆଭାସୀ ବୈଠକଟି ସମ୍ଭବ ହୋଇପାରିଛି। ମୁଁ ତାଙ୍କୁ ଅନୁରୋଧ କରିବି ଯେ ଆଜିର ବକ୍ତା ଶ୍ରୀ ସମୀର ରଞ୍ଜନ ଦାସଙ୍କ ବିଷୟରେ ଆମକୁ ଜଣାଇବେ, ଏବଂ ତାପରେ ଆଜିର ବକ୍ତା ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ସିଏ ଆମକୁ ଏକ ରୋମାଞ୍ଚକର ଯାତ୍ରାରେ ଆମକୁ ନେଇଯିବେ ମନୋଜ ଦାସଙ୍କର ଜୀବନୀ ବିଷୟରେ ଜାଣିବା ପାଇଁ। ଶ୍ରୀଯୁକ୍ତ ସଞ୍ଜୟ ବରାଳ, ଧନ୍ୟବାଦ ସୁନୀଲ। ଆଜି ବହୁତ ଖୁସି ଲାଗୁଛି, ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଉଛି। ସମୀର ଭାଇ ଆପଣଙ୍କୁ ସ୍ୱାଗତ। ଆଜି ବହୁତ ଖୁସି ଲାଗୁଛି ଯେ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ସାହିତ୍ୟିକ ପଦ୍ମଭୂଷଣ ମନୋଜ ଦାସଙ୍କ ବିଷୟରେ ଯେ ସବୁଠୁ ଅଧିକ ଜାଣିଛନ୍ତି, ଏବଂ 30,000ରୁ ଉର୍ଦ୍ଧ୍ୱ ମନୋଜ ଦାସ ଫ୍ୟାନ୍ କ୍ଲବର ଯିଏ ମୁଖ୍ୟ ପୁରୋଧା ଆଡମିନ୍ ସେଇ ସମୀର ରଞ୍ଜନ ଦାସ, ଆମ ସମସ୍ତଙ୍କର ବନ୍ଧୁ ପ୍ରିୟ ସମୀର ଭାଇ ଆଜି ଆମ ଗହଣରେ ଅଛନ୍ତି। ତାଙ୍କ ଅନ୍ୱେଷଣ, ତାଙ୍କ ଜୀବନ ଜିଜ୍ଞାସାର କଥା ଏବଂ ତାଙ୍କର ସନ୍ଧାନ ଓ ସଙ୍କେତର କଥା, ଏସବୁ ମନୋଜ ଦାସଙ୍କର ବହିର ନାଁ ନେଇକିରି ମୁଁ କହୁଛି। ଏସବୁ ତାଙ୍କ ଜୀବନର କଥା କାହିଁଠାରୁ ବି ଅଧିକ ରୋମାଞ୍ଚକର। ମନୋଜ ଦାସ ଯେପରି ଅସାଧାରଣ ବ୍ୟକ୍ତି ଥିଲେ, ସମୀର ଭାଇ ବି ତାଙ୍କର ଶିଷ୍ୟ ହିସାବରେ ସେ ବି କୌଣସି ଗୁଣରେ କମ୍ ନୁହନ୍ତି। ସେ ବି ଜଣେ ଅସାଧାରଣ ବ୍ୟକ୍ତିତ୍ୱ, ମୋ ପାଇଁ ସେ ବହୁତ ବଡ଼, ଆଉ ସେ ବି ପ୍ରମାଣିତ କରି ଦେଖେଇ ଦେଇଛନ୍ତି ସେ କିଭଳି ଅସାଧାରଣ। ସାହିତ୍ୟରେ ଜଣେ ସେତିକି ଜ୍ଞାନ ଓ ରୁଚି ନ ରଖିଥିଲେ ହିଁ ଜଣେ ପ୍ରକୃତ ମନୋଜ ସାହିତ୍ୟ ପ୍ରେମୀ ହୋଇପାରିବ। ମନୋଜ ସାହିତ୍ୟର ପ୍ରକୃତ ରସ ସେ ହିଁ ପାଇପାରିବ, କାରଣ ପ୍ରାଚୀନ ମଧ୍ୟ ବର୍ତ୍ତମାନ ଏ ସମସ୍ତ ଯୁଗର ସାମୂହିକ ପ୍ରଭାବ ବା କ୍ରମବର୍ଦ୍ଧିଷ୍ଣୁ ପ୍ରଭାବର ଶ୍ରେଷ୍ଠତମ ସୃଷ୍ଟି ହିଁ ହେଉଛି ମନୋଜ ସାହିତ୍ୟ। ତେଣୁ ମନୋଜ ସାହିତ୍ୟ ବର୍ତ୍ତମାନ ସମୟର ଶ୍ରେଷ୍ଠ ଓଡ଼ିଆ ସାହିତ୍ୟ। ତେଣୁ ଏପରି ସାହିତ୍ୟରେ ବିହ୍ୱଳ ହୋଇଥିବା ବ୍ୟକ୍ତିଟି ସମୀର ଭାଇଙ୍କ ପରି ଜଣେ ବ୍ୟକ୍ତି ତେଣୁ ଆଦୌ ସାଧାରଣ ନୁହନ୍ତି। ଆମେ ସମସ୍ତେ ମନୋଜ ବାବୁଙ୍କ ସାହିତ୍ୟ ବ୍ୟକ୍ତିତ୍ୱରେ ପ୍ରଭାବିତ, କିନ୍ତୁ ଜଣେ ପ୍ରକୃତ ସଚ୍ଚା ସାହିତ୍ୟ ପ୍ରେମୀ ଓ ବ୍ୟକ୍ତିତ୍ୱର ପୂଜାରୀ କିପରି ହୋଇପାରେ ତା ସମୀର ବାବୁ ଦେଖାଇ ଦେଇଛନ୍ତି। ତାଙ୍କର ପ୍ରଗାଢ ଭକ୍ତି ଆଗରେ ମୁଣ୍ଡ ସବୁବେଳେ ନଇଁଯାଏ। ଜଣେ ପାଠକ ନିଜର ପ୍ରିୟ ଲେଖକ ପାଇଁ ନିଜ ଜୀବନକୁ କିପରି ସମର୍ପିତ କରିଦେଇପାରେ ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ସମୀର ଭାଇ। ମନୋଜ ବାବୁଙ୍କ ପ୍ରତ୍ୟକ୍ଷ ସମ୍ପର୍କରେ ଆସିବା ପାଇଁ ପଣ୍ଡିଚେରୀକୁ ସେ ବଦଳି ହେଇଯାଇଛନ୍ତି, ନିଜ ଚାକିରି ସେ ବଦଳି ହେଇଯାଇଛନ୍ତି, ମନୋଜ ସାର୍ଙ୍କ ସହିତ କେବଳ ମିଶିବେ ବୋଲି ବଦଳି ହେଇଯାଇଛନ୍ତି, ପ୍ରମୋସନକୁ ବି ଏଡ଼େଇ ଯାଇଛନ୍ତି, ସେଇଠି ଦୀର୍ଘ ସମୟ କେମିତି ରହିପାରିବେ ପ୍ରମୋସନକୁ ଏଡ଼େଇ ଯାଇଛନ୍ତି, ଏତେ ବଡ଼ ବିରାଟ ତ୍ୟାଗ କରିଛନ୍ତି। ଏବଂ ମନୋଜ ବାବୁଙ୍କର ଶେଷ ସମୟ ପର୍ଯ୍ୟନ୍ତ ମନୋଜ ବାବୁଙ୍କ ପାଇଁ ତାଙ୍କର ଯେଉଁ ସଂଗ୍ରାମ, ଓଡ଼ିଶାବାସୀ ଓ ମନୋଜ ସାହିତ୍ୟ ପ୍ରେମୀ ମାନେ ସବୁଦିନ ପାଇଁ ମନେ ରଖିବେ। ତାଙ୍କର ତ୍ୟାଗ ଓ ନିଷ୍ଠା ଓ ଅକ୍ଲାନ୍ତ ପରିଶ୍ରମ ଯୋଗୁଁ ଆଜି 30,000ରୁ ଉର୍ଦ୍ଧ୍ୱ ମନୋଜ ସାହିତ୍ୟ ପ୍ରେମୀ, ମନୋଜ ସାହିତ୍ୟ କ୍ଲବ କ୍ଲବର ଯେଉଁ ଗ୍ରୁପର ମେମ୍ବର ମାନେ ଆଜି ସକ୍ରିୟ ଓ ଚଳଚଞ୍ଚଳ। ପ୍ରକୃତରେ ଏଇ ଯେଉଁ ତାଙ୍କର ଗ୍ରୁପ ଗଠନ କରିଛନ୍ତି, ଏ ପ୍ରକୃତରେ ଗୋଟେ ଆନ୍ଦୋଳନ। ମନୋଜ ସାହିତ୍ୟ ଅର୍ଥାତ୍ ଓଡ଼ିଶାର ସବୁଠାରୁ ଉତ୍କୃଷ୍ଟ ସାହିତ୍ୟର ପ୍ରସାର ପାଇଁ ଏହା ଏକ ଅଭିଯାନ। ଦିନ ଆସିବ ଓଡ଼ିଆ ସାହିତ୍ୟର ବିକାଶର ଇତିହାସରେ ଏଟା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ପ୍ରଥମ ଥର ପାଇଁ ବିଶ୍ୱରେ ବୋଧହୁଏ ପ୍ରଥମ ଥର ପାଇଁ ଜଣେ ପାଠକଙ୍କ ଉପରେ ବି ବହି ଲେଖା ହେଇଛି। ସମୀର ଭାଇଙ୍କ ଉପରେ ବୈଜ୍ଞାନିକ ଡକ୍ଟର କ୍ଷେତ୍ରମନ ସାହୁ ସମୀର ଭାଇଙ୍କ ବ୍ୟକ୍ତିତ୍ୱ ଉପରେ, ତାଙ୍କର କାର୍ଯ୍ୟ ଉପରେ ଏବଂ ତାଙ୍କର ଯେଉଁ ମନୋଜ ସାହିତ୍ୟ ମନୋଜ ବାବୁଙ୍କ ପ୍ରତି ତାଙ୍କର ପ୍ରେମ, ଅଗାଧ ପ୍ରେମ ଦେଖିକି ଏତେ ବିହ୍ୱଳ ହୋଇଛନ୍ତି, ସେ ଗୋଟେ ବହି ବି ତାଙ୍କୁ ଲେଖିଛନ୍ତି, ଦିଗନ୍ତର ବିହଙ୍ଗ, ସେ ବହିଟି ମୋ ପାଖରେ ଅଛି, ମୁଁ ଦେଖାଉଛି।
ତେଣୁ ଏଭଳି ଜଣେ ପାଠକଙ୍କୁ ଆମେ ଆଜି ଆମ ଗହଣରେ ପାଇଛେ। ସେ ତାଙ୍କର ପ୍ରିୟ ଲେଖକଙ୍କ ଉପରେ କହିବେ। ପୂର୍ବରୁ ମୁଁ ନିଜର ମତ କ'ଣ ଦେବି, ୟା ପୂର୍ବରୁ ବହୁତ ଲୋକ ସମୀର ଭାଇଙ୍କ ଉପରେ ନିଜସ୍ୱ ମନ୍ତବ୍ୟ ଦେଇଯାଇଛନ୍ତି। ଆଇଆଇଏମ୍ସିର ନିର୍ଦ୍ଦେଶକ ତଥା ଖ୍ୟାତି ସମ୍ପନ୍ନ ଲେଖକ ଓ ସ୍ତମ୍ଭକାର ମୃଣାଳ ଚାଟ୍ଟାର୍ଜୀ ହେଉଛନ୍ତି ପ୍ରଥମ ସାହିତ୍ୟିକ ଯିଏ ନୀରବରେ କାମ କରି ଚାଲିଥିବା ସମୀର ବାବୁଙ୍କ କାର୍ଯ୍ୟରେ ଅଭିଭୂତ ହୋଇ ତାଙ୍କ ପ୍ରତି ଶ୍ରଦ୍ଧା ଜ୍ଞାପନ କରିଥିଲେ। ସେଇ ମୃଣାଳ ଚାଟ୍ଟାର୍ଜୀଙ୍କ କଥା ମୁଁ କହୁଛି। ସେ ଲେଖିଛନ୍ତି, ମନୋଜ ଦାସଙ୍କ ବିଷୟରେ ଗବେଷଣା କରୁଥିବା ଅନେକ ଗବେଷକ ତଥ୍ୟ ପାଇଁ ସମୀର ଦାସଙ୍କୁ ଯୋଗାଯୋଗ କରନ୍ତି, ଏହା ସମସ୍ତେ ଜାଣନ୍ତି। ଯେହେତୁ ମନୋଜ ଦାସଙ୍କ ଲେଖା ବଡ଼ ଗଭୀର ଭାବେ ସେ ପଢ଼ିଛନ୍ତି, ତେଣୁ ତାଙ୍କ ପାଖରେ ଅନେକ ପ୍ରଶ୍ନର ଉତ୍ତର ଥାଏ। ବେଳେବେଳେ ଖୋଦ ମନୋଜ ଦାସ ବି ସେ ଆଗରୁ କେବେ ଅମୁକ ବିଷୟରେ ଲେଖିଛନ୍ତି କି ସମୁକ ବିଷୟରେ ଲେଖିଛନ୍ତି ତାଙ୍କର ମନେ ନ ପଡ଼ିଲେ ସମୀର ଭାଇକି ପଚାରନ୍ତି, ଆଚ୍ଛା ସମୀର ମୁଁ ସେ ବିଷୟରେ ଲେଖିଛି କି ଆଗରୁ। ତେଣୁ ଏଭଳି ବ୍ୟକ୍ତି ମନୋଜ ଦାସଙ୍କୁ ଉପରେ ଯେ ସବୁଠୁ ଅଧିକା ଜାଣିଛନ୍ତି, ତେଣୁ ଆମେ ତାଙ୍କୁ ଆଜି ପାଇଛୁ। ତାପରେ ମୃଣାଳ ଚାଟ୍ଟାର୍ଜୀ ଆଉ ଗୋଟିଏ କଥା ଲେଖିଛନ୍ତି, ସମୀର ବାବୁ ତିନୋଟି କ୍ଷେତ୍ରରେ ବହୁତ ବଡ଼ କାମ କରିଛନ୍ତି। ଏକ, ମନୋଜ ଦାସଙ୍କ ଲେଖାକୁ ଡିଜିଟାଲ ମଞ୍ଚରେ ସାଇତି ରଖିବା। ଦୁଇ, ଓଡ଼ିଆ ଭାଷା ଜାଣିଥିବା କିନ୍ତୁ ଲିପି ଶିଖିନଥିବା ଲୋକଙ୍କ ପାଇଁ ମନୋଜ ଦାସଙ୍କ ଲେଖାର ଅଡିଓ ଭର୍ସନ କରିଛନ୍ତି। ଓଡ଼ିଶା ବାହାରେ ରହୁଥିବା ଓଡ଼ିଆ ଯେଉଁମାନଙ୍କ ପିଲାମାନେ ଓଡ଼ିଆ ଲିପି ସହିତ ପରିଚିତ ହୋଇପାରିନାହାନ୍ତି, ସେମାନଙ୍କୁ ମନୋଜ ଦାସଙ୍କ କୃତି ସହିତ ପରିଚିତ କରିବା ପାଇଁ ଏହା ଏକ ଭଲ ପ୍ରୟାସ। ତିନି, ମନୋଜ ଦାସଙ୍କ କୃତିକୁ ଆଗ୍ରହୀ ପାଠକମାନଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟିଏ ଜାଗାରୁ ତାର ବିକ୍ରୟର ବ୍ୟବସ୍ଥା ବି ସେ କରିଛନ୍ତି। ପ୍ରଫେସର ମଣିନ୍ଦ୍ରମ ହେର, ଯିଏକି ମନୋଶ୍ରୀ ମନୋଜ ନାମକ ଗୋଟେ ବଡ଼ ବହି ବି ଲେଖିଛନ୍ତି, ସେ ତାଙ୍କର ସେ ବହିଟି ସମୀର ଭାଇଙ୍କୁ ଉତ୍ସର୍ଗ କରିଛନ୍ତି ଏବଂ ସେ ଲେଖିଛନ୍ତି, ଜୀବନୀ ରଚନା ବେଳେ ସମୀର ରଞ୍ଜନ ଦାସଙ୍କ ଅକୁଣ୍ଠିତ ସାହାଯ୍ୟ ଓ ପ୍ରେରଣା ମୁଁ ଲାଭ କରିଥିଲି। ମନୋଜ ଦାସଙ୍କ ସମଗ୍ର ସାହିତ୍ୟ କୃତିକୁ ଅତ୍ୟନ୍ତ ନିଷ୍ଠାର ସହିତ ସେ ଅଧ୍ୟୟନ କରିବା, କେଉଁ ସ୍ଥାନରେ ଲେଖକ କେଉଁ ବିଷୟରେ କ'ଣ କହିଛନ୍ତି ତାହାକୁ ନିଜ ସ୍ମୃତିକୋଷରେ ସଯତ୍ନେ ସାଇତି ରଖିବା, ମନୋଜ ସାହିତ୍ୟ ସମ୍ଭାରର ସଂରକ୍ଷଣ ପ୍ରକାଶନ ପ୍ରସାରଣ ଏବଂ ତା ସହିତ ମନୋଜ ଦାସଙ୍କ ସମସ୍ତ ଅଭିଭାଷଣ ଉଦ୍ବୋଧନକୁ ପ୍ରାମାଣିକ ଚଳଚ୍ଚିତ୍ର ପରି ସମ୍ପାଦନା ସହିତ ମନୋଜ ପ୍ରେମୀମାନଙ୍କ ଉଦ୍ଦେଶ୍ୟରେ ତାହାକୁ ସମର୍ପିତ କରିବା, ମନୋଜଙ୍କ ସାହିତ୍ୟ କୃତିକୁ ନିଜସ୍ୱ କଣ୍ଠରେ ଉଚ୍ଚାରଣ କରିବାରେ ପ୍ରଗାଢ ମମତା ପ୍ରକାଶ କରିବା ସହିତ ସେସବୁର ମଧ୍ୟ ରେକର୍ଡିଂ କରି ରଖିବା, ତାଙ୍କ ନାମରେ ନିଜସ୍ୱ ଖର୍ଚ୍ଚରେ ଏକ ୱେବସାଇଟ୍ ପ୍ରସ୍ତୁତ କରି, ଆଦି ମହତ କାର୍ଯ୍ୟ ସବୁ ସମୀର ବାବୁ ଯେପରି ତୁଲାଇଛନ୍ତି ତାହା ନିଶ୍ଚୟ ଅତୁଳନୀୟ। ତେଣୁ ତାଙ୍କୁ ଏହିସବୁ ଅନୁଭୂତି ମୋତେ ସ୍ୱତଃସ୍ଫୂର୍ତ୍ତ ପ୍ରେରଣା ପ୍ରଦାନ କରିଥିଲା ସମୀର ରଞ୍ଜନ ଦାସଙ୍କୁ ଏହି ଜୀବନୀ ପୁସ୍ତକକୁ ଉତ୍ସର୍ଗ କରିବା ପାଇଁ। ତେଣୁ ଏତେ ବଡ଼ ବଡ଼ ଲୋକ ସମୀର ଭାଇଙ୍କ ବିଷୟରେ ତ ବହୁତ କହିଯାଇଛନ୍ତି, ତେଣୁ ଆଉ ମୁଁ ବା ଅଧିକା କ'ଣ କହିବି। ମୁଁ ତ ତାକୁ ମନୋଜ ଦାସଙ୍କ ଉପରେ ସବୁଠୁ ତାଙ୍କୁ ମୁଁ ଗୁରୁ ମନେ କରେ। ତାଙ୍କୁ ଯେତେବେଳେ ମୋର ଆବଶ୍ୟକ ହୁଏ ମନୋଜ ଦାସଙ୍କ ସମ୍ପର୍କରେ କିଛି ତଥ୍ୟ ଜାଣିବା ପାଇଁ ମୁଁ ସମୀର ଭାଇଙ୍କୁ ହିଁ ପଚାରିଥାଏ। ଆଉ ଏପର୍ଯ୍ୟନ୍ତ ଯଦି ମନୋଜ ବାବୁଙ୍କ ବହି ବଜାରରେ ଉପଲବ୍ଧ ହେଉଛି, ତା ପଛରେ ଯେଉଁ ଲୋକ ସବୁଠୁ ବେଶୀ ହାତ ଅଛି ସେ ହେଲେ ସମୀର ଭାଇ। କାରଣ କେଉଁ ବହି ରହିଗଲା, କେଉଁ ବହି ବଜାରରୁ ମାର୍କେଟରୁ ସରିଗଲା, ତେଣୁ ସେ ହିଁ ପ୍ରକାଶକଙ୍କୁ ମନେ ପକାଇ ସେକୁ ଛପେଇବାକୁ ବ୍ୟବସ୍ଥା କରିଥାନ୍ତି। ଆଉ ଆଜି ଯଦି ମନୋଜ ଦାସ ଆଜି ତାଙ୍କ ମୃତ୍ୟୁ ପରେ ବି ଆଜି ଯଦି ବଞ୍ଚିଥାନ୍ତି, ଆଜି ଆମ ଗହଣରେ ରହିଥାନ୍ତି ଏବଂ ତାଙ୍କର ବହି ସବୁ ଆମେମାନେ ପାଉଥିବା, ତାହେଲେ ସବୁଠୁ ପଛରେ ସମୀର ଭାଇଙ୍କର ଅକ୍ଲାନ୍ତ ପରିଶ୍ରମ ରହିଛି। ଏଥିପାଇଁ ସେ ବହୁତ ଆର୍ଥିକ କ୍ଷତି ବି ସହିଛନ୍ତି। ସେ ଜଗତସିଂହପୁରରେ ଗୋଟିଏ କାଉଣ୍ଟର ବି ଖୋଲିଥିଲେ, ସେଠି ଗୋଟେ ପିଲାଟିକୁ ବି ବସେଇଥିଲେ, ସେଥିପାଇଁ ବହୁତ ଲୋନ୍ ବି ସିଏ ସହିଛନ୍ତି। ସେଠି ପ୍ରତି ମାସରେ ସେଠି 12,000 ଟଙ୍କା ତାଙ୍କ ହାତରୁ ପେମେଣ୍ଟ କରୁଥିଲେ, ଏମିତି ବହୁତ କଥା ସେ କରି ଆସିଛନ୍ତି। ତେଣୁ ଆଜି ଆମେ ସେଇଥିପାଇଁ ତ ଆଜି ଆବଶ୍ୟକତା ଆସି ଦେଖାଦେଇଛି, ତେଣୁ ଆମର ଏଇ ମିଟିଂ ସେଇଥିପାଇଁ ଆଜି ତାଙ୍କର ସେଇଥିପାଇଁ କାରଣ ହିଁ ସେୟା। କାରଣ ଜଣେ ଲୋକ ନୀରବରେ ଜଣେ ତାର ନିଜର ଲେଖକ ପାଇଁ କାମ କରି ଚାଲିଛି, ନୀରବରେ କୌଣସି ସରକାରୀ ସାହାଯ୍ୟ ନାହିଁ, କେହି କହିବାକୁ ନାହିଁ, ତେଣୁ ସେଭଳି ଜଣେ ଲୋକଙ୍କୁ ଆମେ ଆଜି ଆମ ଗହଣରେ ପାଇଛୁ। ତେଣୁ ସମୀର ଭାଇଙ୍କୁ ଅନୁରୋଧ କରିବି ସେ ପଦ୍ମଭୂଷଣ ମନୋଜ ବାବୁଙ୍କ ବିଷୟରେ, ଆମେ ବହୁତ କଥା ଜାଣିନୁ, ସେ କହିବେ। ବକ୍ତାଙ୍କୁ ସୁଯୋଗ ଦେବା ପୂର୍ବରୁ ମୁଁ ଗୋଟେ ଛୋଟ କଥା କହିବା ପାଇଁ ଚାହୁଁଛି। ମୁଁ ଯେତେବେଳେ ସମୀର ଭାଇଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି, ଯେ ସମୀର ଭାଇ ଆମେ 2 ଘଣ୍ଟାର ଗୋଟେ ପ୍ରୋଗ୍ରାମ କରିବା, ସମୀର ଭାଇ ବହୁତ ଚିନ୍ତିତ ହୋଇ ପଡ଼ିଲେ। କହିଲେ ଯେ ସୁନୀଲ ଭାଇ, ମାନେ ମୁଁ ତ ଜାଣିପାରୁନି ମୁଁ କୁଆଡ଼ୁ ଆରମ୍ଭ କରିବି କୁଆଡ଼ୁ ଶେଷ କରିବି, ଆପଣ ମୋତେ 2 ଘଣ୍ଟା ଭିତରେ କହୁଛନ୍ତି ମୋର ବକ୍ତବ୍ୟ ରଖିବା ପାଇଁ। ଶେଷରେ ଆମେ ସ୍ଥିର କଲୁ ଯେ ସମୀର ଭାଇ ଯାହା ବି କହିବେ ତାର ସେଟା ହେଉଛି ସ୍ୱଭାବ, ମାନେ ସ୍ୱଭାବ ସୁଲଭ ସ୍ଫୁରଣ, ସ୍ୱତଃସ୍ଫୂର୍ତ୍ତ ସ୍ଫୁରଣ।
ତେଣୁ ତାଙ୍କ ପାଇଁ ଆଉ ସମୟର କୌଣସି ମାନେ ଆଜି ସୀମାରେଖା ନାହିଁ। ଆଜି ଯାହା ସିଏ ମାନେ କହିପାରିବେନି ରଖି ରହିଯିବ, ପୁଣି ଆମେ ଥରେ ଆଉ ଥରେ ଏକାଠି ହେବା ପୁଣି ତାକୁ ଆଗକୁ ନେବା ପାଇଁ। କିନ୍ତୁ ଆଜି ମୁଁ ଅନୁରୋଧ କରିବି ଯେ ସମୀର ଭାଇଙ୍କୁ ଯେ ଆପଣ ଆପଣଙ୍କର ବକ୍ତବ୍ୟ ରଖନ୍ତୁ। ସମୀର ଭାଇ ସମସ୍ତଙ୍କୁ ପ୍ରଣାମ। ସୁନୀଲ ବାବୁଙ୍କୁ ଅଶେଷ ଧନ୍ୟବାଦ ଯେ ସିଏ ମୋତେ ଯୋଗ୍ୟ ବୋଲି ମନେ କଲେ, ଯେ ଏଇଟାକୁ ଏ ତାଙ୍କ କାର୍ଯ୍ୟକ୍ରମରେ ମାନେ ମନୋଜ ଦାସଙ୍କ ଉପରେ କହିବା ପାଇଁ କି ନିମନ୍ତ୍ରଣ କଲେ। ଆଉ ଆମର ସଞ୍ଜୟ ଭାଇ ତ ମୋର ଜଣେ ବଡ଼ ଭାଇ, ତାଙ୍କ ବିଷୟରେ କହିବାର କିଛି ଆବଶ୍ୟକ ନାହିଁ। କଥା ହେଉଛି ଆଜ୍ଞା, ମୁଁ ଆପଣ ବର୍ତ୍ତମାନ ଯେତେବେଳେ ମୋ ମୋ ଉପରେ ପ୍ରଶଂସା କରୁଥିଲେ, ମୁଁ ସେତେବେଳେ ଭାବୁଥିଲି ଯେ ମୁଁ କେତେ ଦୂର ଆକ୍ଚୁଆଲି ଯୋଗ୍ୟ। ଅଡିଓ କ୍ଲିଅର ହେଉଛି ନା ସାର୍? ହ୍ୟାଲୋ, ହଁ ହଁ ଆପଣ ଏକଦମ କ୍ଲିୟର ଅଛି। ଓକେ, ଯେ ମୁଁ କେତେ ଦୂର ଯୋଗ୍ୟ ଏସବୁ ପ୍ରଶଂସାର ପାଇବା ପାଇଁ କି। ମାନେ ହଠାତ୍ ମନେ ପଡ଼ିଲା ଯେ ସେ ଯେଉଁ ଅନନ୍ୟ ବିବେକାନନ୍ଦ ଆଉ ଅନେକ ନିରୋ ମନୋଜ ଦାସଙ୍କର ଗୋଟେ ଲେଖା ଅଛି, ସେଥିରେ ସେ ଇଣ୍ଟ୍ରୋଡକ୍ସନରେ କହୁଛନ୍ତି ଯେ ଇସ୍ରାଏଲରେ ଗୋଟେ ଗପ ଅଛି ଯେଉଁଥିରେ ଜଣେ ଧନୀ ଲୋକ ଥିଲେ ଆଉ ସିଏ ବହୁତ କୃପଣ ଥିଲେ, ସିଏ କାହାକୁ ସାହାଯ୍ୟ କରନ୍ତି ନାହିଁ। ଆଉ ତାଙ୍କ ଘର ସାମ୍ନାରେ ଗୋଟେ ମୋଚି ବସୁଥିଲା, ସେ ଯେତେବେଳେ ସେ ମୋଚିକି ଯେତେବେଳେ ଲୋକମାନେ ଯେତେ ଯାହା ଯିଏ ମାଗନ୍ତି ସିଏ ସାଙ୍ଗେ ସାଙ୍ଗେ ଦେଇଦିଏ, ମାନେ ବିନା ଦ୍ୱିଧାରେ ସମସ୍ତଙ୍କୁ ଯାହାର ଯାହା ସାହାଯ୍ୟ କରିବା କଥା ସେ କରେ। କିନ୍ତୁ ଧନୀ ଜଣକ କୃପଣ, ଲୋଭୀ, ସ୍ୱାର୍ଥପର ଏଇଭଳିଆ ଅବସ୍ଥାରେ ସେ ତାଙ୍କର ସାର୍ଟିଫିକେଟ୍ ଥାଏ। ହଠାତ୍ ଯେତେବେଳେ ସେ ଧନୀ ଜଣକ ମରିଗଲେ, ସେତେବେଳେ ସେ ଲୋକମାନେ କେହି କାନ୍ଦିଲେନି, କିନ୍ତୁ ମୋଚି ଜଣକ କେବଳ କାନ୍ଦିଲା ଯେ କାହିଁକି ତମେ ମାନେ ତମେ ଲୋକ ଆଶ୍ଚର୍ଯ୍ୟ ହେଲେ ଯେ ତମେ କାହିଁକି କାନ୍ଦୁଛ, ଯେ ସିଏ ତ ମରିଗଲା, କୃପଣ ଲୋକଟା ମରିଗଲା, ଧନୀବାନ ମାନେ ହେଇକି ବି ସେ ଆମକୁ କିଛି କରୁନଥିଲା। ସେତେବେଳେ ସେ ମୋଚି କହିଲେ ଯେ ନାଇଁ, ପ୍ରକୃତରେ ସିଏ ହିଁ ମତେ ପଇସା ଦଉଥିଲେ, ମୁଁ ତାଙ୍କ ଦ୍ୱାରା ତାଙ୍କଠୁ ପଇସା ଆଣିକି ଆପଣମାନଙ୍କୁ ଦଉଥିଲି, କିମ୍ବା ସେ ଯୋଉ ସାହାଯ୍ୟ ଆପଣଙ୍କର ଦରକାର ସିଏ ହିଁ ମୋ ଦ୍ୱାରା କରାଉଥିଲେ। ସିଏ ଆଗକୁ ଆସିବାକୁ ଚାହୁଁନଥିଲେ, ସେ ପରଦା ପଛପଟେ ରହିକି ତାକୁ ସବୁ କରୁଥିଲେ। ପ୍ରକୃତରେ ଏଠି ମୁଁ ଆଜ୍ଞା ମୋଚି ଭୂମିକାରେ ଅଛି, ଆପଣମାନେ ସମସ୍ତେ ହେଉଛନ୍ତି ସେ ଧନବାନ କୃପଣ ବ୍ୟକ୍ତିର ଗୋଟେ ଗୋଟେ କ'ଣ କହିଲେ, ସିଏ ଯେମିତି ପ୍ରକୃତରେ ସାହାଯ୍ୟ କରୁଥିଲା, ଆଗକୁ କିଛି ବାହାରି ନଥିଲା, ମୋଚି ଘଟୁଥିଲା, ସେମିତି ମୁଁ ଆଜ୍ଞା ସମସ୍ତଙ୍କ ପାଇଁ ମାନେ ମୁଁ ପ୍ରକୃତରେ ଗୋଟେ ସିମ୍ବଲ, ଆପଣମାନଙ୍କର ଭଲ ପାଇବା, ଆପଣମାନେ ମନୋଜ ଦାସକୁ ଭଲ ପାଆନ୍ତି ଆଉ ସେଥିପାଇଁ କି ମୁଁ ଆପଣମାନଙ୍କୁ ରିପ୍ରେଜେଣ୍ଟ କରୁଛି। ଆଉ ମୋର ନିଜର ସେମିତି କିଛି ଯୋଗ୍ୟତା ନାହିଁ ଆକ୍ଚୁଆଲି, ମାନେ ସେମିତି ଦେଖିଲେ ମୁଁ ଆଜ୍ଞା ଗୋଟେ ମିଡିଲ କ୍ଲାସ ବ୍ୟାଙ୍କର, EMI କେମିତି ଦେବି, କି ଝିଅ କେମିତି ପଢିବ, କୋଉଠି ଟ୍ୟୁସନ ଯିବ, କି ମୁଁ କେମିତି ଟ୍ରାନ୍ସଫର ହେଇ କୋଉଠି ରହିବି, ଆରି ଭିତରେ ମୋର ଜୀବନ। ଏଥିରେ ଗୋଟେ ଏତେ ବଡ ଲେଖକ ଆମ ଓଡ଼ିଶାରେ ଜନ୍ମ ହୋଇଥିଲେ ଆଉ ତାଙ୍କୁ ବହୁତ ଲୋକ ଭଲ ପାଉଥିଲେ, ମୁଁ ଏକା ଭଲ ପାଇନି, ସମସ୍ତଙ୍କର ଭଲ ପାଇବା, ଯୋଉ ଆପଣମାନଙ୍କର ସମସ୍ତଙ୍କର ମନୋଜ ଦାସଙ୍କ ପ୍ରତି ଯୋଉ ଶୁଭେଚ୍ଛା ଅଛି, ସେଇ ଶୁଭେଚ୍ଛାର ଯୋଉ ଟିକେ ଟିକେ ଅଣୁ ଯେତେବେଳେ ମିଶି ମିଶିକି ସିଏ ଭୂତ ହେଇକି ମୁଁ ସେଭଳି ଭାବେ ସିଏ ମୋ ଭିତରେ ପଶିଯାଇଛି ଆଉ ମୁଁ ବିକଳ ହେଉଛି ଯେ କେମିତି ତାଙ୍କ ଜିନିଷଟା ବଞ୍ଚିକି ରହୁ, ତାଙ୍କ ବିଷୟରେ କେମିତି କିଛି ଖରାପ ଜିନିଷଟା ପ୍ରଚାର ନ ହଉ, ସିଏ ପ୍ରକୃତରେ ଯାହା ଥିଲେ ସେଇ ଜିନିଷଟା ସବୁଦିନ ପାଇଁ ରହୁ, ତାଙ୍କ ଲେଖା କେମିତି ବଞ୍ଚିକି ରହୁ, ଏଇ ଯୋଉ ମୋ ଭିତରେ ଯୋଉ କାମଟା ହେଉଛି ସିଏ ଆକ୍ଚୁଆଲି ମୋଚିର କାମ ମାନେ, କିନ୍ତୁ ମୋ ପଛପଟେ ଆପଣମାନେ ହିଁ ଅଛନ୍ତି, ଆପଣମାନେ ଯଦି ନଥାନ୍ତେ ତାହେଲେ ଏତେ କଥା ହୁଅନ୍ତା ନାହିଁ। ସିଏ ବହୁତ ପାଠକଙ୍କ ସହିତ ମୁଁ ମିଶିଛି ଏଇ ଗ୍ରୁପ ପରେ, ମୁଁ ଦେଖି ସେମାନେ ମନୋଜ ଦାସଙ୍କୁ କେତେ ଭଲ ପାଆନ୍ତି ଆଉ ସେମାନେ ବିଭିନ୍ନ ପରିସ୍ଥିତିରେ ରହି କିଛି କରିପାରିନାହାନ୍ତି, ଯେଉଁଟା କି ମୋତେ ମୋ ସ୍ତ୍ରୀ ସାହାଯ୍ୟ କଲା, ମୁଁ ମୋର ଭିତରେ ଗୋଟେ ପ୍ରମୋସନ ପାଇଁ କି ଇଚ୍ଛା ନଥିଲା, ମାନେ ଇଚ୍ଛା ନଥିଲା ମାନେ ମୁଁ ଭାବୁଥିଲି ପ୍ରମୋସନ ଗୋଟେ ବଡ଼ କଥା ନୁହେଁ ଜୀବନ ଜୀବନରେ, ଆଉ ମୋ ପ୍ରିୟ ଲେଖକଙ୍କ ପାଖରେ କିଛି ଦିନ ରହିକି ମୁଁ ତାଙ୍କ ବିଷୟରେ ଜାଣିବି, ତାଙ୍କୁ ସ୍ୱପ୍ନରୁ ଦେଖିବି, ଆ ପାଇଁ ବାପା ବି ସାହାଯ୍ୟ କଲେ, ସବୁ ପ୍ରକାର ସହଯୋଗ ମିଳିଗଲା। ଯେ ନହେଲେ ମୁଁ ମୋ ସ୍ତ୍ରୀ ଯଦି ରାଗି ହେଇଥାନ୍ତା ଯେ ନାଇଁ ନାଇଁ ତମେ ଏଗୁଡ଼ା ସବୁ କିଛି କରିବନି, ତମେ ବସିକି ଅଫିସ ଯାଅ, ପ୍ରମୋସନ ପାଅ, ଚାକିରି କର, ଦରମା ଆଣ, କାର୍ କିଣିବା, ଘର କରିବା, ଏଗୁଡ଼ା ସବୁ ଯଦି କରିଥାନ୍ତେ ମୁଁ ଏଗୁଡ଼ା କିଛି କରିପାରିନଥାନ୍ତି, ଯଦି ମୋ ବାପା ଯଦି ମୋତେ ସାହାଯ୍ୟ ନ କରିଥାନ୍ତେ ଯେ ନାଇଁ ତୁ ବାପା, ମୁଁ ପ୍ରକୃତରେ ମୋର ଏସବୁ କାମ ପଛରେ ମୁଖ୍ୟ ପ୍ରେରଣା ହେଉଛନ୍ତି ମୋ ବାପା, ଯିଏକି ମୋତେ ମନୋଜ ଦାସଙ୍କ ବହି ଆଣିକି ପରିଚୟ କରିଥିଲେ ମୁଁ ଛୁଆବେଳେ, ତେଣୁ ସିଏ ଯଦି ମୋତେ କହିଥାନ୍ତେ ନା ନା ତୁ ଘର କଥା ଦେଖ, ଆଉ ଆପଣମାନେ ଯଦି ମୋତେ ଆଜି ରାତି 2ଟା ବେଳେ କିଛି ମନୋଜ ଦାସଙ୍କ ଉପରେ ଇନଫର୍ମେସନ୍ ମାଗିବି ମୋତେ ମିଳିଯାଉଛି, କି ଯାହା ବି ଗୋଟେ ବହି ଦରକାର ମିଳିଯାଉଛି, କେମିତି ନା ଆପଣମାନେ ଆମ ପଛରେ ଅଛନ୍ତି। ତେଣୁ ସଂକ୍ଷେପରେ କହିଲେ ମୁଁ ଆଜ୍ଞା ସେ ଯେଉଁ
ମୋଚିର ଅବସ୍ଥା ମାନେ ଭୂମିକାରେ ଅବତୀର୍ଣ୍ଣ, ମୋ ପଛରେ ଆପଣମାନଙ୍କର ଶୁଭେଚ୍ଛା ଅଛି, ନହେଲେ ମୁଁ ଆପଣମାନଙ୍କ ବିନା କିଛି ନୁହେଁ। ଇଏ ହେଲା ଏକ। ଆଜି ଯେତେବେଳେ ମୋତେ ଏତେ ବଡ଼ କଥା କହିବାକୁ ପଡ଼ିବ, ଆକ୍ଚୁଆଲି ମୁଁ ନିଜେ କେତେ ଯୋଗ୍ୟ ସେଇ କଥା ଭାବୁଥିଲି। ମାନେ PhD ସ୍କଲାର ମାନେ ମାଳ ମାଳ, ତାଙ୍କ ଉପରେ ବହି ଲେଖିକି, ଯେଉଁମାନେ ମନୋଜ ଦାସଙ୍କ ଉପରେ ବହି ଲେଖୁଛନ୍ତି ସେଭଳିଆ ଜ୍ଞାନୀ ସେମାନେ ବି ଅଛନ୍ତି। ସେତେବେଳେ ମୋର ଜଣେ ଜଣଙ୍କ ବିଷୟରେ ମନେ ପଡ଼ିଲା, ଭାରି ମନେ ପଡ଼ିଲା, ସେ ହେଉଛନ୍ତି ଗୋପୀ ଭାଇ। ଆଉ ଗୋପୀ ଭାଇଙ୍କ ବିଷୟରେ କହିବା ପୂର୍ବରୁ ମୁଁ କହୁଛି, ଏ ସିରିଜ ଯାହାଟା ମୁଁ ସୁନୀଲ ବାବୁଙ୍କୁ କହୁଥିଲି ଯେ ଆକୁ ଗୋଟେ ଦିନରେ 9 ତାରିଖ ଗୋଟେ ସିରିଜ କରନ୍ତୁ, ଯେଉଁଥିରେ କି ଆମେ ଆଜି ଓଭରଅଲ୍ ଇଣ୍ଟ୍ରୋଡକ୍ସନ୍ ଦେବା, କାଲି ତାଙ୍କ ନେକ୍ସଟ ଟକ୍ରେ ତାଙ୍କ ଷ୍ଟୁଡେଣ୍ଟ ଲାଇଫ ଉପରେ ଫୋକସ୍ କରିବା, ତାପର ଲାଇଫରେ କଲେଜ ଲାଇଫ ଉପରେ ଫୋକସ୍ କରିବା, ତାପର ଲାଇଫରେ ସେ କେମିତି ଆଶ୍ରମକୁ ଗଲେ, ଆଶ୍ରମ ଗଲା ପରେ କ'ଣ ହେଲା, ତାପରେ ଆଚିଭମେଣ୍ଟସ୍ ଇନ୍ ଆଶ୍ରମ, ଏସବୁ ବିଷୟରେ ଆମେ ଫେଜ୍ ବାଇ ଫେଜ୍ ଟକ୍ଟାକୁ କଣ୍ଟିନ୍ୟୁ କରିବା, ହେଲେ ଆମେ ଗୋଟେ କମ୍ପ୍ରେହେନ୍ସିଭ ଆଇଡ଼ିଆ ମିଳିବ। ନହେଲେ ହଠାତ୍ ଆରମ୍ଭ ହବ, ସରିଯିବ। ସେ ଯେମିତି ହିମାଳୟ ହିମାଳୟ ବିଷୟରେ ବର୍ଣ୍ଣନା କରିବା ପାଇଁ କି କେଉଁଠୁ ଆରମ୍ଭ କରିବି, କେଉଁଠୁ କେଉଁଠୁ ସାରିବି, ମୁଁ ଆଜି କନଫ୍ୟୁଜ। ତ ସେଥିପାଇଁ କି ମୁଁ ଟିକେ ଫ୍ରିଲି କହୁଛି, ଆଇ ଏମ୍ ନଟ୍ ମାନେ ମୁଁ ବ୍ୟସ୍ତ ହଉନି ଯେ ମୁଁ ସମୟ ସରିଯିବ ଆଉ ମୁଁ କହିବି, ମୁଁ ଯାହା ଆଜି କହିବି ପୁଣି ନେକ୍ସଟ ନେକ୍ସଟ ଥରକୁ କହିବି ବୋଲିକି ସୁନୀଲ ବାବୁ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଭାବୁଛି ଯେ ଆପଣମାନେ ବି ରାଜି ହେବେ ଯେ ଆମେ ୟାକୁ ଫେଜ୍ ବାଇ ଫେଜ୍ କରିବା। ଗୋଟେ ଫେଜ୍ରେ ଆଜି ମୁଁ ଓଭରଅଲ୍ ଇଣ୍ଟ୍ରୋଡକ୍ସନ୍ ଦେଉଛି ମନୋଜ ଦାସଙ୍କ ଉପରେ, ନେକ୍ସଟ ଫେଜ୍କୁ ଆମେ ବିଭିନ୍ନ ଫେଜ୍କୁ ଯିବା, ଦେଖିବା କେତେଟା ସେସନ୍ ହେଉଛି। ତ ଗୋପୀ ଭାଇ କିଏ ମାନେ ହଠାତ୍ ମନେ ପଡ଼ିଲା ଯେ ହଁ, ଏଇ ଯେଉଁ ସିରିଜ ମୁଁ ଆଜି ଯାହା ବି କହିବି ସବୁ ଗୋପୀ ଭାଇଙ୍କ ପ୍ରତି ସମର୍ପିତ, ମାନେ ଯଦି ଉତ୍ସର୍ଗ କରିବାର ଗୋଟେ କିଛି ବ୍ୟବସ୍ଥା ଥିବ, ତାଙ୍କ କଥା କାହିଁକି ମନେ ପଡ଼ିଲା ନା, ଗୋପୀ ଭାଇ ହେଉଛନ୍ତି ଆମର ପାରାଦୀପ ପାଖର ଲୋକ, ସିଏ ଯେଉଁ ବୁଥମୁଣ୍ଡେଇ ପାଖର ଲୋକ, ସିଏ ତାଙ୍କର ଛୁଆବେଳେ ସେ ଗାଁରେ ବଦମାସି କରୁଥିଲେ, ଯେମିତି ଇଏ କରୁଥିଲେ, ସେତେବେଳେ ତାଙ୍କ ଶ୍ୱଶୁର ମନୋଜ ଦାସଙ୍କ ଶ୍ୱଶୁର ଯେଉଁ କୁଜଙ୍ଗର ରାଜା ଥିଲେ, ନାରାୟଣ ବୀରବର ସାମନ୍ତ, ଆପଣ ମନୋଜ ଦାସ ତାଙ୍କର ଜୀବନୀ ଲେଖିଛନ୍ତି, ଜୀବନରେ ଲେଖିଛନ୍ତି ଯେ ଶେଷ ବେଳକୁ ସେ ତାଙ୍କର ଗଡ଼ୁଟା ବି, ଯେଉଁ ତାଙ୍କର ଯେଉଁ ପିତ୍ତଳ ଗଡ଼ୁ ଥିଲା ସେଇଟା ବି ଦାନ କରିଦେଲେ, ତାଙ୍କ ଜୀବନ ଥିଲା ଯାହା ଥିଲା ସବୁ ଦାନ କରିଦେଇଛନ୍ତି, କିମ୍ବା ବହୁତ ଲୋକ ତାଙ୍କଠୁ ଠକିକି ନେଇଯାଇଛନ୍ତି। ସିଏ ଏତେ ପରୋପକାରୀ ଥିଲେ ଯେ ଗୋପୀ ଥରେ ସିଏ କେଉଁ ବସ୍ଷ୍ଟାଣ୍ଡରେ ଠିଆ ହେଇଥିଲେ, ଗୋଟେ କୁଜଙ୍ଗ ବସ୍ଷ୍ଟାଣ୍ଡରେ କୁଆଡ଼େ ଭୁବନେଶ୍ୱର ଆସୁଥିଲେ, ସେ ଯିବା ଯାଉଥିଲେ, ସେତେବେଳେ ଯେଉଁ ଗୋପୀ ଭାଇ ଛୋଟ ଛୁଆଟେ ଥିଲେ, ତାଙ୍କ ବାପା ତାଙ୍କୁ ଧରିକି ଆସିକି ସାଆନ୍ତଙ୍କୁ ଗୋଟଥର କହିଲେ, କହିଲେ ଯେ ଆଜ୍ଞା ଇଏ ଏ ଟୋକା ବାଳୁଗାମୀ କରୁଛି, ଘରେ ପାଠ ପାଠ ପଢ଼ୁନି, ମୁଁ ଆକୁ କେଉଁଠି କ'ଣ କରିବି, ଆପଣ ତାକୁ ନେଇକି ଆପଣଙ୍କ ପାଖରେ ରଖନ୍ତୁ, ସେ କିଛି କାମ ଦାମ ଆପଣଙ୍କ ପାଖରେ କରିବ। ତାପରେ ସାଆନ୍ତ ତାଙ୍କର କହିଲେ ଠିକ ଅଛି ଦେଖିବା ତାକୁ ନବା। ତାପରେ ସେ ଗୋପୀ ଭାଇଙ୍କି ଆଣିକି ତାଙ୍କ ବାପା ଭୁବନେଶ୍ୱରରେ ବିଷ୍ଣୁ ନାରାୟଣ ବୀରବର ସାମନ୍ତଙ୍କ ଘରେ ଛାଡ଼ିଦେଲେ। ସେଠୁ କିଛି ଦିନ ପରେ ତାଙ୍କୁ ପଣ୍ଡିଚେରୀ ସିଏ ପଳେଇ ଆସିଲେ, କେମିତି ମାନେ କାହା ସହିତ ଗୋଟେ ପଣ୍ଡିଚେରୀ ଆସି ପଢ଼ୁଥିଲେ ମନୋଜ ଦାସଙ୍କ ପାଖରେ। ସେ ଯେଉଁ ଛୋଟ ପିଲାଟି ଯିଏ କିଛି ପାଠଶାଠ ପଢ଼ିନି ଗାଁରେ ପଢୁଥିଲା, ତାକୁ ସେଠି ସିଏ ଆସିଲା ପରେ ମନୋଜ ଦାସ ତାକୁ କିଛି ପାଠ ପଢ଼ାଇଛନ୍ତି, ବେଶୀ ପଢ଼ିନାହାନ୍ତି ସେ ପିଲା, ସେ କିଛି ଅଳ୍ପ ପଢ଼ିଛନ୍ତି। ତାପରେ ସିଏ ସେଠି ଯେଉଁ ଗେଷ୍ଟ ହାଉସ୍ ଅଛି, ସେ ଗେଷ୍ଟ ହାଉସ୍ରେ କାମ କଲେ, ଆଶ୍ରମର ଯେଉଁ ଗେଷ୍ଟ ହାଉସ୍ ସେଠି କାମ କଲେ। ସେଠୁ ଆସ୍ତେ ଆସ୍ତେ ସେ କୁକ୍ ହେଲେ, ସେଠି ରୋଷେଇ ଶିଖିଗଲେ, ରୋଷେଇ ଶିଖିକି ଏତେ ଭଲ ରୋଷେଇ କଲେ ଯେ ସିଏ ଗଲେ ଭାରି ମାନେ ତାଙ୍କର ସେଇ ସମୟରୁ ବଡ଼ ହେବା ପର୍ଯ୍ୟନ୍ତ ଯେତେ ଯାବତୀୟ ସାହାଯ୍ୟ ସହଯୋଗ ତାଙ୍କୁ ରଖିବା ଦାୟିତ୍ୱ ତାଙ୍କର ସବୁ କଥା ମନୋଜ ଦାସ କରିଛନ୍ତି। ମନୋଜ ଦାସଙ୍କର ସେ ଆଉ ଗୋଟେ ଦିଗ, ତ ସେ ବହୁତ ଲୋକଙ୍କୁ ସାହାଯ୍ୟ କରିଛନ୍ତି ବିନା ନ କହିକି ବି। ତ ସେ ଗୋପୀ ଭାଇଙ୍କି ସିଏ ଗୋପୀ ଭାଇ କ'ଣ କଲେ, ଏତେ ଭଲ କୁକ୍ ହେଇଗଲେ ଯେ ସେ ଯେଉଁ ଯେଉଁଠି ରୋଷେଇ କରୁଥିଲେ ଯେଉଁ ହୋଟେଲରେ ସେ ଗେଷ୍ଟ ହାଉସ୍ରେ, ସେ କୌଣସି ଗୋଟେ ଫରେନର୍ ତାଙ୍କୁ ପାଇଲା ଆଉ ତାଙ୍କୁ ଜାପାନ ନେଇଗଲା, ସେଠି ଯାଇକି ସେ ରୋଷେଇ କଲେ। ତାପରେ ଦେନ୍ ହି ବିକମ୍ ଏ ଫେମସ୍ କୁକ୍ ସ୍ଲୋଲି। ତାପରେ ସେ ସ୍ୱିଜରଲ୍ୟାଣ୍ଡରେ ବି ଯାଇକି କିଛି ଦିନ କାମ କଲେ। ତାପରେ ଆସିଲା ପରେ ସିଏ ବାମ୍ବୋ ହଟ୍ ବୋଲିକି ଗୋଟେ ରେଷ୍ଟୁରାଣ୍ଟ ଖୋଲିଲେ ଆମର ପଣ୍ଡିଚେରୀରେ। ମୁଁ ବି ସେ ବାମ୍ବୋ ହଟ୍ ରେଷ୍ଟୁରାଣ୍ଟ ଦେଖିଛି ଯେତେବେଳେ ମୁଁ 2010ରେ ଯାଇଥିଲି। ତାପରେ ସେ ଯେଉଁ ଓନର ଅଫ୍ ଦ୍ୟାଟ୍ ଯେଉଁ ଜାଗାର ଓନର୍, ସିଏ ତାର ସେ ଜାଗାଟା ନେଇଯିବା ପାଇଁକି ଗୋପୀ ପାଇଁ କହିଲା ଯେ ଆପଣ ଛାଡ଼ି ଦିଅନ୍ତୁ। ସେଠୁ ସିଏ ତାଙ୍କୁ କିଛି ପଇସା ଦେଇକି ତାଙ୍କ ରେଷ୍ଟୁରାଣ୍ଟଟା ବନ୍ଦ କଲା। ସିଏ ବର୍ତ୍ତମାନ ଗେଷ୍ଟ ହାଉସ୍ ବିଜନେସ୍ ଆଉ ଇତ୍ୟାଦି ଇତ୍ୟାଦି ପଣ୍ଡିଚେରୀରେ କରୁଛନ୍ତି। ଆଉ ତାଙ୍କ ପତ୍ନୀ ଯିଏ ସିଏ ଜଣେ କନ୍ନଡ଼ ସ୍ତ୍ରୀ ଲୋକ, ସିଏ ଆମର ବାଙ୍ଗଲୋରର ଉଚ୍ଚ ଶିକ୍ଷିତା, ବହୁତ ଉଚ୍ଚ ଶିକ୍ଷିତା। ତ ଗୋପୀ ଭାଇ ମନେ ପଡ଼ିବାର କାରଣ ହେଉଛି ଗୋପୀ ଭାଇ ମନୋଜ ଦାସଙ୍କର ଗୋଟେ ଲୟାଲ
ଭଲ ପାଉଥିବା ଲୋକ ଥିଲେ, ତାଙ୍କ ପାଖରୁ କିଛି ଆଶା ସେ କରୁନଥିଲେ ଯେ ମନୋଜ ଦାସ ମତେ ଏଇଟା ଦିଅନ୍ତୁ, ଯେମିତି ତାଙ୍କ ନାଁରେ ନିଜକୁ ପ୍ରସିଦ୍ଧି କରିବା କିମ୍ବା ଯାହା ସବୁ ଆଜି ଆମେ ଦେଖୁଛୁ ମନୋଜ ଦାସଙ୍କୁ ନେଇକି ଯାହା ସବୁ ହଉଛି, ତା ଦେହରେ ଗୋପୀ ଭାଇ ବହୁତ ଅଲଗା ଥିଲେ। ମାନେ ମନୋଜ ଦାସଙ୍କ ଗୋଡ଼ ମୋଡ଼ିବା ଠୁ ଆରମ୍ଭ କରିକି ମନୋଜ ଦାସଙ୍କ ଘରକୁ ଆସିଲେ ସେ ଅତି ତାଙ୍କ ସେବା, ତାଙ୍କର ଭଲ ପାଇବାର କିଛି ବର୍ଣ୍ଣନା ନାହିଁ। ଆଉ ସିଏ ବର୍ତ୍ତମାନ ହିମାଳୟରେ ଅଛନ୍ତି, ତାଙ୍କ ସ୍ୱାମୀ ସ୍ତ୍ରୀ, ତାଙ୍କ ତାଙ୍କ ଦୁଇ ଜଣ ପୁଅ, ଜଣେ ବିଦେଶରେ ଅଛନ୍ତି ଆଉ ଗୋଟେ ପୁଅ ବାଙ୍ଗଲୋରରେ ଚାକିରି କରିଛି, ନାଇଁ ଆଉ ଜଣେ ପୁଅ ପଣ୍ଡିଚେରୀରେ ଚାକିରି କରିଛି। ଆଉ ସିଏ ଦୁଇ ଜଣ ବହୁତ ଉଚ୍ଚ ଶିକ୍ଷିତ, ଆଉ ସିଏ ସ୍ୱାମୀ ସ୍ତ୍ରୀ ଏବେ ହିମାଳୟରେ କୌଣସି ଗୋଟେ ଆଶ୍ରମରେ ଯାଇକି ଅଛନ୍ତି, ମଝିରେ ମଝିରେ ଫୋନରେ କଥା ହୁଅନ୍ତି ଗୋପୀ ଭାଇ। ସେ ଯୋଉ କୁଜଙ୍ଗର ସେ ଗାଁର ସେ ବଦମାସି କରୁଥିବା ପିଲାଟା, ସିଏ ଆଜି ଯାଇକି ହିମାଳୟରେ ଆଧ୍ୟାତ୍ମିକ ଅନ୍ୱେଷଣରେ ହିମାଳୟରେ ଯାଇକି ଅଛି। ତା ପଛରେ ମନୋଜ ଦାସ ପ୍ରାଚୀର ଭଳିଆ ଠିଆ ହେଇଛନ୍ତି, ମନୋଜ ଦାସଙ୍କ ଦ୍ୱାରା ସିଏ ଅନୁପ୍ରାଣିତ ହେଇଛି। କିନ୍ତୁ ଗୋପୀ ଭାଇ କାହାକୁ କେବେ ନିଜର ପ୍ରଚାର କରୁନାହାନ୍ତି, କାହାକୁ କିଛି କହିନାହାନ୍ତି। ଆଉ ସେମିତି ଅନେକ ଗୋପୀ ଭାଇଙ୍କ ଭଳିଆ ଲୋକ ମନୋଜ ଦାସଙ୍କ ଚାରିପଟେ ଥିଲେ, ଯୋଉମାନଙ୍କୁ ଆମେ ଦେଖୁଛେ କିମ୍ବା ଯୋଉମାନଙ୍କ ବିଷୟରେ ଆମେ ପଢୁଛେ ଜାଣୁଛେ, ସେମାନଙ୍କ ଠୁ ବହୁତ ଦୂରରେ ଏମାନେ ସବୁ ଥିଲେ। ଆଉ ପ୍ରକୃତରେ ମାନେ ମନୋଜ ଦାସ କେତେ ମହାନ ଥିଲେ ସେଇଟା ସେଇ ଗୋପୀ ଭାଇଙ୍କ ଭଳିଆ ଲୋକଙ୍କ ପାଖରୁ ଜଣାପଡ଼େ, ଗୋପୀ ଭାଇଙ୍କ ଭଳିଆ ଲୋକଙ୍କର ସଫଳତାର ଜଣାପଡ଼େ। ଆଉ ଆଜି ଗୋଟେ ପରିସ୍ଥିତି ଯୋଉଟାକ ଟକ୍ରେ ରହିବା କଥା ନୁହେଁ, ସେସବୁ ସଙ୍କଟଜନକ ପରିସ୍ଥିତି ଭିତରେ ଗୋପୀ ଭାଇଙ୍କ ଭଳିଆ ଆମେ ହବା, ମୁଁ ମାନେ ମୁଁ ଚାହୁଁଛି ଯେ ତାଙ୍କରି ଭଳିଆ ହବାଟା ଠିକ। ଆଉ ମୁଁ ବିନା ପ୍ରଚାର ନିଜକୁ, ଆପଣ ଏତେ ଇଣ୍ଟ୍ରୋଡକ୍ସନ ଦେଲେ, ମୁଁ ଜମା ନିଜକୁ ଆଜ୍ଞା ଏତେ ଲୋକ ଚିହ୍ନିବେ କି ଜାଣିବେ କି ମୋ ଉପରେ ବହି ଲେଖା ହବ, ମୁଁ ଏମିତି ସବୁ କିଛି ଭାବିନଥିଲି। ମୁଁ ଗୋଟେ ସାଧାରଣ ପାଠକ ହିସାବରେ ଟ୍ରାନ୍ସଫର ହେଇକି ପଣ୍ଡିଚେରୀ ଯାଇଥିଲି ତାଙ୍କୁ ଦେଗୁରୁ ଦେଖିବି ବୋଲି, ଆଉ ସେଇଥିରୁ ଆରମ୍ଭ ହେଇକି ଆଜି ଏତେ ଗୁଡ଼େ ଜିନିଷ ହେଲା, ତା ପଛରେ ଆପଣମାନେ ହିଁ ଅଛନ୍ତି। ତେଣୁ ଆମେ ସମସ୍ତେ ଯୋଉମାନେ ତାଙ୍କୁ ଜାଣିଛେ, ତାଙ୍କୁ ମନୋଜ ଦାସଙ୍କୁ ଯୋଉମାନେ ପ୍ରକୃତରେ ଭଲ ପାଉଛେ, ତେଣୁ ଆମେ ସମସ୍ତେ ଗୋପୀ ଭାଇଙ୍କ ଭଳିଆ ହେବା। ଆମକୁ କେହି ନ ଚିହ୍ନନ୍ତୁ, ସେ ମନୋଜ ଦାସଙ୍କର ଗ୍ରେଟନେସରେ ଆମେ ଉଦ୍ଭାସିତ ହେବା, ତାଙ୍କ ଦ୍ୱାରା ଅନୁପ୍ରାଣିତ ହେବା, ଆମ ଆଧ୍ୟାତ୍ମିକ ଜୀବନ ଉନ୍ନତ ହେବ। କିନ୍ତୁ ଆମେ କହି ବୁଲିବାନି, ଦେଖେଇବାନି କି ତାଙ୍କ ଉପରେ ଅଧିକାର ବି ସାବ୍ୟସ୍ତ କରିବାନି, ଆମେ ସମସ୍ତେ ଜଣେ ଜଣେ ଗୋପୀ ଭାଇ ହେବା। ଆଉ ଯଦି ସେତିକି ଆମେ ହେଇପାରିବା ତ ଏ ଟକ୍ର ଆଉ ମନୋଜ ଦାସଙ୍କୁ ଜାଣିବାର ଯୋଉ ଏଇ ଯୋଉ ପ୍ରୟାସ ଆଉ ମୋର ଏଇ ଯୋଉ କହିବା କଥା ଯୋଉ ଅନୁକରଣ, ସେଇଟା ସଫଳ ହେବ। ବର୍ତ୍ତମାନ ଆସିବା ମନୋଜ ଦାସଙ୍କ ଜୀବନ ଉପରେ। ମନୋଜ ଦାସ ଆକ୍ଚୁଆଲି 1934 ମସିହା ଫେବୃଆରୀ 27 ତାରିଖରେ ଉତ୍ତର ବାଲେଶ୍ୱରର ଚନ୍ଦନେଶ୍ୱର ପାଖରେ ଶଙ୍ଖାରୀରେ ଜନ୍ମଗ୍ରହଣ କରିଥିଲେ, ଆଉ 2021 ଏପ୍ରିଲ 27 ତାରିଖରେ ତାଙ୍କର ଚିରଦାନ ହୋଇଥିଲା ପଣ୍ଡିଚେରୀରେ। ଆପଣ ଯଦି ଦେଖିବେ ତାଙ୍କ ଜୀବନକୁ, ସିଏ ଜଣେ ସାଧାରଣ ଲୋକ, ମାନେ କ'ଣ କହିଲେ ଗୋଟେ ନର୍ମାଲ ଷ୍ଟୁଡେଣ୍ଟ ଥିଲେ। ଆମେ ଯେମିତି ଆମ ଛୁଆମାନଙ୍କୁ କେମିତି ଜ୍ଞାନୀ ହେବେ, 90% ରଖିବେ, ବିଦେଶ ଯିବେ, ଇଏ କରିବେ, ସେ କରିବେ, ଆମେ ଯେମିତି ଯେତିକି କ୍ୟାରିୟର ଓରିଏଣ୍ଟେଡ୍ ଆମ ଛୁଆମାନଙ୍କ ପାଇଁ, ଆଉ ଆମ ଛୁଆମାନେ ଯେତିକି ପାଠ ପଢୁଛନ୍ତି, ସେସବୁ ଜିନିଷ ମନୋଜ ଦାସଙ୍କ ପାଖରେ ନଥିଲା। ମନୋଜ ଦାସ ନର୍ମାଲ ଷ୍ଟୁଡେଣ୍ଟ ଥିଲେ, କିନ୍ତୁ ଯେତେବେଳେ ଅକ୍ଷର ଶିଖିନଥିଲେ ସେତେବେଳଠୁ ତାଙ୍କ ଭିତରକୁ ଲେଖା ଆସୁଥିଲା। ସେ କୁହନ୍ତି ଯେ ମୁଁ ଯେତେବେଳେ ଅଆ ବି ଜାଣିନଥିଲି ସେତେବେଳେ ମୋ ଭିତରକୁ ଲେଖା ଆସୁଥିଲା। ଆଉ ଆପଣ ୟୁଟ୍ୟୁବରେ ପାଇବେ ଗୋଟେ ଓଟିଭିର ଗୋଟେ ଇଣ୍ଟରଭ୍ୟୁରେ ସେ କହୁଛନ୍ତି ଯେ ତାଙ୍କ ସିଏ କୌଣସି ଗୋଟେ ପିଠା ଖାଇଦେଉଥିଲେ, ତାଙ୍କ ଯୋଉ ଘରର ଯୋଉ ଚାକରାଣୀ କିମ୍ବା ଯୋଉ ସେବିକା ଯିଏ, ସିଏ ତାଙ୍କୁ ତାଙ୍କୁ ଯେତେବେଳେ ସିଏ ମନା କଲା, ତାରି ବିରୁଦ୍ଧରେ ରାଗିକି ସେ ପ୍ରଥମ କବିତା ତାଙ୍କ ଜୀବନରେ ଲେଖିଥିଲେ ଛୋଟ ଛୁଆବେଳେ। ଆଉ ସେ କବିତାଟା କ'ଣ ଲେଖିଥିଲେ ସେଇଟା ବି ସେ ଓଟିଭିର ସେ ୟୁଟ୍ୟୁବରେ ଲିଙ୍କରେ ଅଛି, ଇଣ୍ଟରଭ୍ୟୁରେ ସେ ତାକୁ କହୁଛନ୍ତି। ତ ମନୋଜ ଦାସଙ୍କର ଦୁଇଟା ଜୀବନ, ମାନେ ଗୋଟେ ହେଉଛି ବ୍ୟକ୍ତିଗତ ମନୋଜ ଦାସ, ବ୍ୟକ୍ତି ମନୋଜ ଦାସ, ଯାହା ପାଇଁ ମୁଁ କହୁଛି ଯେ ବ୍ୟକ୍ତି ମନୋଜ ଦାସକୁ ଆମେ ଗୋପୀ ଭାଇ କି ପ୍ରତିନିଧି କରିବା। ମନୋଜ ଦାସକୁ ଯଦି ଜାଣିଛନ୍ତି, ମନୋଜ ଦାସକୁ ଯଦି ପ୍ରକୃତରେ ମନୋଜ ଦାସ ଯଦି କାହାକୁ ସାହାଯ୍ୟ କରିଛନ୍ତି କିମ୍ବା ମନୋଜ ଦାସଙ୍କ ଦ୍ୱାରା ଯଦି କିଏ ଉପକୃତ ହୋଇଛନ୍ତି, ସେ ଗୋପୀ ଭାଇଙ୍କ ଭଳିଆ ଗୋପୀ ଭାଇଙ୍କ ରିପ୍ରେଜେଣ୍ଟ କରୁଛନ୍ତି ମନୋଜ ଦାସଙ୍କର ମାନବୀୟ ଦିଗଟା ଆଜ୍ ଏ ପର୍ସନ। ଆଉ ତାଙ୍କ ସାହିତ୍ୟ ଜୀବନଟା, ସେ ବାଏ ବର୍ନ ସେ ସାହିତ୍ୟିକ ଥିଲେ, ଯୋଉଟା ସିଏ ଶେଷରେ ମାନେ ମୃତ୍ୟୁର ଯୋଉ ପର୍ଯ୍ୟନ୍ତ ତାଙ୍କର କନସିୟସନେସ୍ ଥିଲା ସେ ପର୍ଯ୍ୟନ୍ତ, ସେ ସାବିତ୍ରୀର ଯୋଉ ଲାଷ୍ଟ ପାର୍ଟଟା ର ଟ୍ରାନ୍ସଲେସନ ହେଇଥିଲା, ତାକୁ ତାଙ୍କ ପାଖରେ ପଢା ହଉଥିଲା, ତାକୁ ସେ ଚେଷ୍ଟା କରୁଥିଲେ ଆଉ କିଛି ସଂଶୋଧନ କରିଦେବା ପାଇଁ।
जो पिलाटी अक्षर शिखि नथिला तार भितर जो साहित्य प्रेरणा आसुथिला आउ 87 वर्ष परे जेते जो जो पिलाटा भितर माने जिए अनकनसियस हवा पर्यंत साहित्य रहिले से होते साहित्यिक मनोज दास मनीष हिसाब से साधारण मनीष हिसाब से मनोज दास आ साहित्यिक मनोज दास ए दुटा जाक दुटा डिफरेन्ट एंटिटी माने मो मतरे ताको आ सहित मिसेबार नहीं कि आपको ता सहित मिसेबार नहीं मु आज्ञा पीएचडी करी मनोज दास साहित्य उपरे तर्जमा कला भाई मोर किसी मानते ज्ञान ना मु दूर रू भल पाता साहित्य को पढ़ की विहल होता गोटे साधारण पाठक सब मुझे ये पढ़े केमती लिखा है हाउ हाउ इन दिस वर्ल्ड ए मैन कैन राइट लाइक दिस मो जेजे मान मो झी जेजे तो लिखते तुम ये व्यस्त कहीं हूँ जो यहाँ एत सुंदर भाव के लिखाईगला कहीं कौ जेजे तो लिखते मान जो मनीष ही लिखी नहीं पचरे प्रेरणा मनोज दास मनोज दास जो कहते बारम्बार जो मो पचरे मुखा पचरे प्रेरणा ही थिला सी भर जो फ्लो आसाला से ही बल से सी लिखी आ मनोज दास जो पाठक जीवन मनोज दास जो मानवीय जीवन तार सब उत्कृष्टतर दिग हूँ सी गोटे गोपीबाई भाया बहुत लोग सृष्टि करपटे जो पाठक जीवन तार सब उत्कृष्टतर दिग हूँ जे सी इंस्पिरेशन टू केबे हटी ना मान जिते सी शॉर्ट स्टोरी लिखिकी पीक ऑफ हिज रेपुटेशन इंटरनेशनली सी फेमस लेखा एशियार केतोटी मात्र गप भितर चूज होइकी फॉरेन कंट्री रे पब्लिश होउची इलस्ट्रेटेड वीकली ऑफ इंडिया भलिया मैगजीन रे मारियो मिरिंडा भलिया गोटे वर्ल्ड फेमस इलस्ट्रेटर तांको चित्र को तांको लेखा को ऊपर चित्र करछि एंड से लेखा को आमे इलस्ट्रेटेड वीकली छपौची से भलिया रेपुटेशन को छाडी कि से मरिबार 2021 रे से मृत्युवरण कले प्राय 40 वर्ष धरिक से गप लेखि नांती मैंने क्यारिययर रिक्रे धरतु 87 वर्ष मैंने आट दि एज अफ 47 50 पकड़ू 50 देखो मोर शुद्ध ओडिया नुह कि इंग्लीश नुह तो से सब विषय आज भाषा भी क्षमा करदे लेट मी बी इन माई फ्लो तो सी तो 40-50 वर्ष पर्यंत धरतु सी जमा 50 वर्ष पर्यटन गप लिखते तापर से गप लिखा छाड़ दे 50-87 वर्ष पर्यंत गोटे जी पृथ्वी श्रेष्ठ गप लेखक भाव में पुरस्कृत रेकग्नाइज हो सारे से लोक कौन मैं गप लिखे कहीं गप लिखे जो मुझे पचार ये रेपुटेशन पिक्रे थी कहीं गप आखिले सी कहते मोदी प्रेरणा पड़ेगा मुझे आर्टिफिशियली लिखी था हजार हजार गप लिखि पार जो गुटाक नर्माली लेखक मैंने करती लेखक मैंने कौन करती भितर कौन मुहूर्त गोटे प्रेरणा आसे जो थे गोटे गप कि दीटा गप कि पांचटा गप तक भल हो जाए जो द्वारा से मैंने फेमस हो जाती से प्रेरणा पड़ाए कि एपटे डिमांड थाए निजक प्रसिद्धि करार गोटे लोभ थाए पब्लिशर मान डिमांड थाए निजक से आर्टिफिशियली गप लेखा स्टार्ट करती आप देखिए गोटे गोटे गप कले आप देह हाथ कण गोटे गपर किसी न जो गप कि मनोज दास क्षेत्र में संपूर्ण अलग मनोज दास जो 150 गप लिखते आम एसब कर 151 150 कि 151 लिखाई आउ 10-15 गपर से निजे रिजेक्ट कर विश्वकन्या कहानी रे आउ जीवन स्वाद ए दीटा बही रे के गप अच्छी समुद्र क्षुदा प्रथम गप बही तादर के गप निजे रिजेक्ट कर सब बहुत इमाच्योर गप आपको पब्लीश करान हो से 10-15 गप को धरतु 150 160 गप से जीवन में लिखते बोथ इन ओडिया एंड इंग्लीश एंड यूनिकनेस हूँ जे सी जो गप लिखुंट सी ट्रांसलेट करना सी कहते हैं आई एम क्रिएटिंग दैट सेम थिंग अगेन इन इंग्लीश और इन ओडिया व्हाट एवर द डिमांड कम्स मोर कहार उद्देश्य हूँ 150 गप से जहाँ लिखते से प्योर प्रेरणा आसिक लिखाई ता छड़ा आ कि ना से सकाशे से जो 15 वर्ष समुद्र क्षुधा गप से मनोज दास किए न जाणी कि कालिंदी पाणिग्राही भाई जन विशिष्ट साहित्यिक ऑल इंडिया रेडियो रिव्यू कर प्रथम गपर तो गप लिख चल लिख चल आम
ଯୋଉ ମାନେ ମନୋଜ ଦାସଙ୍କୁ ଗାର୍ହିକ ହିସାବରେ ଆମେ ଜମା 300ଟା ଗପରେ ଆମେ ତାଙ୍କୁ ରଖିଦେଉ, ସେ ଶବସନ୍ତର ଚିଠି, ଲକ୍ଷ୍ମୀର ଅଭିସାର, ଇଏ ସିଏ, ଯାହା ମାନେ ସର୍ବଭୂତେଷୁ ଗୋଟେ ଗପ ଅଛି କି ଷ୍ଟ୍ରଙ୍ଗ ଗପ, ମାନେ ସେ ବିଷୟରେ କହିଲେ ସେ ସରିବନି, ଖାଲି ଗପ ଉପରେ କେତେ କଥା କହିହେବ, କିନ୍ତୁ ଜିଷ୍ଟ ଅଫ୍ ଦି ମୁଁ ଯାହାଟା କହୁଛି, ସିଏ ହେଉଛନ୍ତି ଗୋଟେ ଲେଖକ, ତାଙ୍କ ଲେଖକୀୟ ଜୀବନର ବିଶେଷତ୍ଵ ହେଉଛି ଯେ ସେ ପ୍ରେରଣା ଉପରେ ହିଁ ବିଶେଷ ପ୍ରେରଣାକୁ ଆଧାର କରିଛନ୍ତି, ପ୍ରେରଣା ଆସିଛି ଲେଖିଛନ୍ତି, ପ୍ରେରଣା ଆସିନି ସେ ଲେଖା ଛାଡ଼ିଦେଇଛନ୍ତି, ନହେଲେ ନାହିଁ ସିଏ ଯଦି ନିଜକୁ ପ୍ରସିଦ୍ଧ କରିବାକୁ ଗପ ଲେଖିବାକୁ ଚାହିଁଥାନ୍ତି ସେ ବହୁତ କିଛି କରିପାରିବ, ଯେଉଁଟା ଗପଟା ପିଓର ତାଙ୍କର ଯେଉଁ ଇନ୍ସପିରେସନ, ଏଇଟା ହେଉଛି ତାଙ୍କର ବ୍ୟକ୍ତିଗତ ଜୀବନର ଦୁଇଟା ଧାରା ର ମୁଖ୍ୟ ଜିନିଷ, ଗୋଟେ ପଟେ ଗୋପୀ ଭାଇ ଭଳିଆ ଲୋକଙ୍କୁ କ୍ରିଏଟ୍ କରିଛନ୍ତି ବ୍ୟକ୍ତିଗତ ଜୀବନରେ, ଆଉ ଗୋଟେ ପଟେ ପ୍ରେରଣାକୁ ଆଧାର କରିକି ସିଏ ନିଜକୁ ନିଜକୁ ପ୍ରେରଣା ପ୍ରତି ନିଷ୍ଠାପର ରହିଛନ୍ତି, ମୃତ୍ୟୁ କରିଛନ୍ତି। ଦିସ୍ ଦିସ୍ ଇଜ୍ ସମଥିଂ ଆମାଜିଂ, ଆମେ କେବେ ଭାବିପାରିବାନି, ଯେଉଁମାନେ ବି ଲେଖକ ଛୋଟ ଛୋଟ ଲେଖକ କିମ୍ବା ବଡ଼ ଲେଖକ ସେମାନେ ତାଙ୍କ ନିଜର ଯେଉଁ ଖ୍ୟାତି ଆଉ ତା ପଛରେ ଗୋଡ଼େଇ ଗୋଡ଼େଇ ସିଏ କୋର୍ଟ ଯାଇ ପହଞ୍ଚନ୍ତି, ଯେତେବେଳେ କି ମନୋଜ ଦାସ ରୟାଲ ଅଛନ୍ତି, ଆଟ୍ ଦି ଏଜ୍ ଅଫ୍ 50 ସିଏ ଗପ ଲେଖା ଛାଡ଼ି ଦେଉଛନ୍ତି, ଗୋଟେ ସବୁଠୁ ବଡ଼ ସିଗ୍ନିଫିକାଣ୍ଟ ତାଙ୍କର ପ୍ରେରଣା ପ୍ରତି ଇଏ ରହିବା। ତ ତାଙ୍କ ଜୀବନ ଆମେ ଯେଉଁ ସିରିଜ କରିବା, ଯେଉଁଟା ମୁଁ କହିବାକୁ ଚାହୁଁଛି, ମୁଁ ଚାହୁଁଛି ଯେ ତାଙ୍କ ବ୍ୟକ୍ତିଗତ ଜୀବନ କେମିତି ଇଭେଣ୍ଟଫୁଲ ଥିଲା ତାରି ଉପରେ ଆମେ ଫୋକସ୍ କରିବା, ଗପରେ କୋଉ କ'ଣ ଅଛି ତା ବିଷୟରେ ବିଶେଷଜ୍ଞମାନେ କହିବେ, PhD ସ୍କଲାର ମାନେ କହିବେ, କିମ୍ବା ଇଂଲିଶ ଲିଟରେଚର, ଓଡ଼ିଆ ଲିଟରେଚର ଜଣେ ସ୍ପେଶାଲିଷ୍ଟ ସେମାନେ କହିବେ। ଆମେ ଯେମିତି କୃଷ୍ଣଙ୍କର ଆମେ ଅଷ୍ଟପ୍ରହରୀ ବେଳେ ହରେ କୃଷ୍ଣ କହିକି ଆମେ ଡେଉଁ, ଖୁସିରେ ଉଦଣ୍ଡ ନୃତ୍ୟ କରୁ, କୃଷ୍ଣଙ୍କୁ ପୂଜା କରିକି, ସେମିତି ଦଳେ ଥାନ୍ତି, ସେ କେବଳ ସେଇ ଗୋଟିଏ ଧାଡ଼ି ଜାଣିଥାନ୍ତି, ହରେ କୃଷ୍ଣ ଭଜନିତାଏ ଗୌର ରାଧେଶ୍ୟାମ, ଆଉ ନହେଲେ ଯେଉଁମାନେ କୃଷ୍ଣଙ୍କ ଉପରେ ପଢ଼ୁଛନ୍ତି, ରିସର୍ଚ୍ଚ କରୁଛନ୍ତି, ଗୀତା ଉପରେ ଜ୍ଞାନ ଅଛି, ପ୍ରବଚନ ଦେଉଛନ୍ତି, ସେମାନେ ବି ଆଉ ଗୋଟେ ଗ୍ରୁପର। ମୁଁ ଆଜ୍ଞା ସେ ପ୍ରଥମ ସ୍ତରର, ମୁଁ ଆଜ୍ଞା ନିଜର କିଛି ମୋର ଜ୍ଞାନ ନାହିଁ, ମୁଁ ତାଙ୍କ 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 ବହି ପଢ଼ିକି ବିହ୍ୱଳ ହେଇକି ତାଙ୍କୁ ଦେଖିବାକୁ ଯାଇଥିଲି, ଆଉ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ତାପରେ ଯେତେବେଳେ ଜାଣିଲି, ତା ପୂର୍ବରୁ ଟିକେ ଟିକେ ଜାଣୁଥିଲି, ଯେତେବେଳେ ତାଙ୍କୁ ବ୍ୟକ୍ତିଗତ ଭାବେ ଦେଖିଲି ଆଉ ଜାଣିଲି, ତାପରେ ମୁଁ ଆହୁରି ବିହ୍ୱଳ ହେଇଗଲି, ମାନେ ହି ସମଥିଙ୍ଗ ଆମାଜିଂ ପର୍ସନ। ମୁଁ ଆଧ୍ୟାତ୍ମିକ ଆଡ଼କୁ ମୋଟେ ଯାଉନି, ମାନେ ଆଧ୍ୟାତ୍ମିକ ଭାବରେ ସେ କ'ଣ ଥିଲେ ତାକୁ ସିଏ ଯେଉଁମାନେ କହିବାକୁ ସାହସ କରିବାକୁ କରିବେ ସେ କରିବେ ଆଜ୍ଞା। ମୁଁ ଗୋଟେ ସାଧାରଣ ପାଠକ, ମୁଁ ଗୋଟେ କ'ଣ କହିଲି ତାଙ୍କର ଅନୁଗାମୀ ନୁହଁ, ମୁଁ ଗୋଟେ ତାଙ୍କୁ ଫଲୋ କରିପାରିବିନି, ସେ ଯେଉଁ ଆଧ୍ୟାତ୍ମିକ ଭାବରେ ସେ ଯେଉଁ ହାଇଟ୍ରେ ଥିଲେ ତାକୁ ଆମେ 1% ଫଲୋ କଲା ଭଳିଆ ଅବସ୍ଥାରେ ନାହୁଁ। ସେ ଗୁରୁ ବୋଲିକି ନିଜକୁ କେବେ ଜାହିର କରିନାହାନ୍ତି କି ସିଏ ଆମ ଗୁରୁ ନୁହନ୍ତି କି ମୁଁ ତାଙ୍କ ଶିଷ୍ୟ ବୋଲି କେବେ ନିଜକୁ ଭାବେ ନାହିଁ, କାହିଁକି ନା ଇଟ୍ ଇଜ୍ ଇମ୍ପସିବୁଲ। ତାଙ୍କ ଭଳିଆ ଡିସିପ୍ଲିନ 20 ବର୍ଷ ଧରିକି ଆପଣ ଚିନ୍ତା କରନ୍ତୁ, 2012ରେ ତାଙ୍କୁ କ୍ୟାନ୍ସର ହେଉଛି, କ୍ୟାନ୍ସର ଭଲ ହେଉଛି, 2003-04 ବେଳଠୁ ସିଏ କଣ୍ଟିନ୍ୟୁଅସ୍ଲି କି ତା ପୂର୍ବରୁ 20 ବର୍ଷ ଧରିକି ପ୍ରତିଦିନ ସକାଳୁ 3 ଧାଡ଼ିରୁ 4 ଧାଡ଼ି ସାବିତ୍ରୀ, ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀ କି ସେ ଅନୁବାଦ କରିଛନ୍ତି, କାଗଜରେ ଲେଖି ଚାଲିଛନ୍ତି, କାହାକୁ କହୁନାହାନ୍ତି। ମୁଁ ଜାଣିନି କେତେ ଜଣ ଜାଣିଥିବେ, ମୁଁ ହେଉଛି 2-3 ଜଣ ଲୋକ ଛଡ଼ା ଚତୁର୍ଥ ଲୋକ ଜାଣିନଥିବ। 20 ବର୍ଷ ଧରିକି ଆମେ ଯଦି ଗୋଟେ ଦିନ ଜିମ୍ ଗଲେ ଆଉ ଗୋଟେ ଦିନ ଯାଉନୁ, ଗୋଟେ ଦିନ ଚାଲିବାକୁ ଗଲେ ଆଉ ଗୋଟେ ଦିନ ଯାଉନୁ, ଆମମାନଙ୍କର ଯୋଉ ଉଶୃଙ୍ଖଳ ଜୀବନ ପ୍ରଣାଳୀ ରହିଛି ସାଧାରଣ ମଣିଷ ହିସାବରେ, ଆମେ ଚିନ୍ତା କରିପାରିବାନି ଗୋଟେ 87 ମାନେ ଯଦି ଆମେ 20 ବର୍ଷ ଧରିବା, 85 ଧରନ୍ତୁ ସିଏ ସାରିଛନ୍ତି, 2 ବର୍ଷ ରିଭିଜନ କରିଛନ୍ତି, 65 ରୁ 85 ବର୍ଷର ଜଣେ ବୃଦ୍ଧ ଲୋକ ସବୁଦିନ ସକାଳୁ ଉଠି 4ଟା ବେଳୁ ଗାଧେଇ ପାଧେଇ ସାରି ସିଏ ସାବିତ୍ରୀ ଅନୁବାଦ କରୁଛନ୍ତି 3 ଲାଇନ୍। ଏଇ ଯୋଉ ନିଷ୍ଠାପରତା, ସେ ମୁଁ ତାଙ୍କୁ ପଚାରିଥିଲି ଯେ ଆପଣ ସବୁଦିନ କରନ୍ତି ନା ଟୁର୍ରେ, ଟୁର୍ରେ ମୁଁ ବନ୍ଦ କରିଦିଏ, କାହିଁକିନା ଆଇ ୱାଣ୍ଟ ସମ୍ ରେଫରେନ୍ସ ଅଫ୍ ଡିକ୍ସନାରିଜ୍ ଆଉ କିଛି ରେଫରେନ୍ସ ମ୍ୟାଟେରିଆଲ, ଦିସ୍ ଥିଙ୍ଗସ୍ ଆଇ କ୍ୟାନ୍ ନଟ୍ କ୍ୟାରି ୱିଥ୍ ମି। ଯେତେବେଳେ ଟୁର୍ ଛାଡ଼ିଦେଲେ ମୁଁ ଯେତେବେଳେ ଘରେ ଥାଏ, ଇଭିନ୍ ଦୋ ଆଇ ଆମ୍ ଇଲ୍, ଆଇ ୱିଲ୍ ଟ୍ରାଏ ଟୁ ଡୁ ଆଟଲିଷ୍ଟ ୱାନ୍ ସେଣ୍ଟେନ୍ସ ପର୍ ଡେ। ଯେତେବେଳେ ଆଉ ସେଇଟା ସେ କାହାକୁ କହୁନାହାନ୍ତି, ସେଇ ଯେଉଁ ଲେବୁଲର ଶୃଙ୍ଖଳା, ସଂଯମତା, ତ୍ୟାଗ, ନିଷ୍ଠାପରତା, ସିଏ ହେଉଛି ମନୋଜ ଦାସଙ୍କର ଆଧ୍ୟାତ୍ମିକ ଦିଗ। ତାକୁ ଆମେ ଭାବିପାରିବାନି, ଛୁଇଁ ପାରିବାନି, ଆଉ ଆମେ ଧୃଷ୍ଟତା କରିବାନି ତା ଭିତରକୁ ଯିବା ପାଇଁ। ଯେଉଁମାନେ ତାଙ୍କୁ ପୂର୍ଣ୍ଣଯୋଗର ସାଧକ ଅମୁକ ସମୟ କହିକି ତାଙ୍କ ନାଁରେ ଯାହା ଯାହା କରୁଛନ୍ତି ସେ କରନ୍ତୁ, ଉଇ ଉଇ ସୁଡ୍ ନଟ୍
ବଦର ଆବାଉଟ ଦେମ୍, ସିଏ ମନୋଦାସ କ'ଣ ଥିଲେ କ'ଣ ନାହିଁ, ତାଙ୍କ ଆଧ୍ୟାତ୍ମିକ ଜୀବନରେ ସିଏ କେତେ କ'ଣ କରୁଥିଲେ, ଦ୍ୟାଟ୍ ଇଜ୍ ପର୍ସନାଲ, ଲେଟ୍ ଅସ୍ ନଟ୍ ଗୋ ଟୁ ଦ୍ୟାଟ୍ ଲାଇଫ୍, କାହିଁକିନା ସିଏ ତାଙ୍କ ବ୍ୟକ୍ତିଗତ ଜୀବନରେ ଆପଣ ଦେଖିବେ ଆଜ୍ଞା, ମାନେ ଥାର୍ଡ ଥିଙ୍ଗ ଆଇ ୱାଣ୍ଟ ଟୁ ସେ ଯେ ସିଏ କେବେ ଶ୍ରୀ ମା ଶ୍ରୀ ଅରବିନ୍ଦଙ୍କର ଉପରେ ହେଉଥିବା କ୍ଲାସ୍ ନେଉଥିବା ସମୟରେ କିମ୍ବା ତାଙ୍କ ଗୁରୁ ଭାଇଙ୍କ ସହିତ କଥାବାର୍ତ୍ତା ବେଳେ ଯାହା ତାଙ୍କ ଗୁରୁଙ୍କ ନାଁ ଉଚ୍ଚାରଣ କରିଛନ୍ତି ଆଉ ତାଙ୍କ ଉପରେ ଓପନ୍ଲି କହୁଛନ୍ତି, ଆପଣ ପବ୍ଲିକର କୌଣସି ସ୍ପିଚ୍, କୌଣସି ଏସେନ୍ସ, କୌଣସି ଲେଖା, କୌଣସି ସାକ୍ଷାତକାରରେ ସିଏ ତାଙ୍କ ଗୁରୁଙ୍କୁ ନିଜ ତରଫରୁ ପ୍ରମୋଟ୍ କରିନାହାନ୍ତି, ନିଜେ ତାଙ୍କ ନାଁ ବି ନେଇନାହାନ୍ତି, ଦିସ୍ ଆଇ ଆମ୍ ଡୁଇଂ ୱିଥ୍ ଅଥେଣ୍ଟିକ୍ ରିସର୍ଚ୍ଚ, ମୁଁ ପଢ଼ିକି ଖୋଜିଛି ଯେ ସେ କେଉଁଠି ବାଇଚାନ୍ସ ତ ନିଜ ଗୁରୁକୁ ପ୍ରମୋଟ୍ କରିବାକୁ ଚାହିଁଥିବେ, ଗୋଟେ ଯେମିତି ଆମେ ଯେଉଁ କ୍ୱାଲିଟିଜିମ୍ ଅଣ୍ଡର୍ରେ ଆମେ ଦେଖିବାକୁ ଗଲେ ସେ କେଉଁଠି କରିନାହାନ୍ତି, ଏମାନେ ସିନା ଏତେ କଥା କହୁଛନ୍ତି କିଛି ନାହିଁ, କି ସମଥିଙ୍ଗ ଡିଫରେଣ୍ଟ, ସିଏ ତାଙ୍କ ଲାଇଫ୍ରେ ତାଙ୍କର ଶ୍ରୀ ମା ଶ୍ରୀଙ୍କୁ ବ୍ୟକ୍ତିଗତ ଜୀବନରେ ପୁରା ଲୁଚେଇକି ରଖିଥିଲେ, ସିଏ କେତେ ସମୟ ଧ୍ୟାନ କରୁଥିଲେ, କେତେ ସମୟ ସାଧନା କରୁଥିଲେ, କ'ଣ କରୁଥିଲେ ସେଇଟା ସିଏ ନିଜେ କାହାକୁ କେଉଁଠି କହିନାହାନ୍ତି, କିମ୍ବା ସିଏ ଗୁରୁ ପରମ୍ପରା ସୃଷ୍ଟି କରିନାହାନ୍ତି, କାହାକୁ ଶିଷ୍ୟ କରିନାହାନ୍ତି, ମୁଁ ତାଙ୍କ ସାଙ୍ଗରେ ଏତେ ଦିନ ତାଙ୍କ ଉପରେ କାମ କଲି, ମୋତେ ସେ କ୍ଲିଅରଲି କହିଛନ୍ତି, ବାବୁରେ ତୋର ପ୍ରେରଣା ଅନୁସାରେ ତୁ କାମ କରୁଛୁ, ତୋର ଇଚ୍ଛା ହେଉଛି ତୁ କାମ କରୁଛୁ, ଯେବେ ଇଚ୍ଛା ନେବ ବନ୍ଦ କରିଦେବ, ତଥା କେହି ମୁଁ କେବେ କହିବିନି ତୁ କର ବୋଲି, ଆଉ ମୋତେ କ୍ଲିଅରଲି ମାନେ ସେ ଯେଉଁ ତାଙ୍କୁ ଯେଉଁ ଗୁରୁ ବୋଲିକି କହିକି ସେ ଯେଉଁ ଶଙ୍ଖାରୀରେ ଯେଉଁ ପ୍ରକାର ଅବସ୍ଥା କରାହେଲା କିମ୍ବା କରାହେବାକୁ ଯାଉଥିଲା, ମୋଟେ ସିଏ 1% ନଥିଲେ, ମୁଁ ମାନେ ଗୋଟେ ସାଧାରଣ ପାଠକ ହିସାବରେ କହୁଛି ଆଜ୍ଞା, ଆମେ ଆଧ୍ୟାତ୍ମିକ ପଟକୁ ଯିବାନି, ଆମେ ତାଙ୍କର ବ୍ୟକ୍ତିଗତ ଜୀବନ ଉପରେ ରହିବା, ଗୋଟେ ସାଧାରଣ ମଣିଷ ଯିଏ ଗୋପୀ ଭାଇକି ସାହାଯ୍ୟ କରେ, ଗୋପୀ ଭାଇକି ମଣିଷ କରିଛନ୍ତି, ମାନେ ଆମେ ତାଙ୍କୁ ହିଁ ଫୋକସ୍ କରିବା। ତ ମନୋଦାସଙ୍କର ଯେଉଁ ମୁଁ କ'ଣ କହୁଥିଲି ଯେ ମନୋଦାସ 1934 ଯେଉଁ ଜନ୍ମ ହେଲା, ସିଏ ଗୋଟେ ବହୁତ ବଡ଼ ତାଙ୍କ ଜମିଦାର ପରିବାର ଥିଲା ତାଙ୍କର, ତାଙ୍କ ବାପାଙ୍କ ତାଙ୍କ ଜେଜେବାପାଙ୍କ ସମୟରୁ ତାଙ୍କର ଜେଜେବାପାଙ୍କ ବେଳେ ତାଙ୍କର ଜାହାଜ ଥିଲା, ସେମାନେ ଯାଆନ୍ତି ଯାହା ସୁନ୍ଦରବନରେ ତାଙ୍କର ବହୁ ଜମିବାଡ଼ି ଥିଲା, ସେଠୁ ସେମାନେ ଯେଉଁ ଧାନ ଚାଷ କରିକି ସେ ସୁନ୍ଦରବନରୁ ସେ ଜାହାଜରେ ସେମାନେ ଆଣନ୍ତି ଆଉ ଟ୍ରେଡିଂ କରନ୍ତି, ଆଉ ତାପରେ ତାଙ୍କର ଘୋଡ଼ା ଘରେ ତାଙ୍କ ଘରେ ବି ଘୋଡ଼ା ଥିଲା, ମାନେ ଗୋଟେ ଜବରଦସ୍ତ ଜମିଦାର ପରିବାର ତାଙ୍କର ଥିଲା। ତ ସେଇ ଗୋଟେ ସ୍ୱଚ୍ଛଳ ସେ ଅଞ୍ଚଳର ଗୋଟେ ବିଶିଷ୍ଟ ସ୍ୱଚ୍ଛଳ ପରିବାରରେ ସେ ଜନ୍ମ ହୋଇଥିଲେ, ଆଉ ସେମାନେ ଥିଲେ ତିନି ଦୁଇ ଭଉଣୀ, ତିନି ଭଉଣୀ ଦୁଇ ଭାଇ, ଆଉ ସଭା ବଡ଼ ହେଉଛନ୍ତି ମନ୍ମଥ ଦାସ, ମନ୍ମଥନାଥ ଦାସ, ଆଉ ସଭା ସାନ ହେଉଛନ୍ତି ମନୋଜ ଦାସ, ତାଙ୍କ ଭିତରେ 10 ବର୍ଷର ଗ୍ୟାପ୍, ତାଙ୍କ ଏଜ୍ ଡିଫରେନ୍ସ ଥିଲା 10 ଇୟର୍ସ। ତ ଯେଉଁ ମନୋଜ ଦାସ ଯେତେବେଳେ ଛୁଆବେଳେ ସେ ଯେଉଁ ତାଙ୍କ ସମୁଦ୍ର କୂଳର ଗାଁରେ ସେ ଲେଖୁଛନ୍ତି ତାଙ୍କ ଗାଁ ବିଷୟରେ, ମାନେ ସେଇଠୁ ଲେଟ୍ ସେ ତାଙ୍କ ଗାଁ ଗାଁ ବିଷୟରେ ଯେଉଁ ଲେଖୁଛନ୍ତି, ତାର ଭିତରୁ ମୁଁ କେତେଟା ପାରା ଆପଣଙ୍କ ପାଖରେ ପଢ଼ିବାକୁ ଚାହୁଁଛି, ସୋ ଦ୍ୟାଟ୍ ଏଇଟା କ୍ଲିଅର୍ ହେଇଯିବ ଯେମିତି କେଉଁ ଟାଇପ୍ର ଗାଁ ତାଙ୍କର ଥିଲା। ମାନେ ସେ କହୁଛନ୍ତି ଯେ ସମୁଦ୍ର କୂଳବର୍ତ୍ତୀ ଶଙ୍ଖାରୀ ନାମକ ଆମ ପଲ୍ଲୀର ଜନବସତି ଘଞ୍ଚ ନଥିଲା, ପ୍ରତି ଘରକୁ ଘେରି ରହିଥିଲା ଏକ ସୁନିର୍ଦ୍ଦିଷ୍ଟ ପରିସର, ବସତିଠୁ ସାମାନ୍ୟ ଅଲଗା ଏକ ବ୍ୟାପକତର ପରିସର ଥିଲା ଆମ ଘର, ଭାରତ ସୀମାନ୍ତର ସେହି ବିନ୍ଦୁରେ ସେତେବେଳର ଶେଷ ଘର, ସରଳ ସ୍ଥାପତ୍ୟର ସେ କୋଠା ବାପା ମାଙ୍କ ପଞ୍ଚ ସନ୍ତାନର ଏହି ଶେଷ ଗୋଟିକର ଜନ୍ମର ଅବ୍ୟବହିତ ପୂର୍ବରୁ ନିର୍ମିତ ହୋଇଥିଲା, ଯୌଥ ପରିବାର ସମ୍ବଳିତ ଯେଉଁ ପୁରୁଣା କୋଠାରୁ ଆମେ ଅପସରି ଆସିଥିଲୁ, ଗ୍ରାମର ପୂର୍ବ ପ୍ରାନ୍ତରେ ଅବସ୍ଥିତ ସେ କୋଠା ଏବଂ ପଶ୍ଚିମ ପ୍ରାନ୍ତରେ ନିର୍ମିତ ଏ ନୂଆ କୋଠା ବ୍ୟତୀତ ସେ ଖଣ୍ଡମଣ୍ଡଳରେ ସେତେବେଳେ ଆଉ ତୃତୀୟ ପକ୍କା ଘର ନଥିଲା, ପୁରୁଣା ଘରକୁ ଆମେ କହୁଥିଲୁ ସେ ଘର, ଫଳରେ ଗ୍ରାମବାସୀମାନେ ସେଇଆ କହୁଥିଲେ। ଘର ସମ୍ମୁଖର ପ୍ରାନ୍ତର ଥିଲା ବର୍ଷଯାକ ସବୁଜ, ସେ ପ୍ରାନ୍ତର ସମ୍ଭ୍ରାନ୍ତ ନାଗରିକ ଥିଲେ ଶହ ଶହ ତାଳ ଗଛ, ସେମାନଙ୍କର ଉଦ୍ଧାର ଅବଦାନ ଅସଂଖ୍ୟ ପାଚିଲା ତାଳ ଉପରେ ଥିଲା ସମସ୍ତଙ୍କର ସମାନ ଅଧିକାର, ସମୁଦ୍ର ଜୁଆରକୁ ସେ ପ୍ରାନ୍ତର ପ୍ଲାବିତ କରିବାକୁ ଦେଉନଥିଲେ ଯେଉଁ ସବୁ ବଡ଼ ବଡ଼ ବାଲି ପାହାଡ଼ ସେମାନଙ୍କୁ ହାଲୁକା ଭାବରେ ଆବରିତ କରିଥିଲେ ନାନା ଧରଣର ବୁଦା ଓ ଲତା, ସୁସ୍ୱାଦୁ ନାନାବିଧ କୋଳିର ଉତ୍ସ, ବାଲି ପାହାଡ଼ମାନଙ୍କ ମସୃଣ କ୍ରାନ୍ତିକୁ ନାନା ରୂପ ଦେବାରେ ସେଠିକାର ସାମୁଦ୍ରିକ ପବନ ଥିଲା ଧୁରନ୍ଧର ଶିଳ୍ପୀ। ପ୍ରାନ୍ତର ଭିତରେ ଥିଲେ କେତେ କେବେ କେବେ କୌଣସି ପବିତ୍ର ପୂର୍ଣ୍ଣିମା ରଜନୀରେ
ମା ଏବଂ ସେ ଘରର ଖୁଡ଼ିମାନେ ସମୁଦ୍ର ସ୍ନାନ ପାଇଁ ଯାଉଥିଲେ। ଲହରୀର ଉଦ୍ଦାମ ଫୁତକାର ବାଲି ପାହାଡ଼ ସବୁର ଶିଖର ଅତିକ୍ରମ କରି ଉପରକୁ ଉଠୁଥାଏ। ପରସ୍ପର ଧରାଧରି ହୋଇ ମା ଓ ଖୁଡ଼ିମାନେ ଡୁବ ଦେଉଥିଲେ। ଉଚ୍ଚତର ଓ ନିରାପଦ ଏକ ବାଲି ପାହାଡ଼ ଉପରେ ମୁଁ ଓ ଆଉ ଦୁଇ ତିନି ବାଳକ ବାଳିକା ଅପେକ୍ଷା କରୁଥିଲୁ। ଆଦିଗନ୍ତ ନାକ୍ଷତ୍ରିକ ଆକାଶର ସେ ଉଜ୍ଜଳ ସୀମା, ସେ ଉଜ୍ଜଳ ନୀଳ ଗରିମା ତଳେ ସମୁଦ୍ର ଯେ ଖାଲି ଜୀବନ୍ତ ମନେ ହେଉଥିଲା ତାହା ନୁହେଁ, ତାହା ସୃଷ୍ଟି କରୁଥିଲା ମହତ୍, ଯଦ୍ୟପି ଭୟଙ୍କରୀ ଏକ ଦେବୀ ସତ୍ତାର ପ୍ରଭାବ। ସେ ଯୋଉ ଏଇଭଳିଆ ଗୋଟେ ଗାଁରେ ଏକଦମ ନ୍ୟାଚୁରାଲ ଏନଭାରନମେଣ୍ଟ ଭିତରେ ସେ ଜନ୍ମ ହୋଇଥିଲେ, ଆଉ ସେ ଯୋଉ ଚାଇଲ୍ଡହୁଡ଼ରେ ତାଙ୍କର ଯୋଉ ନିକଟସ୍ଥ ଯୋଉ ବସ୍ ଷ୍ଟପ୍ ଥିଲା ସେଟା ଥିଲା 7 ମାଇଲ, ମାନେ ଆରାଉଣ୍ଡ 7 ମାଇଲ ଦୂର। ସେ ଲେଖୁଛନ୍ତି, ସେତେବେଳେ ନିକଟତମ ବସ୍ ଷ୍ଟପ୍ ବାଠଗ୍ରାମର ଦୂରତା ଆମ ପଲ୍ଲୀଠୁ 8 ମାଇଲ, ନିକଟତମ ରେଳ ଷ୍ଟେସନ ଜଳେଶ୍ୱରର ଦୂରତା ପ୍ରାୟ 24 ମାଇଲ। ବର୍ଷା ଋତୁରେ ଏ ଦୁଇ ଠିକଣା ଭିତରେ ଯେମିତି ଏକ ମହାଦେଶର ବ୍ୟବଧାନ ସୃଷ୍ଟି ହେଉଥିଲା। ରାସ୍ତା ଉପରେ ରାସ୍ତା ଶୁଖିଲା ଥିଲାବେଳେ ଯେଉଁମାନେ ଜଳେଶ୍ୱର ପର୍ଯ୍ୟନ୍ତ 18 ମାଇଲ ପଥ ବସ୍ ଯୋଗେ 1.5-2 ଘଣ୍ଟାରେ ଅତିକ୍ରମ କଲା ଭଳି ବିଳାସ ଭୋଗ କରିବାକୁ ସମର୍ଥ ଥିଲେ, ସେମାନଙ୍କୁ ବଳେଇ ଦେବା ପାଇଁ ଆସୁଥିବା ବ୍ୟକ୍ତିମାନଙ୍କର ଆକର୍ଷଣ ଥିଲା ବସ୍ ଭଳି ଏକ ବିସ୍ମୟ ସନ୍ଦର୍ଶନର ସୁଯୋଗ। ଗ୍ରାମର ଅଧିକାଂଶ ମହିଳା ମୋଟର ଗାଡ଼ି ଦେଖିନଥିଲେ। ରେଳଗାଡ଼ି ଥିଲା ପରିକାହାଣୀ ପର୍ଯ୍ୟାୟର ବ୍ୟାପାର ବିଶେଷ। ସ୍ୱଚ୍ଛଳ ପରିବାରର ଝିଅ ବୋହୂ ପାଲିଙ୍କି ଯୋଗେ ଯାତାୟାତ କରୁଥିଲେ, ଅନ୍ୟ ସମସ୍ତଙ୍କ ପାଇଁ ପାଦ। ଆମ ବାଲୁକାମୟ ମୁଲକରେ ଶଗଡ଼ ନଥିଲା। ମୋ ପୈତୃଭଙ୍କର ଏକ ବା ଏକାଧିକ ଘୋଡ଼ା ଥିଲେ, କିନ୍ତୁ ତରୁଣ ବୟସରେ ତାଙ୍କର ଏକମାତ୍ର ପୁତ୍ର ମୋ ବାପା ଦିନେ ଘୋଡ଼ା ଛୁଟାଇ ଗୋଟାଏ ଝୁଲନ୍ତ କଣ୍ଟା ଡାଳ ସହ ମୁହାଁମୁହିଁ ହୋଇ କାନଟିଏ ଖଣ୍ଡିଆ କରି ପକାଇଥିବାରୁ ଗ୍ରାମର ସଜ୍ଜନବର୍ଗ ଘୋଡ଼ାକୁ ହିଁ ଦୋଷୀ ସାବ୍ୟସ୍ତ କଲେ, ତେଣିକି ଅଶ୍ୱାରୋହଣ ହେଲା ନିଷିଦ୍ଧ। 9 ବର୍ଷ ବୟସରେ ମୁଁ ଜଳେଶ୍ୱରଠୁ ବାସ ସେ ଏଇ ଯୋଉ ଚାଇଲ୍ଡହୁଡ଼ର ଏଇ ନେକ୍ସଟ ଫାର୍ମ ପଢ଼ିଦେଉଛି। 9 ବର୍ଷ ବୟସରେ ମୁଁ ଜଳେଶ୍ୱରଠୁ 2 ମାଇଲ ଦୂରବର୍ତ୍ତୀ ସୁବର୍ଣ୍ଣରେଖାର ଏକ ସୁରମ୍ୟ ତୀରରେ ଅବସ୍ଥିତ ଜମାଳପୁର ବିଶ୍ୱନାଥ ଏକାଡେମୀର ହଷ୍ଟେଲରେ ଅନ୍ତେବାସୀ ହେଲି। ସେତେବେଳେ ଯାଇ ହୃଦୟଙ୍ଗମ କଲି ସମୁଦ୍ର କୂଳରେ ମୋ ଗାଁ ପ୍ରତି ମୋ ଆକର୍ଷଣ କେଡ଼େ ତୀବ୍ର, କେମିତି ଦୀର୍ଘ ଛୁଟିଟିଏ ହେବ। ଜଳେଶ୍ୱରରେ ବସ୍ ନ ମିଳିଲେ କର୍ଦ୍ଦମ ଅଧ୍ୟୁଷିତ 18 ମାଇଲ ଏବଂ ବାଲୁକାମୟ 8 ମାଇଲ ଯାକ ପାଦରେ ଅତିକ୍ରମ କରି ଘରେ ପହଞ୍ଚିବି ସେ ସ୍ୱପ୍ନରେ ବିଭୋର ରହୁଥିଲି। ବାଟ ଚଲାରେ ପ୍ରାୟ ପୁରା ଦିନଟିଏ ବିତୁଥିଲା ଏବଂ ଯାତ୍ରାର ଶେଷ ପର୍ଯ୍ୟାୟରେ ପାଦ ଦୁଇଟି ପ୍ରାଣହୀନ ମନେ ହେଉଥିଲେ, କିନ୍ତୁ ସେ କ୍ଲେଶ ତୁଳନାରେ ପୁରସ୍କାର ଥିଲା ବହୁତ ଉଜ୍ଜଳ, ବିଶେଷତଃ ସେ ଅବକାଶ ଯଦି ଗ୍ରୀଷ୍ମ ଛୁଟି ହୋଇଥିବ। 100 ସରିକି ପିଜୁଳି ଗଛ, ଆମ୍ବ, ଖଜୁରୀ, ଜାମୁକୋଳି, ବାଦାମ, ସପେଟା, ଜାମୁରୁଲ ଓ ଲିଚୁର ରଙ୍ଗ ତଥା ବାସନାର ଯାଦୁ ସବୁ କ୍ଲାନ୍ତିକୁ ଅଜାଣତରେ କେତେବେଳେ ଫୁଙ୍କି ଉଡ଼ାଇ ଦେଉଙ୍କି କେତେବେଳେ ଅଜାଣତରେ ଅଜାଣତରେ କେତେବେଳେ ଫୁଙ୍କି ଉଡ଼ାଇ ଦେଉଥିଲା। ତ ଏଇଭଳିଆ ସରି ସୁନୀଲ ବାବୁ, ମୁଁ ଭାବୁଛି ଯେ ଏମିତି ମୁଁ ପର୍ଟିକୁଲାର ଜିନିଷଟା ତାଙ୍କ ଲିଟରେଚରରୁ କହିଲେ ଏଇଟା କ୍ଲିଅର ହବ ଯେ କେମିତିଆ ଗାଁଟା ଥିଲା ମୁଁ କହିବା ଅପେକ୍ଷା। ଆଉ ମାନେ ବିକଜ ଏଇଟା ଗୋଟେ ଆମେ ସେସନ ପରେ ସେସନ କରିବା, ତେଣୁ ମୁଁ ଭାବୁଛି ଏମିତି ଗୋଟେ ପରେ ଗୋଟେ କ୍ଲିଅରଲି ମୁଁ ତାଙ୍କୁ କହି କହିକି ଯିବି, ଦ୍ୟାଟ ୱିଲ୍ ବି ବେଟର। ତାପରେ ମାନେ ଏଇଭଳିଆ ଗାଁରେ ଯେତେବେଳେ ସେ ପିଲାଟା ପଢ଼ୁଥିଲେ, ସିଏ ଯେତେବେଳେ ପଢ଼ୁଥିଲେ ତାଙ୍କର ତାଙ୍କ ଗାଁରେ ହଠାତ୍ ବାତ୍ୟା ହେଲା। ହଠାତ୍ ଯେତେବେଳେ ବାତ୍ୟା ଆସିଲା ସେତେବେଳେ ସିଏ ଲେଖୁଛନ୍ତି ଯେ ଏଇଟା ସେଟା ଥିଲା ଅକ୍ଟୋବର 1943। ଏକ ପ୍ରଚଣ୍ଡ ତୋଫାନରେ ଧ୍ୱସ୍ତ ବିଧ୍ୱସ୍ତ ହେଲା ଉତ୍ତର ବାଲେଶ୍ୱର ଏବଂ ପଡ଼ୋଶୀ ବଙ୍ଗଦେଶର ମେଦିନପୁର ଜିଲ୍ଲା। ଦିନକର ଅପରାହ୍ନରେ ଆରମ୍ଭ ହୋଇ ମାତ୍ର 16 ଘଣ୍ଟା ଭିତରେ ଯେଉଁ ପ୍ରଳୟ ସଂଘଟିତ ହେଲା ସାରା ମୁଲକର ସାମୂହିକ ସ୍ମୃତିରେ ତାର ଦୃଷ୍ଟାନ୍ତ ନଥିଲା। ଯେତେବେଳେ ଯାଏ ସମ୍ଭବ ଅପେକ୍ଷାକୃତ ପ୍ରଶସ୍ତ ଆମ ପକ୍କା ବାରନ୍ଦାର ଗୋଟିଏ କୋଣରେ ଜାକୁଜିକି ଠିଆ ହୋଇ ପଶୁପକ୍ଷୀମାନଙ୍କର ଅସହାୟତା, ଆତ୍ମରକ୍ଷା ପାଇଁ ଶାଖା ପ୍ରଶାଖାର ପ୍ରବଳ ଆନ୍ଦୋଳନ, ଅନ୍ତେ ଏକ ପରେ ଏକ ବୃକ୍ଷର ପତନ, ହଠାତ୍ ଆମ ଧାନ ଅମରର ଭୂଲୁଣ୍ଠନ, 2 ଘଣ୍ଟା ଧରି ଆମେ ଏସବୁ ବେଦନାଦାୟକ ଦୃଶ୍ୟ ଦେଖୁଥିଲୁ। ତାପରେ କ୍ରୁଦ୍ଧ ତୋଫାନ ଆମକୁ ଘର ଭିତରକୁ ତଡ଼ି ନେଇଗଲା। ଅଚିରେ ଗ୍ରାମ ଭିତରୁ ପ୍ରାୟ ସବୁ ଘରର ଛାତ ଉଡ଼ିଗଲା, କ୍ରମେ ଭୁଷୁଡ଼ି ପଡ଼ିଲେ ଏକ ପରେ ଏକ ସମସ୍ତ ଘର।
ଯିଏ ପାରିଲା ସିଏ ଆଶ୍ରା ପାଇଁ ଦୌଡ଼ି ଆସିଲା ଆମ ଘରକୁ, ନହେଲେ ଗ୍ରାମର ପୂର୍ବା ନହେଲେ ଗ୍ରାମର ପୂର୍ବ ପ୍ରାନ୍ତରେ ଥିବା ଆମ ବଂଶର ଆଦି କୋଠାକୁ। ତ ସେ ଯୋଉ ସେ ଲେଖୁଛନ୍ତି ଯେ ଏଇ ଯୋଉ ବାତ୍ୟା ହେଲା, ବାତ୍ୟା ଫଳରେ କ'ଣ ହେଲା ନା ତାଙ୍କ ଗାଁର ଯୋଉ ଗାଁ ତାଙ୍କ ଗାଁରେ ଯୋଉ ଧାନ କ୍ଷେତ ଥିଲା ନା ତା ଭିତରେ ସମୁଦ୍ର ଜଳ ପଶିଗଲା, ସେଠୁ ଫସଲ ନଷ୍ଟ ହେଲା। ଫସଲ ନଷ୍ଟ ହେଲା ବେଳକୁ ଯୋଉ 43-44 ଭୟଙ୍କର ଯୋଉ ମରୁଡ଼ି ହେଇଥିଲା ନା, ଦୁର୍ଭିକ୍ଷ ହେଇଥିଲା ନର୍ଥ, ଯୋଉ ଦେଶ ମାନେ କହନ୍ତି ସାଉଥ, ୱେଷ୍ଟ ବେଙ୍ଗଲ, ନର୍ଥ ଓଡ଼ିଶାରେ ଯୋଉ ମରୁଡ଼ି ହେଇଥିଲା, ସେ ମରୁଡ଼ି ହେଇଥିଲା ଯୋଉଥିରେ ହଜାର ହଜାର ଲୋକ ମରିଯାଇଥିଲେ। ସେ କହୁଛନ୍ତି ଯେ ସେତେବେଳେ ସିଏ ସେ ଆମ 1943-44 କଥା, ଯେ ଆମ ଗ୍ରାମର ନିମ୍ନ ପ୍ରାଥମିକ ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇ 1.5 ମାଇଲ ଦୂରବର୍ତ୍ତୀ ଏକ ଆଦର୍ଶ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଭର୍ତ୍ତି ହେଲି। ସେଟା ହେଉଛି ତେଘେରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସେଇଟା ବିଦ୍ୟାଳୟ ଗୃହକୁ ଝଡ଼ ବିଲୁପ୍ତ କରିଥିଲା, କଦାଚିତ୍ ଘାସ ଓ ବୁଦା ଆବୃତ ଏକ ଦୀର୍ଘ ପ୍ରାନ୍ତର ଶେଷ ସୀମାରେ ଟିଣ ଚାଳଟିଏ ତଳେ ବିଦ୍ୟାଳୟ ଚାଲୁଥାଏ। ଦୁର୍ଭିକ୍ଷ ଯେତେବେଳେ ତୀବ୍ର ସେତେବେଳେ ସରକାର ବିଦ୍ୟାଳୟକୁ ଲାଗି ଗୋଟିଏ ଅନ୍ନଛତ୍ର ଖୋଲିଲେ। ଭୂଭିକ୍ଷୁ ନରନାରୀଙ୍କୁ ଦିନକରେ ଥରୁଟିଏ ସେଠାରେ 2 ମୁଠା ଭାତ ତଥା ଡାଲି ନାମରେ ଡଙ୍କାଏ ଈଷତ୍ ହଳଦିଆ ଜଳୀୟ ବସ୍ତୁ ଦାନ କରାଯାଉଥାଏ। କେନ୍ଦ୍ରର ଜଣେ ଦୁଇ ଜଣ ତତ୍ତ୍ୱାବଧାରକ ଗୋଟେ ମିନିଟ୍ ସାର୍ ସରି କେନ୍ଦ୍ରର ଜଣେ ଦୁଇ ଜଣ ତତ୍ତ୍ୱାବଧାରକ ଫାଟକ ପାଖରେ ଷ୍ଟୁଲ ଉପରେ ଠିଆ ହୋଇ କଙ୍କାଳ ସର୍ବସ୍ୱ ଭିକାରୀମାନଙ୍କ ନୁଖୁରା ପିଠି ଉପରେ ବେତମାଡ଼ ଦେଉଥାନ୍ତି, ଶୃଙ୍ଖଳା ରକ୍ଷା ପ୍ରତି ସେମାନଙ୍କ କର୍ତ୍ତବ୍ୟ ଦୃଷ୍ଟିରୁ। ସେ ମାଡ଼ର ସ୍ୱାଦ ପାଉଥିବା ଭିକ୍ଷାର୍ଥୀମାନଙ୍କ ଭିତରେ ଅନେକ ଥିଲେ ବର୍ଷକ ତଳର ସ୍ୱଚ୍ଛଳ ଗ୍ରାମୀଣ। ମୃତ୍ୟୁ ଛଡ଼ା ଅନ୍ୟ ଯେଉଁ ଦୃଶ୍ୟ ପ୍ରତି ଆଖି ଅଭ୍ୟସ୍ତ ହୋଇଯାଇଥିଲା ତାହା ଥିଲା ହୃଷ୍ଟପୃଷ୍ଟ କାଉ, ଶାଗୁଣା, ଶୃଗାଳ ଓ ସମ୍ପ୍ରତି ନର ମାଂସ ଭୋଜି ବନି ଅସ୍ୱାଭାବିକ ଦିଶୁଥିବା ଗୃହପାଳିତ କୁକୁରମାନଙ୍କ ସମାବେଶ। ମୃତ୍ୟୁ ତୁଳନାରେ ଅଧିକ ଭୟାବହ ଦିଶୁଥିଲେ ଜୀବନ ମୃତ। ଦ୍ୱିତୀୟ ମହାଯୁଦ୍ଧ ଚାଲିଥାଏ। କୌଣସି ଦାତବ୍ୟ ସଂସ୍ଥା ମୃତ ସୈନିକମାନଙ୍କ ପୋଷାକ ସଂଗ୍ରହ କରି ଭୂଭିକ୍ଷୁମାନଙ୍କୁ ଦାନ କରିଥାନ୍ତି। ଏକ ଦିନାନ୍ତରେ ଗାଁରେ ମୁଁ ଏକାକୀ ସେମିତି ଜଣେ ଜୀବନ୍ମୃତକୁ ଟଳି ଟଳି ଆସୁଥିବାର ଦେଖି ତାକୁ ଜଣେ ମୃତ ସୈନିକର ପ୍ରେତମଣି ଚମକି ଉଠିବା ମୁହୂର୍ତ୍ତରେ ସେ ହସିଥିଲା, ଯଦିଓ ସେ ହସ ଦୃଶ୍ୟଟିର ଭୟାବହତା ହ୍ରାସ କରିପାରିନଥିଲା। ଲୋକଟିକୁ ଚିହ୍ନିବାରେ ତାହା ମୋତେ ସାହାଯ୍ୟ କରିଥିଲା। ସେ ଥିଲା ଏକଦା ପାଖ ଗାଁ ଯାତ୍ରା ଦଳର ଜଣେ ଅଭିନେତା, ଦିନେ ସେ ଭୀମ ବା ଅର୍ଜୁନ ଭୂମିକାରେ ଅବତୀର୍ଣ୍ଣ ହୋଇଥିବ। ତ ଏଇଭଳିଆ ପରିସ୍ଥିତିରେ ସିଏ ତାଙ୍କର ଗୋଟେ ଆବିଷ୍କାର ବୋଲି ଗପ ଅଛି, ତାକୁ ଜଗଦୀଶ ମହାନ୍ତି ଯୋଉ ଜଣେ ଗାଳ୍ପିକ ଅଛନ୍ତି ଓଡ଼ିଶାର, ସିଏ ତାର ଗୋଟେ ରିଭ୍ୟୁ କରିଥିଲେ ମନୋଜ୍ଞ ମନୋଜ ଗଳ୍ପ ମେଳାରେ, ତାଙ୍କ ଲାଇଫର ମନୋଜ ଦାସଙ୍କର 150 ଗପ ଭିତରୁ ସବୁଠୁ ଶ୍ରେଷ୍ଠ ଗଳ୍ପ ଆବିଷ୍କାର ବୋଲିକି। ସେ ଆବିଷ୍କାର ଯୋଉ ଗପର ତାର ପୃଷ୍ଠଭୂମି ଥିଲା ଏଇ ମରୁଡ଼ି ଆଉ ମରୁଡ଼ି ସମୟର ଘଟଣା। ମାନେ ସେଠି କ'ଣ ହେଇଥିଲା ନା ଗୋଟେ ସେ ଲେଖୁଛନ୍ତି ସେଇ କଥା, ମୋ ଭାଷାରେ ନ କହି ତାଙ୍କ ଭାଷାରେ କହିଦେଲେ ଭଲ ହବ। ଯେ ଥରେ ରାତ୍ରିର ଶେଷ ପ୍ରହରରେ ଗ୍ରାମର ପୂର୍ବ ସୀମାନ୍ତରେ ଶୁଭିଲା ଉତ୍ତେଜିତ କୋଳାହଳ। ରଘୁ ଘରେ ଚୋର ପଶି ଅଧବସ୍ଥାଏ ଚାଉଳ ଧରି ପଳାଇ ଯାଉଥିଲା। କିଛି ମୂଲ୍ୟବାନ ସମ୍ପଦ ବନ୍ଧକ ରଖି ରଘୁ ସେତକ ସଂଗ୍ରହ କରିଥିଲା। ସେ ଯାଏ ଦିବାଲୋକର ସ୍ଫୁରଣ ହୋଇନାହିଁ। ଲୋକେ ଉଠି ପଡ଼ି ଚୋରକୁ ଗୋଡ଼ାଇଲେ। ଚୋର ବସ୍ତାଟି ତଳେ ପକାଇ ଦେଇ ଖସିଯିବାକୁ ଚେଷ୍ଟା କରିଥିଲା, କିନ୍ତୁ ଟେକା ମାଡ଼ରେ କଚାଡ଼ି ପଡ଼ିଗଲା। ବିଜୟୀ ଅନୁଧାବକମାନେ ତାକୁ ଘେରିଗଲେ, କିନ୍ତୁ ଇଏ କ'ଣ? ତଳେ ମୁହଁ ମାଡ଼ି ଯିଏ କାନ୍ଦୁଛି ସେ ସ୍ତ୍ରୀ ଲୋକଟିଏ। ମଶାଲ ଆସିଲା, ଏହି ଜଣେ ଚୋରଣୀର ମୁହଁ ଜବରଦସ୍ତ ବୁଲାଇ ଧରିଲା। ଆଖି ବୁଜି ରହିଥିବା ଚୋରଣୀ ଅନ୍ନପୂର୍ଣ୍ଣା, ରଘୁର କନ୍ୟା। 4 ମାଇଲ ଦୂରରେ ତା ଶ୍ୱଶୁର ଘର। ପୂର୍ବଦିନ ସେ ବାପ ଘରକୁ ଆସି ଚାଉଳ ବସ୍ତାଟି ଦେଖିଥିଲା, ରାତିରେ ପୁଣି ଆସି ତାକୁ ନେଇଯାଉଥିଲା। ତାର 3ଟି ପିଲାରୁ ଯୋଡ଼ିଏ ଭୋକ ଉପାସରେ ମରିଥିଲେ, ଅବଶିଷ୍ଟଟିକୁ ସେ ବଞ୍ଚାଇବାକୁ ଚାହୁଁଥିଲା। ଲୋକେ ମୁଣ୍ଡ ପୋତି ଠିଆ ହୋଇ ରହିଲେ, କିନ୍ତୁ କିଛି ତ କରିବାକୁ ହେବ। ପିତା ଓ ପୁତ୍ରୀଙ୍କୁ ଆମ ଘର ବାରନ୍ଦାରେ ହାଜର କରାଇ ଜେଝା ବାଟରେ ଚାଲିଗଲେ। ରଘୁ ଆଣ୍ଠୁ 2ଟି ଉପରେ ମୁଣ୍ଡ ଥାପି ବସିଥାଏ, ଝିଅ କାନ୍ଦି କାନ୍ଦି ପ୍ରାୟ ନିସ୍ଫ୍ରାଣ ହୋଇଯାଇଥାଏ।
ଦୁଇ ଜଣଙ୍କ ପାଇଁ ମା କିଛି ଖାଦ୍ୟ ପଠାଇ ଦେଲେ, କିନ୍ତୁ କ୍ଷୁଧାର ଅଭିସମ୍ବାଦିତ ପ୍ରାବଲ୍ୟ ସତ୍ତ୍ୱେ କିଛି ଖାଇବା ଭଳି ପ୍ରବୃତ୍ତି ସେମାନଙ୍କର ନଥିଲା। କିଛି ସମୟ ପରେ ରଘୁ ଉଠି ଠିଆ ହେଲା। ଚାଲେ ମା, ଚାଉଳ ତକ ମୁଁ ତୋ ଘରେ ପହଞ୍ଚାଇ ଦେଇ ଆସେ, ସେ କହିଲା। ଆଦର୍ଶ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚିବା ନିମନ୍ତେ ମୋତେ ଯେଉଁ ପ୍ରାନ୍ତର ଅତିକ୍ରମ କରିବାକୁ ପଡ଼ୁଥିଲା, ତାର ଦ୍ୱିତୀୟାର୍ଦ୍ଧ ଗୋଟିଏ ଶ୍ମଶାନରେ ପରିଣତ ହୋଇଥିଲା। ଅନେକ ସମୟରେ ମୃତର ଆତ୍ମୀୟମାନେ ଶବ ପୋଡ଼ିବା ଅଥବା ପୋତିବା ଅବସ୍ଥାରେ ନଥିଲେ। ତୋଫାନରୁ ରକ୍ଷା ପାଇଥିବା ଗଛମାନେ ଶାଗୁଣା ସମୂହଙ୍କ ଶିବିରରେ ପରିଣତ ହୋଇଥିଲେ। ସେମାନେ ଥିଲେ ଦୁଇ ଜାତିର, ଧୂସର ମାଟିଆ ଓ ମାଟିଆ ଲୋହିତ, ଫୁଲ ଶାଗୁଣା ପରି ଅଭିହିତ। ଦ୍ୱିତୀୟ ଜାତି ଅଧିକ ଅଭିଜାତ ଏବଂ ମଣିଷଙ୍କ ପ୍ରତି ଅଧିକ ବେପରୁଆ ମନେ ହୋଇଥାନ୍ତି। ପ୍ରାନ୍ତର ଉପରେ ସେମାନଙ୍କର ରାଜୁତି, ଶୃଗାଳମାନେ ସତ୍ୟ ବା କରଦ ସାମନ୍ତ ମାତ୍ର। ଉଭୟଙ୍କ ଭିତରେ ବିବାଦ ଉପୁଜିଲେ ଶୃଗାଳମାନେ ହିଁ ଛତ୍ରଭଙ୍ଗ ଦେଉଥିଲେ ବା ଛତ୍ରଭଙ୍ଗର ଅଭିନୟ କରି ଶାଗୁଣାମାନଙ୍କୁ ସନ୍ତୁଷ୍ଟ କରୁଥିଲେ। ଲୋକ କଥା ପ୍ରଭାବରୁ ଶୃଗାଳମାନଙ୍କ ବଦନରେ ମୁଁ ସର୍ବଦା ଦେଖୁଥିଲି ଏକ ପ୍ରକାର ଧୂର୍ତ୍ତତା ଓ ତାତ୍ସଲ୍ୟ ଭାବ। ଦିନେ ବିଦ୍ୟାଳୟ ଯିବା ବାଟରେ ବୁଢ଼ାଟିଏ ଘୁଷୁରି ଘୁଷୁରି ଅନ୍ନ ଛତ୍ର ଆଡ଼େ ଯିବାର ଦେଖିଲି। ପ୍ରତ୍ୟାବର୍ତ୍ତନ ପଥରେ ଦେଖିଲି ସେମାନଙ୍କ ଗତି ଛତ୍ରଠୁ ଅର୍ଦ୍ଧ ଫର୍ଲଙ୍ଗ ଦୂରରେ ସ୍ଥଗିତ ହୋଇଯାଇଛି। ଯଦି ପ୍ରାଣ ପ୍ରଦୀପ ସେଠାରେ ମିଞ୍ଜି ମିଞ୍ଜି କରୁଥିବ, ତେବେ ସେମାନଙ୍କୁ ବେଢ଼ିଥିବା ପୃଥୁଳ ଶାଗୁଣାମାନେ ଡେଣା ବିଞ୍ଚି ବିଞ୍ଚି ତାକୁ ଲିଭାଇ ଦେବାର ତତ୍ପର ଥିଲେ। ହଇଜା ଲାଗିଥାଏ। ପରେ ପରେ ଆରମ୍ଭ ହେଲା ବସନ୍ତର ପ୍ରାଦୁର୍ଭାବ। ଏ ଦୁଇ ବଳବାନ ବ୍ୟାଧି ଦା ଘାସ କାଟିବା ନ୍ୟାୟରେ ନରସଂହାର କରି ଚାଲିଥାନ୍ତି। ସାଧାରଣତଃ ମୋଠୁ ଏକ ଶ୍ରେଣୀ ଉପରେ ପଢୁଥିବା ପ୍ରଭାକର ସହିତ ମୁଁ ବିଦ୍ୟାଳୟ ଯିବା ଆସିବା କରୁଥାଏ। ସେ କୌଣସି କାରଣରୁ ନଗଲେ ଜଣେ ପରିଚାରକ ମୋର ସାଥୀ ହେଉଥିଲା। ସେଦିନ ପ୍ରଭାକର ଘରେ ପହଞ୍ଚି ଦେଖିଲି ସେ ଅସୁସ୍ଥ। ପରିଚାରକ ଆଉ ଆପଣା ଘରକୁ ନ ଫେରି ଏକୁଟିଆ ଚାଲିଗଲେ ପରିଚାରକ ପାଇଁ ଆଉ ଆପଣା ଘରକୁ ନ ଫେରି ଏକୁଟିଆ ଚାଲିଗଲି। ଆମ ଗାଁ ଥିଲା ବିଦ୍ୟାଳୟଠୁ ପଶ୍ଚିମରେ। ଛୁଟି ହେବା ବେଳକୁ ସୂର୍ଯ୍ୟାସ୍ତ, ରକ୍ତାଭ ପଶ୍ଚିମ ଦିଗନ୍ତ ଆଡ଼େ ମୁହଁ କରି ନିସ୍ତବ୍ଧ ବାତାବରଣ ଭିତରେ ମୁଁ ଏକୁଟିଆ ଘରକୁ ଫେରୁଥାଏ। ପ୍ରାନ୍ତର ବ୍ୟାପି ଜଣେ ବି ମଣିଷ ଆଖିରେ ପଡ଼ିଲେ ନାହିଁ। ମୁଁ ପ୍ରାନ୍ତରର ପ୍ରଥମାର୍ଦ୍ଧ ଅତିକ୍ରମ କରି ସାମାନ୍ୟ ବାମକୁ ବୁଲିବା ବେଳକୁ ଡାହାଣ ପାଖ ବୁଦା ତଳେ ସବୁଟିଏ ତଳମୁହାଁ ହୋଇ ପଡ଼ିଥିବାର ଦେଖିଲି। ଯେତେ ଶୀଘ୍ର ସମ୍ଭବ ମୁଁ ଆଖି ଫେରାଇ ଆଣିଲି ସତ, କିନ୍ତୁ ହଠାତ୍ ସବୁଟି ମୁଣ୍ଡ ହଲାଇଦେଲା। ପର ମୁହୂର୍ତ୍ତରେ ଅବଶ୍ୟ ବୁଦା ମୂଳରୁ ବାହାରି ଯାଉଥିବାର ଦେଖିଲି, କିନ୍ତୁ ସେହି ପ୍ରାଣୀଟି ଶବର ଗୋଡ଼ ଟାଣିଥିବା ଯୋଗୁଁ ମୁଣ୍ଡଟି ଗତିଶୀଳ ହୋଇଥିଲା। ଏ ଯୁକ୍ତି ମନକୁ ଆସିବା ପୂର୍ବରୁ ହିଁ ଗୋଟିଏ ପ୍ରଚଣ୍ଡ ଛନକା ପଶିଯାଇଥିଲା ଛାତିରେ। ମୁଁ ଦୌଡ଼ିଲି ଅଣନିଶ୍ୱାସୀ ହୋଇ। ରାତିରେ ଆସିଲା ପ୍ରବଳ ଜ୍ୱର। କେଇ ମାସ ପରେ ଜଣାଗଲା ମୁଁ ବସନ୍ତରେ ଆକ୍ରାନ୍ତ। ମାନେ ଆପଣ ଚିନ୍ତା କରନ୍ତୁ, ଗୋଟେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାନେ ଚତୁର୍ଥ ପଞ୍ଚମର ପଢୁଥିବା ଗୋଟେ ଆଜନ୍ମ ପ୍ରେରଣା ଥିବା ଜଣେ ଲେଖକଙ୍କ ଜୀବନରେ ଏସବୁ ଜିନିଷ ହେଇଛି ହେଲା ବେଳେ ତାଙ୍କ ଭିତରେ କୋଉ ପ୍ରକାର ଆନ୍ଦୋଳନ ସୃଷ୍ଟି କରୁଥିବ ଚେତନାରେ, ତାଙ୍କ ଚେତନାରେ ତାକୁ ଭାବନ୍ତୁ। ମାନେ ମୋର କହିବା କଥା, ସେମାନେ ଯେହେତୁ ଲେଖକ ଥିଲେ ଆଉ ତାଙ୍କର ଗୋଟେ ସିକ୍ସଥ ସେନ୍ସ ଥିଲା, ମାନେ ସେମାନଙ୍କ ଭଗବାନଙ୍କର ଆଶୀର୍ବାଦ ଥିଲା, ସେମାନେ ପ୍ରେରଣା ପାଉଥିଲେ ଭଗବାନଙ୍କ ପାଖରୁ, ଯାହାଫଳରେ ସେ ଏତେ ଲେଖୁଥିଲେ। ସବୁ ଲେଖକ କଳାକାରଙ୍କ ପାଖରେ ଏହା କିଛି ମାତ୍ରାରେ ସତ। ତ ସିଏ ଏ ଗୋଟେ ଚତୁର୍ଥ ପଞ୍ଚମ ଶ୍ରେଣୀର ପିଲା ଭିତରେ ଏଇଭଳିଆ ତା ପାଇଁ ଘଟୁଥିଲା। ସ୍ୱଚ୍ଛଳ ସୁନ୍ଦର ତାଳବନ ପରିବେଷିତ ଜାଗାରେ ହଠାତ୍ ବାତ୍ୟା ହେଲା। ବାତ୍ୟା ହେଇକି କ୍ଷେତ ଧ୍ୱଂସ ହେଇଗଲା, ତାପରେ ମରୁଡ଼ି ହେଲା। ମରୁଡ଼ି ହେଇକି ସେ ମୃତ୍ୟୁକୁ ନିତ୍ୟାନ୍ତ ମାନେ ଅତି ପାଖରୁ ଦେଖିଲା। ତାପରେ ତାଙ୍କ ଜୀବନର ଯେଉଁ ସିଗ୍ନିଫିକାଣ୍ଟ ମୋଷ୍ଟ ସିଗ୍ନିଫିକାଣ୍ଟ ଇନଫର୍ମେସନ୍ ହେଉଛି ଯେ ସେ ହେଉଛନ୍ତି ତାଙ୍କ ଘରେ ଡକାୟତି ହେଲା। ତାଙ୍କ ଘରେ ଯେଉଁ ଡକାୟତି ହେଲା ଆକ୍ଚୁଆଲି ଦୁଇଥର ହେଇଥିଲା। ପ୍ରଥମ ଥର ସେମାନେ ଆସିକି ସୁନା ରୂପା ଲୁଟି ନେଲେ, ଆଉ ସେମାନଙ୍କୁ ଜଣେ ବ୍ରିଟିଶ ସେତେବେଳେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଥିଲା ନା, ତାଙ୍କର ଯେଉଁ ଏସ୍ପି ଜଣେ ତାଙ୍କୁ ସେ ଯେଉଁ ଡକାୟତ ମାନଙ୍କୁ ଧରିବାରେ ସକ୍ଷମ ହେଇଥିଲେ, ସେ ଡକାୟତ ମାନଙ୍କୁ ଧରା ପକେଇବା ପାଇଁ ତାଙ୍କ ମା କୋର୍ଟରେ ସାକ୍ଷୀ ଦେଉଥିଲେ। ତେଣୁ ଯେହେତୁ ତାଙ୍କ ମା ସାକ୍ଷୀ ଥିଲେ, ତାଙ୍କ ମାଙ୍କୁ ମାରିବା ପାଇଁ କି ସେକେଣ୍ଡ ଗ୍ରୁପ ଆସିଥିଲେ। ତ ଦୁଇଥର ସିଏ ଡକାୟତିକୁ ଫେସ୍ କରିଥିଲେ। ପ୍ରଥମ ଯେଉଁ
ତା ପୂର୍ବରୁ କ'ଣ ହେଇଥିଲା ନା ତାଙ୍କ ଗାଁରେ ସାର୍ ମୁଁ ବୋରି ବୋର୍ ହେଇଯାଉନି ତ ସୁନୀଲ ସାର୍ ସରି ନାଇଁ ହ୍ୟାଲୋ ନାଇଁ କୁହନ୍ତୁ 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 କୁହନ୍ତୁ, ଆପଣ ଆପଣ ସ୍ୱାଭାବିକ ଭାବରେ କୁହନ୍ତୁ, ମାନେ ଜମା ସେମିତି ଭାବନ୍ତୁନି, କହିଚାଲନ୍ତୁ। ହଁ ପ୍ଲିଜ, କାହିଁକି ନା ମୁଁ ଜାଣିନି ୱେର୍ ଆଇ ଷ୍ଟାଣ୍ଡ, ଟୋଟାଲି ଅନକନଫ୍ୟୁଜ। ଯାହା ହଉ, ତ ସେଇ ସମୟରେ ଆଉ ଗୋଟେ ଜିନିଷ ହେଇଥିଲା ତାଙ୍କ ଜୀବନରେ, ଯେ ସେକେଣ୍ଡ ୱାର୍ଲଡ ୱାର୍ ଷ୍ଟାର୍ଟ ହେଇଥିଲା, ସେକେଣ୍ଡ ୱାର୍ଲଡ ୱାର୍ ଷ୍ଟାର୍ଟ ହେଇଥିଲା ଆଉ ବ୍ରିଟିଶ ମାନେ ଭାବୁଥିଲେ ଯେ ଜାପାନିଜ ମାନେ ବେୟ ବେଙ୍ଗଲ, ସେ ଯେଉଁ ସୁବର୍ଣ୍ଣରେଖା ମୁହାଣ ତାଙ୍କ ଘର ପାଖରେ ଥିଲା, ଯେଉଁଠି ବାଲିଆପାଳ ଅଛି, ସେଇ ଅଞ୍ଚଳ ଦେଇକି ଆଟାକ୍ କରିବେ ଇଣ୍ଡିଆକୁ। ଆଉ କାଲକାଟା ପାଖରେ ଥିଲା, ତେଣୁ ସେମାନେ ଭାବୁଥିଲେ ଯେ ସେଇ ରୁଟ୍ରେ ସେମାନେ ଆସିବେ। ଫଳରେ କ'ଣ ହେଇଥିଲା ନା ତାଙ୍କ ଅଞ୍ଚଳରେ କିଛି ପ୍ରିକସନାରୀ ଷ୍ଟେପ୍ସ ନିଆହେଇଥିଲା। ଆଜ୍ ଏ ଚାଇଲ୍ଡ ସିଏ କହୁଛନ୍ତି ଯେ ସହରରୁ ଆସିଥିଲା କେତେ ଖଣ୍ଡି ଯୁଦ୍ଧକାଳୀନ ପୋଷ୍ଟର, ସ୍ୱର୍ଗତ ଗୋପାଳ କାନୁନଗୋଙ୍କ ସନ୍ତକାୟିତ ଗୋଟିଏ ଛବିରେ ଜିଦ୍ଖୋର ଦେଶପ୍ରାଣ ଶିଶୁଟିଏ ତା ପିତାଙ୍କୁ କହୁଛି, ନା ବାପା ମୁଁ ଖେଳନା ଚାହେଁ ନା, ମୋତେ ଭାରତ ରକ୍ଷା ଟିକେଟ୍ କିଣିଦିଅ। ମାନେ ଡିଫେନ୍ସ ଅଫ୍ ଇଣ୍ଡିଆ ବଣ୍ଡ ସେତେବେଳେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଇସ୍ୟୁ କରିଥିଲା ଫଣ୍ଡ ରାଇଜ୍ କରିବା ପାଇଁକି, ଆପଣଙ୍କର ଜାପାନିଜ ମାନଙ୍କ ସାଙ୍ଗରେ ଲଢ଼ିବା ପାଇଁକି। ତ ସେ କହୁଛନ୍ତି ଯେ ଏମିତି ଭାବରେ ହଇଜା ଓ ବସନ୍ତ ସମେତ ମହାଯୁଦ୍ଧର ଆତଙ୍କ ଆମ ବାତାବରଣକୁ ବିମର୍ଶ କରିଥାଏ। ସମୁଦ୍ର ତଟରୁ ଶବଦାହର ଧୂଆଁ ମାଡ଼ି ଆସି ବିଷାଦ ବିଛେଇ ଦେଉଥାଏ, ମଧ୍ୟ ମଧ୍ୟ ସ୍ତବ୍ଧତା ଉପରେ ଆକ୍ରାନ୍ତ ଆଣୁଥାଏ, ମଧ୍ୟ ମଧ୍ୟ ସ୍ତବ୍ଧତା ଉପରେ ଆଘାତ ଆଣୁଥାଏ। ସଦ୍ୟ ମୃତ୍ୟୁର ବାର୍ତ୍ତା ବହନ କରି ଦୂର ଅଦୂରରୁ ଭାସି ଆସୁଥିବା କ୍ରନ୍ଦନ, ଗୋଧୂଳିରେ ହମ୍ବାରଡ଼ି ବଡ଼ ଦୟନୀୟ ଓ ଦୁର୍ବଳ ଶୁଭୁଥାଏ, ସ୍ୱୟଂ ସୂର୍ଯ୍ୟ ମନେ ହେଉଥାନ୍ତି ଉଦାସ, ରାତିରେ ଯେମିତି ଦୁଃସ୍ୱପ୍ନମାନ ଭିଡ଼ କରି ଆସୁଥିଲେ। ଝରକା ଦେଇ ମୁଁ ସମୁଦ୍ର ଯାଏ ବ୍ୟାପ୍ତ ନିର୍ଜନତା ଆଡ଼େ ଅନାଇ ଭାବୁଥିଲି, ମହାରାକ୍ଷସ ହିଟଲର ଯେପରି ଯେକୌଣସି ମୁହୂର୍ତ୍ତରେ ତାର ଜିଭ ବିସ୍ତାର କରି ଆମ ଗାଁଟିକୁ ଚାଟି ନେବ, କିମ୍ବା ତା ରାକ୍ଷସ ସେନାନୀ ଆସି ହଠାତ୍ ହାମଲା କରିବେ। ଅବଶେଷରେ ଏକ ମଧ୍ୟରାତ୍ରରେ ସେ ଦୁଃସ୍ୱପ୍ନ ଦୁର୍ଭାଗ୍ୟଜନକ ବାସ୍ତବ ରୂପ ନେବା ଭଳି ମନେ ହେଲା। ପ୍ରଥମେ ଅତି ସନ୍ତର୍ପଣରେ ରାକ୍ଷସମାନେ ଆମ ଘର ଘେରି ଯାଇଥିଲେ, ଅଧିକାଂଶ କୁକୁର ତୋଫାନରେ ମରିଥିଲେ, ଅନ୍ୟ ଗୁଡ଼ିକ ମଣିଷ ମାଂସ ଭକ୍ଷଣ ଅପରାଧରେ ନିର୍ବାସିତ ହୋଇଥିଲେ ବା ମଶାଣି ଭୂଇଁକୁ ଆଦରି ନେଇଥିଲେ। ସେ ଯାଏ ପୋଷା ମାନି ରହିଥିବା ଗୋଟିଏ ଯୋଡ଼ିଏଙ୍କ ଭିତରେ ଭୁକିବାର ତାକତ ବା ଉତ୍ସାହ ନଥିଲା। ରାକ୍ଷସମାନେ ଅକସ୍ମାତ୍ ଉଜ୍ଜଳ ଟିପାବତୀମାନ ଜାଳି ଟିଣଖଣ୍ଡମାନ ଉପରେ ଲାଠି ବାଡ଼ାଇ କବାଟରେ ଅନବରତ ଧକ୍କା ଦେଇ ଭୀଷଣ ଶବ୍ଦ କଲେ। ବାହାର ବାରନ୍ଦାକୁ ଝରକା ଥିବା ଗୋଟିଏ କୋଠରୀରେ ଶୋଇଥିଲୁ ବାପା ଓ ମୁଁ। ବାପା ତାଙ୍କ ଖଟ ଉପରୁ ଝପଟି ଆସି ମୋତେ ମୋ ଖଟରୁ ଉଠାଇ ନେଲେ। ଝରକା ଦେଇ ଦେଖିଲି ଦଳେ ଅପରିଚିତ ମଣିଷ, କାହା ହାତରେ ଲାଠି ତ କାହା ହାତରେ ଦୀର୍ଘ ଛୁରୀ, କାହା ହାତରେ ବନ୍ଧୁକ, ସମ୍ଭବତଃ କିଛି ନକଲି କିଛି ଅସଲି। ଅଚିରେ ବୁଝିଲି ସେମାନେ ଜାପାନୀ ନୁହନ୍ତି, ଦେଶୀ ଡକାୟତ ଦଳ। ବହୁଦିନ ଧରି ଏ ଦଳ ବିଭୀଷିକା ସୃଷ୍ଟି କରୁଥିଲା, ମାତ୍ର କେଇ ଦିନ ତଳେ ସେମାନେ ଗ୍ରାମାନ୍ତରର ଜଣେ ଧନୀ ତେଲ ବ୍ୟବସାୟୀଙ୍କ ଘର ଲୁଣ୍ଠନ କରିଥିଲେ। ବାପାଙ୍କ ସହ ଦେଖିବାକୁ ଯାଇଥିଲେ, ଗୃହସ୍ୱାମୀଙ୍କ ଯୁବକ ପୁତ୍ର ମୁଣ୍ଡରେ ସେମାନେ କୁରାଢ଼ୀ ଚୋଟ ପକାଇଥିଲେ। ନାରଖାର ଦିଶୁଥିବା ଆସବାବପତ୍ର ଭିତରେ ସେ ରକ୍ତାକ୍ତ ଦୃଶ୍ୟ ଓ ଘର ଭିତରୁ ଗହଣାପତ୍ର ହରାଇଥିବା ସ୍ତ୍ରୀ ଲୋକମାନଙ୍କର କ୍ରନ୍ଦନର ପ୍ରଭାବରୁ ସେ ଯାଇ ଉତୁରି ନଥିଲେ। ଉତ୍ତର ବାଲେଶ୍ୱର ଓ ମେଦିନପୁର ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳ ଥିଲା ସେ ଡାକୁ ଦଳର ଶିକାର ଭୂମି। ମୁଁ କଟସଟ୍ କରୁଛି ଯେ ସେ କହୁଛନ୍ତି ଯେ ଆମ କୋଠରୀରେ ପ୍ରବେଶ କରି ପ୍ରଥମେ ସେମାନଙ୍କର ଦୁଇ ଜଣ ମାର୍ଜିତ ଦର୍ଶନ ସର୍ଦ୍ଦାର ବାପାଙ୍କୁ ଧରି ପଲଙ୍କରେ ବସାଇ ତାଙ୍କ ବାହୁ ଯୁଗଳ ପଛକୁ କରି ବାନ୍ଧିବାରେ ମନୋନିବେଶ କଲେ। ବାପା ହାତ ଛିଞ୍ଚାଡ଼ି ଗୋଇଠା ମାରି ଚାପୁଡ଼ା ଉଠାଇ ସେମାନଙ୍କର ସେ ଅନିବାର୍ଯ୍ୟ କର୍ତ୍ତବ୍ୟରେ ଅସହଯୋଗ କରନ୍ତେ, ମୁଖାଧାରୀ ଅମାର୍ଜିତ ସର୍ଦ୍ଦାର ତାଙ୍କୁ ଜବତ କଲେ ଓ ଜଣେ ଗୋଟିଏ ଚକମକ ସିଗାରେଟ୍ କେସ୍ ଜାତୀୟ ଆଧାରରେ ସ୍ପ୍ରିଙ୍ଗ ଚିପି ସେଥିରୁ ଛୁରୁଟିଏ ବାହାର କରି ବାପାଙ୍କ ବେକ ପାଖରେ ଧରିଲେ। ସେଭଳି ପଦକ୍ଷେପର ପ୍ରୟୋଜନ ନଥିଲା, କାରଣ ମା ସେତେବେଳକୁ ସମସ୍ତ ଚାବିକାଠି ମାର୍ଜିତ ଦର୍ଶନ ନେତା ଦୁହିଁଙ୍କୁ ହସ୍ତାନ୍ତର କରିଦେଇଥିଲେ। ତାହାର ବି ପ୍ରୟୋଜନ ନଥିଲା, କାରଣ ଦ୍ୱିତୀୟ ଗୋଷ୍ଠୀର ଡାକମାନେ କୌଣସି ଯନ୍ତ୍ର ସାହାଯ୍ୟରେ ଆଖିପଲକରେ ଏକ ପରେ ଏକ ବାକ୍ସ ଓ ଆଲମିରାର ତାଲା ଭାଙ୍ଗି ପକାଉଥିଲେ ଓ ଯାବତୀୟ ଚିଜ ଚଟାଣ ଉପରେ ଅଜାଡ଼ି ଦେଉଥିଲେ। ଚଟାପଟ ବୋକ୍ଚା ବାନ୍ଧୁଥାନ୍ତି ତୃତୀୟ ଗୋଷ୍ଠୀର ଡାକୁମାନେ। ଜଣେ ବିବେକୀ ଡାକୁ ସେ ମୁଖଧାରୀ
ସେ ମୁଖାଧାରୀଠୁ ଛୁରୀଟି ଛଡ଼ାଇ ନେଇ ଉପଦୃଶ୍ୟଟିର ନାଟକୀୟ ସମାପ୍ତି ଘଟାଇଥିଲା। ଆଜନ୍ମ ବାପାଙ୍କୁ ପରାକ୍ରାନ୍ତ ବୋଲି ଜାଣିଥିବା ଏ ବାଳକ ପାଇଁ ତାଙ୍କର ସେ ଅସହାୟ ଅବସ୍ଥା, ମଣିଷର ଧ୍ୟାନ ଧାରଣାର ଅସାରତା ଓ ବିଡ଼ମ୍ବନା ସମ୍ପର୍କରେ ମୋତେ ପ୍ରଥମ ପାଠ ପ୍ରଦାନ କରିଥିଲା। ଆମ ନିର୍ଭୟ ଭାବ ସମ୍ଭବତଃ ତ ସେଇଠି ସେ ଯେଉଁ ଲୁଣ୍ଠନ ଲୁଣ୍ଠନ ସମ୍ପୂର୍ଣ୍ଣ ହେବାକୁ ଅନ୍ଦାଜ ଅଧଘଣ୍ଟାଏ ଚାଲ ଲାଗିଥିଲା। ହୁଇସିଲ୍ ସଙ୍ଗେ ସଙ୍ଗେ ଘରର ବିଭିନ୍ନ କୋଠରୀରୁ ସବୁ ଡାକି ବାହାରି ଆସି ବାରନ୍ଦାରେ ରୁଣ୍ଡ ହେଲେ ଓ ଅଚିରେ ଅନ୍ଧକାର ଭିତରେ ହଜିଗଲେ। ଭଉଣୀମାନେ ବାପାଙ୍କୁ ବନ୍ଧନମୁକ୍ତ କଲା ମାତ୍ରେ ସେ କେହି ବାଧା ଦେଇପାରିବା ପୂର୍ବରୁ ବାରନ୍ଦାକୁ ଦୌଡ଼ି ଯାଇ ଅନ୍ଧାର ଭିତରକୁ ଝାମ୍ପି ପଡ଼ିଲେ। ଡାକୁମାନଙ୍କ ଗତିପଥ ଠଉରାଇବା ହୁଏତ ଥିଲା ତାଙ୍କ ଉଦ୍ଦେଶ୍ୟ। ଆମ ଭାଗ୍ୟ ଭଲ, ସେମିତି ଦୁଃସାହସ କରିଥିବା ମେଦିନପୁର ଜିଲ୍ଲାର ଜଣେ ଗୃହସ୍ୱାମୀଙ୍କୁ ଡାକୁମାନେ ତତ୍କ୍ଷଣାତ୍ ମାରିଦେଇଥିଲେ। ବାପାଙ୍କୁ ସେମାନେ କେବଳ ତଡ଼ି ନେଇ ଆସିଲେ। ସେତେବେଳେ କିରୋସିନ ଅଭାବରୁ ଗାଁର ଅଧିକାଂଶ ଘରେ ଲଣ୍ଠନ ଜଳୁନଥିଲା। 10-15 ମିନିଟ୍ ଭିତରେ ମଶାଲମାନ ଧରି ଶତାଧିକ ଲୋକ ଆସି ପହଞ୍ଚିଲେ। ଅନେକଙ୍କ ଧାରଣା ଥିଲା ଆମ ଘର ଅଲଙ୍ଘ୍ୟ, ସେମାନେ ତେଣୁ ସ୍ତବ୍ଧ ଦିଶୁଥିଲେ। ଉପକୂଳ ବ୍ୟାପ୍ତ ଅସୀମ ଅନ୍ଧାରକୁ ସେମାନଙ୍କ ଦୁର୍ବଳ ଦୃଷ୍ଟି ବା ମଶାଲ ଆଲୁଅ ଭେଦ କରିବା ସମ୍ଭବପର ନଥିଲା। ସେହି ସହାନୁଭୂତିଶୀଳ ହତବାକ୍ ସମାବେଶ ଭିତରେ ଠିଆ ହୋଇ ମୁଁ ଅନୁଭବ କଲି ମୋର ଅନ୍ତର୍ହିତ ଭୟ ପୁଣି ଲେଉଟି ଆସିଲା। ସମୁଦ୍ରର ନିର୍ଘୋଷ ଓ ପବନର ସାଇ ସାଇ ଶବ୍ଦ ଭିତରେ ଯେମିତି ଲୁଚି ରହିଥିଲା ଆହୁରି ଅନେକ ଭୟାବହ ସମ୍ଭାବନା। ଇଏ ହେଲା ତାଙ୍କର ପ୍ରଥମ ମାନେ ଯୋଉ ପ୍ରଥମ ତାଙ୍କର ଯୋଉ ପ୍ରଥମ ଡକାୟତ ଦଳ ଯୋଉ ଆସିଥିଲେ ନା, ତାର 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 ଏକ୍ସପିରିଏନ୍ସ ତାଙ୍କର ସେ କହୁଛନ୍ତି। ତାପରେ ଆସିଲେ ମାନେ ମୁଁ ଏସବୁ କଥା ବିସ୍ତୃତ ଭାବରେ କହିବାର କାରଣ ଯେ ଗୋଟେ ଛୋଟ ପିଲା, ଗୋଟେ ଲେଖକ କଳା ପାଇଥିବା ଗୋଟେ ଛୋଟ ପିଲା, ଗୋଟେ ଅପର ପ୍ରାଇମେରି ସ୍କୁଲର ଷ୍ଟୁଡେଣ୍ଟ ଭିତରେ କେମିତି ଇମ୍ପାକ୍ଟ ପଡ଼ୁଥିବ ଏସବୁ ଡିଭାଷ୍ଟେଟିଂ ଏକ୍ସପିରିଏନ୍ସ ସବୁ। ତାପରେ ସିଏ ଯେହେତୁ ଦ୍ୱିତୀୟ ଯୋଉ ଡକାୟତି ହେଲା, ତାପରେ ମୁଁ ଆଉ ଗୋଟେ ବହିରୁ ଏସବୁ ମୁଁ ପଢୁଥିଲି ଆଜ୍ଞା, ଯୋଉ ସମୁଦ୍ର କୂଳର ଏକ ଗ୍ରାମ ବହିରୁ। ଯୋଉମାନେ ପଢିଛନ୍ତି ଆଗରୁ ମୋତେ କ୍ଷମା କରିଦେବେ। ଦ୍ୱିତୀୟ ଡକାୟତି ଉପରେ ସିଏ ବହୁତ ଭଲ ଭାବରେ ଲେଖିଛନ୍ତି ତାଙ୍କର ଯୋଉ ଶ୍ରୀପାଦ ଚିହ୍ନ ସନ୍ଧାନରେ ବହି, ଯୋଉ ଏ ବହିରେ ଯୋଉଥିରେ ସିଏ ଶ୍ରୀକୃଷ୍ଣଙ୍କ ଉପରେ ବର୍ଣ୍ଣନା କରିବା ପାଇଁ କି ସେ ବହିଟା ଲେଖିଛନ୍ତି ଶ୍ରୀକୃଷ୍ଣଙ୍କ ଉପରେ ରିସର୍ଚ୍ଚ କରିକି, ତ ଶ୍ରୀକୃଷ୍ଣଙ୍କ ଉପରେ ଅନୁଭବକୁ ଲେଖିଛନ୍ତି ସିଏ, ବରଂ ସେମିତି କହିଲେ ଠିକ ହବ। ଯାହା ହଉ, ସେ ଦ୍ୱିତୀୟ ଡକାୟତ ବିଷୟରେ ସେ ଲେଖୁଛନ୍ତି ଆଜ୍ଞା, ଯେ ବସନ୍ତ ମୋତେ ଶଯ୍ୟାଶାୟୀ କରିଥାଏ, ମୋ ଦେହରେ ନିମ୍ବଡାଳ ବୁଲାଇ ମୋ କ୍ଲେଶ ଉପଶମ ଚେଷ୍ଟାରେ ବ୍ୟାପୃତ ଥିଲେ ମୋ ମା। ତା ପୂର୍ବଟା ପଢୁଛି ଯେ ଡକାୟତ ଦଳଟି ସେତେବେଳେ, ସେ ଯୋଉ ଡକାୟତ ଦଳ ଧରା ପଡ଼ିଲେ ସେମାନେ ସେମାନଙ୍କ ସହଯୋଗୀ କିନ୍ତୁ ଅଧିକ ଦୁର୍ଦ୍ଦଶ ଗୋଟାଏ ଛୋଟ ବଙ୍ଗୀୟ ଡକାୟତ ଦଳକୁ ପ୍ରୟୋଗ କଲେ ମୋ ମାଙ୍କୁ ହତ୍ୟା କରିବା ନିମନ୍ତେ, କାରଣ ଉଦ୍ଧାର ପ୍ରାପ୍ତ ଯାବତୀୟ ଅଳଙ୍କାର ଲୁଗାପଟା ଓ ଅନ୍ୟାନ୍ୟ ପଦାର୍ଥ ମା ହିଁ ଚିହ୍ନଟ କରିପାରିବେ, ସେସବୁର ବିଶ୍ୱାସଯୋଗ୍ୟ ଇତିବୃତ୍ତ ଉପସ୍ଥାପନ କରିପାରିବେ ଅଦାଲତରେ। ସେ କହୁଛନ୍ତି ଯେ ବସନ୍ତ ମୋତେ ଶଯ୍ୟାଶାୟୀ କରିଥାଏ, ମୋ ମା ଏବଂ ତତ୍କ୍ଷଣାତ୍ ମୋ କୋଠରୀ ଭିତରକୁ ପଶି ଆସିଥିବା ଜଣେ ସମ୍ପର୍କୀୟା ଜେଜେମା କବାଟ ବନ୍ଦ କରିବାକୁ ମୁହୂର୍ତ୍ତେ ବିଳମ୍ବ କରିଥିଲେ ଆମ ପ୍ରାଣ ଯାଇଥାନ୍ତା। ସେମାନେ ତିନୋଟିରୁ ମାତ୍ର ଗୋଟିଏ ମାତ୍ର ଅର୍ଗଳ ଦେଇ ସାରିଛନ୍ତି, ସେପଟୁ କବାଟ ଉପରେ ପଡ଼ିଲା ପ୍ରଚଣ୍ଡ ମାଡ଼, ଗୋଟାଏ ଓଜନଦାର ଖୁମ୍ବ ଯୋଗେ। ଆଉ ଯୋଡ଼ିକ ଅର୍ଗଳ ଦେଇସାରି ମା ଏବଂ ଜେଜେମା ନିଜ ନିଜର ଯଥାସାଧ୍ୟ ବଳ ଯୋଗେ କବାଟ ଠେଲି ରଖିଥାନ୍ତି। ଦୁଇ ଖଣ୍ଡ ହୋଇ ପଡ଼ିଲା ପ୍ରଥମ ଅର୍ଗଳ, ସେପାରରୁ ଶୁଭୁଥାଏ ବିକଟ ବର୍ବର ଗର୍ଜନ, ସଙ୍ଗେ ସଙ୍ଗେ ଆଘାତର ମାତ୍ରା ବଢି ଚାଲିଥାଏ। ସେମାନେ ଅଧୈର୍ଯ୍ୟ ହେଲେଣି, ଯଥାଶୀଘ୍ର କର୍ତ୍ତବ୍ୟ ସମାପନ କରି ବିଦାୟ ନେବାକୁ ବ୍ୟଗ୍ର। କର୍ତ୍ତବ୍ୟଟି କ'ଣ ସେମାନେ ନିଷ୍କପଟ ଚିତ୍କାର ମାଧ୍ୟମରେ ବ୍ୟକ୍ତ କରୁଥାନ୍ତି। ମା ବଡ଼ ଆତୁର ଭାବରେ ସେମାନଙ୍କୁ ଜଣାଉଥାନ୍ତି, ବାବାମାନେ ମୋତେ ମାରି ପକାଇପାର, କିନ୍ତୁ ମୋ ପୁଅର କିଛି କ୍ଷତି କରିବ ନାହିଁ, ଭଗବାନଙ୍କ ନାମରେ ଏତିକି ଶପଥ କରି କୁହ। ସେମାନଙ୍କ ସହିତ ଗୋଟାଏ ବିବେକସମ୍ମତ ସର୍ତ୍ତରେ ଉପନୀତ ହେବା ଦିଗରେ ମାଙ୍କର ସେ ପ୍ରୟାସ କଥା ମନେ ପଡ଼ିଲେ ଆଜି 70 ବର୍ଷ ପରେ ମଧ୍ୟ
ମୋତେ ମୁହୂର୍ତ୍ତକ ପାଇଁ ଅସହାୟ ଲାଗେ। ଭାଜିଗଲା ଦ୍ୱିତୀୟ ଅର୍ଗଳ, ପରାମୁହୂର୍ତ୍ତରେ ଲକ୍ଷ୍ୟ କଲି ତୃତୀୟ ତଥା ଶେଷ ଅର୍ଗଳଟି ଦୋଦୁଲ୍ୟମାନ। ମା ସେତିକିବେଳେ ମୋତେ ଥରେ ଅନାଇ ଦେଇ କହିଲେ, ବାପା ଭଗବାନଙ୍କୁ ଡାକ। ସେ ପଶ୍ଚିମ ବାତାୟନ ଆଡ଼କୁ ମୁହୂର୍ତ୍ତକ ପାଇଁ ହାତ ଦେଖାଇଦେଲେ। କୌଣସି ମତେ ସେଠାରେ ଯାଇ ଠିଆ ହେଲି। ଅଳ୍ପ କିଛି ଦୂରରେ ବଡ଼ ବାପାଙ୍କ ଘରେ ଆମ ସୁପରିଚିତ ଭଗବାନ ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ଆସ୍ଥାନ। ରାତି ଏତେ, ସେ ଶୋଇପଡ଼ିଥିବେ କି? ତଥାପି ଆର୍ତ୍ତକଣ୍ଠରେ ଜଣାଇଲି, ହସ୍ତକ୍ଷେପ କର ହେ କୃଷ୍ଣ, ବିଳମ୍ବ ଅର୍ଥ ସନ୍ଦେହ ନାହିଁ, ଆଉ ଗୋଟାଏ ବା ଖୁବ୍ ବେଶୀ ହେଲେ ଯୋଡ଼ିଏ ଧକ୍କାରେ ଖସି ପଡ଼ିଥାନ୍ତା ଦୋଦୁଲ୍ୟମାନ ଶେଷ ଅର୍ଗଳ। କିନ୍ତୁ ସବୁ ହଠାତ୍ ହୋଇଗଲା ସ୍ତବ୍ଧ। ଶୁଣିପାରିଲି ସେ ପୃଷ୍ଠଭଙ୍ଗକାରୀ ଅସଫଳ ଆତତାୟୀ ଦଳରେ ଅପଶ୍ରୟମାନ କଣ୍ଠସ୍ୱର। ସ୍ଥୂଳ କାରଣ ହେଲା, ଆମ ଗୃହର ପୂର୍ବପଟ ଉଦ୍ୟାନ ଭିତରେ ଆସି ସମବେତ ହୋଇଥିଲେ 20-30 ଜଣ ଗ୍ରାମବାସୀ। ସେମାନଙ୍କ ଭିତରେ କେହି କେହି ଅର୍ଦ୍ଧଭୁକ୍ତ, ତଥାପି ବିପୁଳ ସେମାନଙ୍କ ଶ୍ରଦ୍ଧା ଓ କର୍ତ୍ତବ୍ୟବୋଧ। ଲାଠି ବୁଲେଇ ଧନୁତୀର ଉଦ୍ୟତ କରି ନିଜ ଜୀବନ ବିପନ୍ନ କରି ସେମାନେ ସେ ମଇଦାନକୁ ସାମ୍ନା କରିବାକୁ ଥିଲେ ପ୍ରସ୍ତୁତ। କ୍ରମେ ସେମାନଙ୍କ କଣ୍ଠସ୍ୱର ସ୍ପଷ୍ଟରୁ ସ୍ପଷ୍ଟତର ହେଲା, ସାହସ ଓ ବିଶ୍ୱାସର ସ୍ୱର। ସେ ଭୟାବହ ଅଥଚ ତାତ୍ପର୍ଯ୍ୟପୂର୍ଣ୍ଣ ମୁହୂର୍ତ୍ତରେ ଯେଉଁ ଅନୁଭୂତି, ତାହା ବ୍ୟକ୍ତ କରିବା ସହଜ ନୁହେଁ। ଜୀବନ ଓ ମୃତ୍ୟୁ ଭିତରେ ବ୍ୟବଧାନ ଗୋଟାଏ ଭାଙ୍ଗି ପଡ଼ୁଥିବା କାଠ ଅର୍ଗଳ। ସମୟର ହିସାବରେ 2 ବା 3 ସେକେଣ୍ଡ, ଘଟଣାର ହିସାବରେ ସେପଟରୁ ଆଉ ମାତ୍ର ଗୋଟାଏ ଧକ୍କା। କିନ୍ତୁ ପଶ୍ଚିମ ବାତାୟନ ଦେଇ ସେ ଜରୁରୀ ସନ୍ଦେଶ ପ୍ରେରଣ କରିବା ସଙ୍ଗେ ସଙ୍ଗେ ଅପ୍ରତ୍ୟାଶିତ ଭାବେ ଆସିଯାଇଥିଲା ଏକ ଅବିଚଳ ନିଶ୍ଚୟତା, ନା ଏମାନେ କରିପାରିବେ ନାହିଁ ଆମର ପ୍ରାଣହାନି। ବହୁ ବର୍ଷ ପରେ ହାଇସ୍କୁଲ ତଥା କଲେଜରେ ଅଧ୍ୟୟନକାଳୀନ ମୋ ଜୀବନର ନାସ୍ତିକ ପର୍ଯ୍ୟାୟ ଅତିକ୍ରମ ହେବା ଉତ୍ତରୁ ମୋ ଗ୍ରହଣଶୀଳତା ଉପରେ ମାଙ୍କର ପ୍ରତ୍ୟୟର ପ୍ରତ୍ୟାବର୍ତ୍ତନ ହେବା ଅନ୍ତେ ସେ ମୋତେ ତାଙ୍କ ଅନନ୍ୟ ଅଭିଜ୍ଞତା ଜଣାଇଥିଲେ। ଯେତେବେଳେ ସେ ଦେଖିଲେ ଆଉ ପଲକଟିଏ ପରେ ଆତତାୟୀମାନେ ଆମକୁ ପାଇଥିବେ, ତାଙ୍କ ହାତ ମଧ୍ୟ ଶିଥିଳ ହୋଇଗଲାଣି, ସେ ନିଜ ପ୍ରାଣର ମୃତ୍ୟୁ ପର ପର୍ଯ୍ୟାୟର ଦାୟିତ୍ୱ ଶ୍ରୀକୃଷ୍ଣଙ୍କୁ ସମ୍ପୂର୍ଣ୍ଣ ସମର୍ପଣ କରି ଏହି ପ୍ରାର୍ଥନା କରିଥିଲେ, ମୋ ପୁଅକୁ ରକ୍ଷା କର। ଅଚାନକ ସେ ଦେଖିଥିଲେ ବିଚିତ୍ର ଅକଳ୍ପନୀୟ ଏକ ଦୃଶ୍ୟ। କବାଟକୁ ଆବୃତ କରିଛି ଏକ ସ୍ୱର୍ଣ୍ଣାଭ ସ୍ୱଚ୍ଛ ନୀଳ ଦ୍ୟୁତି, ଶ୍ରୀକୃଷ୍ଣଙ୍କ ଆଭା। ଏହା ହେଉଛି ତାଙ୍କର ଦ୍ୱିତୀୟ ଡକାୟତ ହେବା ସମୟର ଘଟଣା। ତାପରେ ସିଏ ସେ ଯୋଉ ଦାଟ ଡ୍ରଟ୍ ଯୋଉ ହେଲା, ତାପରେ ତାଙ୍କ ଘରେ ଡକାୟତ ହେଲା, ଏ ଦୁଇଟା ସିଗ୍ନିଫିକାଣ୍ଟ, ଏଇ ଘଟଣା ଦୁଇଟା ତାଙ୍କ ଜୀବନ ଉପରେ ବହୁତ ଗଭୀର ପ୍ରଭାବ ପକାଇଥିଲା ତାଙ୍କ ବ୍ୟକ୍ତିଗତ ଜୀବନ ଉପରେ। ମୁଁ କହୁନି ଲେଖକୀୟ ଜୀବନ ଉପରେ, ବ୍ୟକ୍ତିଗତ ଜୀବନ ଉପରେ ଏଇଥିପାଇଁ କହୁଛି ଯେ ସିଏ ସେ ଯେଉଁ ସାଧାରଣ ଏକ ଏକ ଉଚ୍ଚ ମାଧ୍ୟମିକ ପଞ୍ଚମ ଶ୍ରେଣୀର ପିଲାଟି ଯେତେବେଳେ ଦେଖିଲା ତାଙ୍କ ଆଗରେ ଏଇସବୁ ଘଟଣା ହେଲା, ସିଏ ଯେଉଁ ଅସହାୟତା ସିଏ ଫିଲ୍ କଲେ ଯେ ମଣିଷ ଏତେ କଷ୍ଟ କାହିଁକି ପାଏ ମଣିଷ ଯେତେବେଳେ। ତାପରେ ସିଏ ଯେତେବେଳେ ବାଲେଶ୍ୱର ଆସିଲେ, ତାପରେ ସିଏ କମ୍ୟୁନିଜିମ୍ ପ୍ରତି ଯେଉଁ ସାମ୍ୟବାଦ ପ୍ରତି ଆକର୍ଷିତ ହେଲେ ଯେ ସେଥିରେ ଯେଉଁ ସମସ୍ତେ ସମାନ ହେବେ ତାରି ଯେଉଁ ତତ୍ଵ ଅଛି, ସେ ଭାବିଲେ ଯେ ଯଦି ସମସ୍ତେ ସମାନ ହେଇଯିବେ, ଧନୀ ଗରିବ ବିଭେଦ ନ ରହିବ, ତାହେଲେ କ'ଣ ହବ ନା ପୃଥିବୀରେ ଏଇ କଷ୍ଟ ପାଇବା କମିଯିବ, ଲୋକମାନେ ଅଭାବରେ ରହିବେନି, ଏତେ କଷ୍ଟ ହବନି, ଦୁଃଖ ଯନ୍ତ୍ରଣା ସବୁରୁ ମୁକ୍ତି ପାଇବେ। ସେଥିପାଇଁ ସିଏ କମ୍ୟୁନିଜିମ୍ ପ୍ରତି ଆକର୍ଷିତ ହେଲେ, କମ୍ୟୁନିଜିମ୍ ପ୍ରତି ଆକର୍ଷିତ ହେଇକି ତାପରେ ସିଏ ଗୋଟେ ମୁହୂର୍ତ୍ତରେ ଦେଖିଲେ ଯେ ନାଇଁ, କମ୍ୟୁନିଜିମ୍ ଦ୍ୱାରା କୌଣସି ଆଦର୍ଶ ଦ୍ୱାରା ମଣିଷର ଚେତନାର ଉନ୍ନତି ଯେଉଁ ପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଯେତେ ଯାହା ଧନୀ ହେଲେ, ଯେତେ କ୍ଷମତାବାନ ହେଲେ, ଯେତେ ଇଏ ପ୍ରାଚୁର୍ଯ୍ୟ ଭିତରେ ରହିଲେ ବି ମଣିଷର ଦୁଃଖ ଦୂରି ହବନି, ସେ ସେମିତି କଷ୍ଟ ପାଉଥିବ। ଯେତେବେଳେ ସିଏ ସେ କଥାଟା ରିଏଲାଇଜ୍ କଲେ, ତାପରେ ସିଏ କେମିତି ମଣିଷର ଦୁଃଖ ଦୂର ହବ, ଚେତନାଗତ ଭାବରେ ତାର ଉନ୍ନତ ହବ, ତା ଉପରେ ସିଏ ଗବେଷଣା କଲେ। ଶ୍ରୀ ଅରବିନ୍ଦଙ୍କର ଲାଇଫ୍ ଡିଭାଇନ୍ ତାଙ୍କ ହାତରେ ପଡ଼ିଲା, ଆଉ ଶ୍ରୀ ଅରବିନ୍ଦଙ୍କର ଯେଉଁ ଭବିଷ୍ୟତ ଧର୍ମୀ କଥା ଯେ ନାଇଁ ମଣିଷ ଦିନେ ଉନ୍ନତ ହେଇପାରିବ, ସେଇଟା ତାଙ୍କୁ ଆକର୍ଷିତ କଲା।
ତାପରେ ସିଏ ପଣ୍ଡିଚେରୀ ଗଲେ। ଆଉ ପଣ୍ଡିଚେରୀ ଗଲା ପରେ ସିଏ ତାଙ୍କ ଜୀବନରେ ଯେତେ ଲେଖା ଲେଖିଛନ୍ତି ତାଙ୍କ ବ୍ୟକ୍ତିଗତ ଜୀବନରେ ଆଉ ତାଙ୍କ ବ୍ୟକ୍ତିଗତ ଜୀବନକୁ ସେ ଯେପରି ଭାବରେ ଜିଇଁଛନ୍ତି ସେ ସବୁ ହେଉଛି ଗୋଟେ ଫୁଲ୍ ଅଫ୍ ପଜିଟିଭିଜିମ୍ ପଜିଟିଭିଜିମ୍ ମାନେ ସିଏ ବହୁତ ସରି ସେ ବହୁତ ସେ ବହୁତ ପଜିଟିଭ ଥିଲେ। ସେ ସେ କେବେ ବିରକ୍ତ ହେଉନଥିଲେ। ସେ ସେ ସବୁବେଳେ ମଣିଷ ପାଖରୁ ଭଲ ଆଶା କରୁଥିଲେ। ମାନେ ମୁଁ ଗୋଟେ ଏକ୍ସାମ୍ପଲ୍ ତାର କହୁଛି ମାନେ ତାଙ୍କର ବ୍ୟକ୍ତିଗତ ଜୀବନ ତାଙ୍କ ଆଶ୍ରମର କୌଣସି ଗୋଟେ ଇସ୍ୟୁ ଉପରେ ବେସ୍ କରିକି ଓଡ଼ିଶାରେ ଜଣେ ଗୋଟେ ଗ୍ରୁପ୍ ତାଙ୍କୁ ବହୁତ ଆକ୍ରମଣ କଲେ ତାଙ୍କ ବିଷୟରେ ବହୁତ ଲେଖାଲେଖି କଲେ ଇତ୍ୟାଦି ଇତ୍ୟାଦି ହେଲା। ସେସବୁ ତାଙ୍କ ଆଶ୍ରମର ଇଣ୍ଟରନାଲ୍ ଆଫେୟାର୍ସ ଆମେ ତାକୁ ପବ୍ଲିକ୍ କରିବାନି। ଯେତେବେଳେ ତାଙ୍କୁ ବହୁତ ମାନେ ମୁଁ ଦେଖିଛି ଯେ ମନୋଜ ଦାସକୁ ଏଭଳି ଭାବରେ ଆକ୍ରମଣ ହବ ଏମିତି ତାଙ୍କୁ କହିବେ ହାଉ ଡେୟାର ଦେ କ୍ୟାନ୍ ଡୁ। ମୁଁ 2 ଥର ଯାଇକି ଏଫଆଇଆର ଦେଇଛି ପୋଲିସରେ। ତ ସେ ସମୟରେ ସିଏ କିନ୍ତୁ ବିଚଳିତ ହେବେନି। ସିଏ ତ ନା ନଥିଙ୍ଗ ନୋ ପ୍ରୋବ୍ଲେମ୍ ଇଜ୍ ଏ ପାର୍ଟ ଅଫ୍ ଗେମ୍। ଆମେ ଆମେ ଆମର ଆଶା ବଜାୟ ରଖିବା, ଆମେ ଆମ କାମ କର୍ତ୍ତବ୍ୟ କରିଯିବା, ଆମେ କାମ କରିବା। ତ ସେତେବେଳେ ଜଣେ ଭଦ୍ରଲୋକ ଯେଉଁ ଗ୍ରୁପ୍ ତାଙ୍କୁ ଆଟାକ୍ କରୁଥାନ୍ତି ଓଡ଼ିଶାରେ, ତ ସେ ଜଣେ ଯାଇଥାନ୍ତି ତାଙ୍କୁ ଭେଟିବା ପାଇଁକି। ସିଏ ଆସିବେ ବୋଲିକି ସାର୍ ପୁରା ଅମକ ଆସୁଛନ୍ତି। ସାର୍ଙ୍କର ମନୋଜ ଦାସଙ୍କ ଘରେ ସବୁବେଳେ ରସଗୋଲା ରହେ ଆଉ ସ୍ପେଶାଲ ଅକେଜନ୍ରେ ସମୋସା ଆସେ। ଗୋଟେ ଗୋଟେ ବେଙ୍ଗଲୀ ଦୋକାନ ଥିଲା ସେଠୁ ଆସେ। ତ ମୋତେ କହିଲେ ତୁମେ ଯାଇକି ଆଣିଲ, ସେ ଭଦ୍ରଲୋକ ଆସୁଛନ୍ତି, ମୁଁ ଥିଲି ସେତେବେଳେ, ମୁଁ ଯାଇକି ନେଇକି ଆସିଲି। ଆପଣଙ୍କ ବିରୁଦ୍ଧରେ ସେ ଏତେ କଥା କଲେ ଆପଣ କେମିତି ତାଙ୍କୁ ମାନେ ଆକ୍ସେପ୍ଟ କରୁଛନ୍ତି? ମୁଁ ତ ହେଇଥିଲି ତାଙ୍କ ମାନେ ଆଇ ସୁଡ୍ ହାଭ୍ କିକ୍ଡ ହିମ୍ ଆଉଟ୍। ସାର୍ ସେଇଠି କହିଥିଲେ ଯେ ମଣିଷ ହିସାବରେ ସେ ଲୋକଟା ଜନ୍ମ ପାଇଛି, ତେଣୁ ତା ଭିତରେ ନିଶ୍ଚିନ୍ତ ଭାବରେ କିଛି ଉନ୍ନତି ହବାର ସମ୍ଭାବନା ଅଛି। ସିଏ 100 ବର୍ଷ 100 ଜନ୍ମ ପରେ ହଉ 50 ଜନ୍ମ ପରେ ହଉ ସିଏ ନିଶ୍ଚିତ ଭାବରେ ଭଲ ହବ। ତେଣୁ ମୁଁ ତାକୁ କାହିଁ ଘୃଣା କରିବି? ସିଏ ମୋତେ ଘୃଣା କରିକି ଲେଖିଛି, ମୋ ବିରୁଦ୍ଧରେ ଯାବତୀୟ କଥା କରିଛି, କିନ୍ତୁ ମୁଁ ତାକୁ ଘୃଣା କରିବି। ମାନେ ଏ ଜିନିଷଟା ହଉଛି ତାଙ୍କର ପ୍ରକୃତ ସାଧନା। ତାଙ୍କୁ ଯିଏ ଯୋଉ ପ୍ରକାର ସାଧନା କୁହନ୍ତୁ, ଦ୍ୟାଟ୍ ୱାଜ୍ ଦି ଫିଲୋସଫି ଅଫ୍ ହିଜ୍ ଲାଇଫ୍। ସିଏ ସମସ୍ତଙ୍କୁ ପଜିଟିଭଲି ନଉଥିଲେ, ସେ କେବେ ବିରକ୍ତ ନଉଥିଲେ। ତାଙ୍କ ନିଜର କ୍ଷତି କରୁଥିବା ଲୋକ, ତାଙ୍କ ନିଜକୁ ହଇରାଣ କରୁଥିବା ଲୋକଙ୍କୁ ସେ ସମସ୍ତଙ୍କୁ ଚିହ୍ନୁଥିଲେ, କିନ୍ତୁ ସିଏ କାହାକୁ ଘୃଣା ଚକ୍ଷୁରେ ଦେଖୁନଥିଲେ, କାହା ପାଖରୁ କିଛି ଆଶା କରୁନଥିଲେ। ଯୋଉ ସକାଶେ ସିଏ ଗୋଟେ ଯୋଗୀ ବୋଲିକି ମାନେ ଅତି ହାୟର କ୍ଲାସ୍ ଯୋଗୀ ବୋଲିକି ଆମେ କହିପାରିବା ଆଧ୍ୟାତ୍ମିକ ଭାଷାରେ। ଦ୍ୟାଟ୍ ୱାଜ୍ ଦି ପ୍ରାକ୍ଟିକାଲ ସାଧନା ହି ୱାଜ୍ ଡୁଇଂ, ଯୋଉଟା କୋଉ ଡ୍ରେସ୍ ନ ପିନ୍ଧିକି, ଦାଢ଼ି ନ ରଖିକି ଆଉ ଧ୍ୟାନ ନ କରିକି ସେ ଇଏ ନଥିଲା। ଦ୍ୟାଟ୍ ୱାଜ୍ ହିଜ୍ ଲାଇଫ୍। ମୁଁ ଏକଥା କହିବାର କାରଣ ହେଉଛି ଯେ ଯୋଉ କଷ୍ଟରୁ ସିଏ ମଣିଷ କେମିତି ଭଲ ହବ, ତାର ଯୋଉ ପ୍ରକୃତ ଅନ୍ତର ଭିତରୁ ସିଏ ଉତ୍ସାହୀ ହେଇକି ସାଧନା କରିଥିଲେ। ସେ କୌଣସି ଫେକ୍ ଗୋଟେ ଆଉଟ୍ ଅଫ୍ ଫାସିନେସନ୍ ସିଏ ତା ଭିତରୁ ଜାଣିଥିଲେ, ଆଉ ସେଇଟାକୁ ତାଙ୍କ ଲାଇଫ୍ରେ ସେ କରିକି ଦେଖେଇଛନ୍ତି, ମାନେ ୱିଥ୍ ପ୍ରୁଫ୍। ଆପଣ ସେଇଥିରେ ଦେଖିବେ, ଆପଣ ଯେଉଁମାନେ ଆପଣ ଶୁଣୁଛନ୍ତି ମନୋଜ ଦାସକୁ, ଯେଉଁମାନେ ବି ଜାଣିଛନ୍ତି, ସମସ୍ତେ ଭାବନ୍ତି ସିଏ ଆମର, କାହିଁକି ନା ସିଏ ଆମ ପାଖରୁ କାହା ପାଖରୁ 1% ଆଶା କରୁନଥିଲେ। ଯେତେବେଳେ ଆପଣ ଜଣଙ୍କୁ ନିଃସ୍ୱାର୍ଥ ଭାବେ ଭଲ ପାଇବେ, ସେ ଲୋକଟା ଆପଣଙ୍କୁ ନିଜର ବୋଲି ଗ୍ରହଣ କରିବ। ସେଥିପାଇଁ ଯେହେତୁ ସିଏ ମଣିଷ ପାଖରୁ କିଛି ଆଶା କରୁନଥିଲେ, ସେଥିପାଇଁ ତାଙ୍କୁ ତାଙ୍କୁ ସମସ୍ତେ ନିଜର ବୋଲିକି ଲାଗନ୍ତି, ମାନେ ସିଏ ଆମମାନଙ୍କ ପାଇଁ ନିଜର ବୋଲି ଲାଗନ୍ତି। ଇଏ ହେଉଛି ମୋର ଇଣ୍ଟରପ୍ରିଟେସନ୍। ପ୍ରାକ୍ଟିକାଲି ସେ ଯୋଉ ଏଇ ଯୋଉ କାମଟା ସମସ୍ୟା ଭୋଗିଲେ, କଷ୍ଟ, ତା ଦେହରୁ ଉନ୍ନତି କେମିତି ମଣିଷ ହବ, ତାକୁ ସେ ନିଜେ ପ୍ରାକ୍ଟିସ୍ କଲେ ସେଠି ଯାଇକି। ତାପରେ ମନୋଜ ଦାସଙ୍କର ଯୋଉ ଦ୍ୱିତୀୟ, ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିଲି ତାଙ୍କର, ସାର୍ ସୁନୀଲ ସାର୍ କେତେ ସମୟ ପର୍ଯ୍ୟନ୍ତ କହିବି? ନାଇଁ ଜେନେରାଲି ଆମେ କଥାବାର୍ତ୍ତା ହେଇଥିଲେ 9ଟା ପର୍ଯ୍ୟନ୍ତ ବୋଲି, କିନ୍ତୁ ଆପଣ ମାନେ କୁହନ୍ତୁ କୁହନ୍ତୁ, ନୋ ପ୍ରୋବ୍ଲେମ, ଆଇ କ୍ୟାନ୍ କଣ୍ଟିନ୍ୟୁ ଅପ୍ ଟୁ 9। 9 ପରେ ମୁଁ ନେକ୍ସଟ ଫେଜ୍ କରିବି, ଏଇଟା ବେଟର ହବ ସାର୍, ପ୍ଲିଜ୍ ମତେ କ୍ଷମା କରିଦେବେ ସେଥିପାଇଁ। ନାଇଁ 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 ଆରେ କୁହନ୍ତୁ କୁହନ୍ତୁ, ଆପଣ ସବୁ ଯାହା କହିବା କଥା କୁହନ୍ତୁ। ହଁ ସାର୍, ତାପରେ ସେ ଯୋଉ ଯେତେବେଳେ ସେ ଉଚ୍ଚ ଦକ୍ଷିଣ ତ୍ୟାଗରୀ ସ୍କୁଲରେ ସେ ପଢୁଥିଲେ, 5ମ ଯାଏଁକେ ପଢିଲେ, ତାପରେ ସିଏ ଗଲେ ଆପଣଙ୍କର ଜମାଳପୁର, ସୁବର୍ଣ୍ଣରେଖା କୂଳରେ ଜମାଳପୁର ବୋଲିକି ସେ ଗୋଟେ ଛୋଟ ସ୍କୁଲ ଥିଲା, ସେ ସ୍କୁଲରେ ସେ ଯାଇକି ସିଏ ପାଠ ପଢିବା ଆରମ୍ଭ କଲେ। ତାଙ୍କର ଯୋଉ ନେକ୍ସଟ ଏଜୁକେସନ୍ ସେଇଠୁ ଷ୍ଟାର୍ଟ ହେଲା। ତ
ସେଠି ସେ ଯେଉଁ ଜମାଳପୁର ଉପରେ ସେ କହୁଛନ୍ତି ଯେ ଯେ ସେତେବେଳେ ଜଳେଶ୍ୱରଠୁ 2 ମାଇଲ ଦୂର ଜମାଳପୁର ଗ୍ରାମ ବାହାରେ ବିସ୍ତୃତ ପ୍ରାନ୍ତର ଭିତରେ ରାୟ ବାହାଦୁର ଦାନବୀର ବିଶ୍ୱନାଥ ପରିଡ଼ାଙ୍କ ସ୍ଥାପିତ ଏକାଡେମୀ ମାଇନର ସମେତ ହାଇସ୍କୁଲ ତହିଁ ଛାତ୍ରାବାସର ଅନ୍ତେବାସୀ ରୂପେ ରହିବା ବେଳକୁ ମୋତେ ବୟସ 9, ନାଁ ଲେଖାଇଲି ପଞ୍ଚମ ଶ୍ରେଣୀରେ। ସେତେବେଳେ ବିଶ୍ୱନାଥ ଏକାଡେମୀ ଏକ ଆଦର୍ଶ ପ୍ରତିଷ୍ଠାନ, ସ୍ନେହୀ ଶିକ୍ଷକ ବର୍ଗ ଓ ଛାତ୍ରକୁଳ ଭିତରେ ସୁନ୍ଦର ସମ୍ଭ୍ରାନ୍ତ ସମ୍ପର୍କ। ଛାତ୍ରମାନଙ୍କ ଭାଷାକୋଷରେ ପ୍ରତ୍ୟେକ ଶିକ୍ଷକଙ୍କ ପାଇଁ ପ୍ରସ୍ତୁତ ହୋଇଥାଏ ଏକ ଏକ ତାତ୍ପର୍ଯ୍ୟପୂର୍ଣ୍ଣ ବିଶେଷଣ, ଯଥା ଦେବୋପମ ପୂର୍ଣ୍ଣାନନ୍ଦ ପ୍ରଧାନ ଶିକ୍ଷକ, ଯାଜପୁରର ବିଖ୍ୟାତ ଶିକ୍ଷାବିତ୍ ମିଶ୍ର ପରିବାରର ଦାୟାଦ, ତାପରେ ମୃଦୁଭାଷୀ ଗୌରାଙ୍ଗ, ପ୍ରେମିକ ରାଧା ବିନୋଦ, ତାର୍କିକ କୁବେର ଚନ୍ଦ୍ର ଇତ୍ୟାଦି। ନଈକୁ ଏତେ ପାଖରେ ପାଇ ସବୁଦିନ ସେଥିରେ ସ୍ନାନ ଓ ସନ୍ତରଣର ସୁଯୋଗରେ ଆତ୍ମହରା ହୋଇଗଲି। ଖରାଦିନେ ସ୍ୱଚ୍ଛ ଅଗଭୀର ସ୍ରୋତ 1 ଫର୍ଲଙ୍ଗ ଦୂରରେ ଆମକୁ ଅପେକ୍ଷା କରୁଥାଏ, କିନ୍ତୁ ବର୍ଷା ଋତୁରେ କିମ୍ବା ବନ୍ୟା ବେଳେ ସେ ନେଉଥାଏ ଭୟଙ୍କର ରୂପ। ତାର ଉଦ୍ଦାମ ଗତି ଏକ ପରେ ଏକ ଅତଡ଼ା ଖସାଇ ନେଉଥାଏ। ଶୂନ୍ୟକୁ ହାତ ଟେକି ଏକ ଏକ ଗଛ କଚାଡ଼ି ପଡ଼ି ଉବୁଟୁବୁ ଅବସ୍ଥାରେ ଭାସିଯିବାର ଦୃଶ୍ୟରେ ଆମେ ସିହରି ଉଠୁଥାଉ। ଦିନେ 2 ଦିନ ପାଇଁ ଅଧ୍ୟୟନ ଓ ଅଧ୍ୟାପନା ପ୍ରକୃତିର ସେ ଦୁର୍ଦ୍ଦମ ଆତ୍ମଘୋଷଣା ଆଗରେ ଏକ ଗୌଣ ବ୍ୟାପାର ବୋଲି ମନେ ହେଉଥାଏ। ବିଦ୍ୟାଳୟ ପରିସରର ପୂର୍ବ ଦିଗକୁ ସେତେବେଳେ ଥାଏ ବ୍ୟାପକ ପ୍ରାନ୍ତର ଓ ତତ୍ପରେ ଆଦିଗନ୍ତ ଧ୍ୟାନ କ୍ଷେତ୍ର। ଛାତ୍ରବାସରେ ରହୁଥିଲୁ ଆମେ ମାତ୍ର 15-16 ଜଣ ଛାତ୍ର ଓ 4-5 ଜଣ ଶିକ୍ଷକ। ମୁଁ ଥିଲି କନିଷ୍ଠତମ ଅନ୍ତେବାସୀ। ଛାତ୍ରାବାସ ବୋଇଲେ 4 ବା 5 ବଖରା ବିଶିଷ୍ଟ ଟିଣ ଛାଉଣି ପକ୍କା ଘରଟିଏ, ଚାଳ ସମ୍ବଳିତ 2 ବଖରାର ମାଟି ଘରଟିଏ ତଥା କେତୋଟି ଶ୍ରେଣୀ ଗୃହ, ଅର୍ଥାତ୍ କ୍ଲାସ ସମୟ ବାହାରେ ଉଭୟ ମାଇନର ଓ ହାଇସ୍କୁଲ ଘରର କିଛି କିଛି କୋଠରୀ ମଧ୍ୟ ବାସଗୃହ ଭାବରେ କାମ ଦେଉଥାଏ। ବାସିନ୍ଦା ଛାତ୍ରର ବାକ୍ସ ବିଛଣା ଯେ ଦିନବେଳେ ଗୋଟିଏ କୋଣରେ ସାଇତା ରହୁଥାଏ, ସନ୍ଧ୍ୟା ହେବା ମାତ୍ରେ ସମସ୍ତ ବିଦ୍ୟାଳୟ ପରିସର ଉପରେ ଅବତରଣ କରୁଥାଏ ଜମାଟ ନିସ୍ତବ୍ଧତା। ବାରନ୍ଦାରେ ବା ପଡ଼ିଆ ଭିତରେ ଗୋଟିଏ ଗୋଟିଏ ଲଣ୍ଠନକୁ ବେଢ଼ି 2-3 ଜଣ ଛାତ୍ର ବହିପତ୍ର ଧରି ବସୁଥାଉ। ଉଦ୍ଭୃତ ବା ବ୍ୟାପକ ଅଞ୍ଚଳ, ଆମେ ଭିନ୍ନ ଭିନ୍ନ କିସମର ନିରୁପଦ୍ରବୀ ପଶୁପକ୍ଷୀ, କୀଟପତଙ୍ଗ ଏବଂ ସର୍ବୋପରି ଅଶରୀରୀମାନଙ୍କ ଅବାଧ ବିଚରଣ ନିମନ୍ତେ ଛାଡ଼ି ଦେଇଥାଉ। ସେଇଠି ସେ କହୁଛନ୍ତି ପ୍ରଶସ୍ତ ସୁବର୍ଣ୍ଣରେଖା ଆରପାରିରେ ଅଥବା ଦୂରାନ୍ତର ରାଜଘାଟ ରେଳ ସେତୁ ଉପରେ ସୂର୍ଯ୍ୟ ଅସ୍ତ ଯିବା ମାତ୍ରେ ସେ ମୁଲକ ଉପରୁ ଯେମିତି ମଣିଷଙ୍କ ଆଧିପତ୍ୟ ବିଲୁପ୍ତ ହେଉଥାଏ, ଯେମନ୍ତ କାୟାହୀନ ଛାୟାମାନେ ବଡ଼ ସ୍ୱାଭାବିକ ଓ ସାବଲୀଳ ଶୈଳୀରେ ଆସି ଆମ ଭିତରେ ସେମାନଙ୍କ ସ୍ଥାନ ଦଖଲ କରୁଥିଲେ, ଅନ୍ଧକାର ସହ ସେମାନେ ଏକାକାର ହୋଇ ରହୁଥିଲେ ବୋଲି ସେମାନଙ୍କ ଗତିବିଧି ବାରିବା ଯାହା ସମ୍ଭବ ହେଉନଥିଲା। ଏ ଯେଉଁ ରାଜଘାଟ ରେଳ ସେତୁ, ସେ ଯେଉଁ ହାଇୱେ ସାଇଡ଼ରେ ପଡ଼େ, ମୁଁ ଏବେ ବି ବାଲେଶ୍ୱର, ମୁଁ 3 ଥର ବାଲେଶ୍ୱର କାର୍ରେ ଯାଇଛି, ତ ଯେତେଥର କାର୍ ହେଇଛି ମୁଁ ସେ ଯୋଉ ରାଜଘାଟ ସେତୁ ପାଖରେ ଟିକେ ଅଟକେ, ଯେ ହାଉ ଏଇଟ ସେ ସେପଟ ମାନେ ତାଙ୍କର ଯୋଉ ଜମାଲପୁର ସ୍କୁଲ ପାଖରୁ ସେ ଟ୍ରେନ୍ ବ୍ରିଜଟା ଦେଖାଯାଏ ଆକ୍ଚୁଆଲି, ଆଉ ଏପଟେ ରୋଡ଼ରୁ ବି ସେ ଟ୍ରେନ୍ ବ୍ରିଜଟା ଓବିୟସଲି ସାଇଡ଼ରେ ଅଛି ଦେଖାଯାଏ। ମୁଁ ଅଟକି ଭାବେ ଯେ ହାଉ ସେ ଯୋଉ ଛୋଟ ପିଲାଟା ଦ୍ୟାଟ 5th କ୍ଲାସ ଚାଇଲ୍ଡ, ସେ ଯୋଉ ସୂର୍ଯ୍ୟାସ୍ତ ଦେଖୁଛି ସେ ରାଜଘାଟ ରେଳ ସେଠୁ ପାଖରେ ହଉଥିବାର। ତାପରେ ତାଙ୍କର ନେକ୍ସଟ ସେଠି ସ୍କୁଲରେ ସେ ପଢ଼ିଲା ପରେ ସେ 5th 6th 7th ସେଠି ପଢ଼ିଲେ, ତାପରେ ସେଇ ସମୟରେ ତାଙ୍କର ମୋଷ୍ଟ ସିଗ୍ନିଫିକାଣ୍ଟଟା ହଉଛି ସେ ଗୋଟେ ବେଙ୍ଗଲରୁ ଗୋଟେ ବହିକି ସେ ସବସ୍କ୍ରାଇବ କରୁଥିଲେ, ମନ୍ଥଲି ସବସ୍କ୍ରାଇବ କରୁଥିଲେ, ଆମେ କେହି ବହି କିଣୁନେ। ସିଏ ତାଙ୍କର ସଞ୍ଚିତ ପଇସାରୁ, ମୁଁ ତାକୁ ଡିଟେଲ୍ସ କହୁନି ଆ ଭିତରୁ ବାହାର କରିକି, ସଞ୍ଚିତ ପଇସାରୁ ଗୋଟେ 5th କ୍ଲାସ ପିଲା ସିଏ ୱେଷ୍ଟ ମାନେ ବେଙ୍ଗଲି ବହି ଆଣିକି ପଢ଼ୁଥିଲେ ଗୋଟେ ସବସ୍କ୍ରାଇବ କରିକି। ତାଙ୍କର ଜଣେ ଟିଚର ଦେଖିଦେଲେ, ତାପରେ ବିଭିନ୍ନ ପ୍ରକାର କଥା ହେଲା, ଦ୍ୟାଟ୍ ଇଜ ଡିଫରେଣ୍ଟ। ତ ମନୋଦାସ ଆଉ ଗୋଟେ କଥା କୋଉଠି ଲେଖିନାହାନ୍ତି, ସେଟା ହଉଛି ଯେ ସିଏ ବେଙ୍ଗଲି ମନୁ ମନ ଶିଖିଛନ୍ତି, ମାନେ ସିଏ କହୁଛନ୍ତି, ସିଏ ମତେ କହିଲେ ଯେ ସିଏ ବେଙ୍ଗଲି ତାଙ୍କୁ କେହି ଶିଖେଇ ନାହାନ୍ତି, ସେ ଅ ଆ ମନୁ ମନ ପଳେଇଲା ତାଙ୍କ ଭିତରକୁ, ଓଡ଼ିଆ ଅ ଆ ସିଏ ଶିଖିଛନ୍ତି, ଓଡ଼ିଆ ଅ ଆ ଶିଖିଲା ପରେ ସେ ବେଙ୍ଗଲି ମନୁ ମନ ପଢିବା ଷ୍ଟାର୍ଟ କଲେ, ତାଙ୍କୁ କେହି ଶିଖେଇ ନାହାନ୍ତି ବେଙ୍ଗଲି। ସିଏ ବଢିଆ ବେଙ୍ଗଲିରେ ବଢିଆ ସ୍ପିଚ୍ ଦିଅନ୍ତି, ଆଉ ବେଙ୍ଗଲି ବହି ବି ବହୁତ ପଢିଛନ୍ତି ସିଏ,
ପର୍ଟିକୁଲାର ଶ୍ରୀ ଅରବିନ୍ଦଙ୍କ ଉପରେ ଯୋଉ 50 ବର୍ଷ ଧରି ରିସର୍ଚ୍ଚ କରିଛନ୍ତି, ଶ୍ରୀ ଅରବିନ୍ଦଙ୍କ ଉପରେ ଯେତେ ବେଙ୍ଗଲୀରେ ବହି ଅଛି ତାକୁ ସବୁ କଲେକ୍ସନ୍ କରିକି ଆଣିକି ତାକୁ ପଢ଼ିଛନ୍ତି ବେଙ୍ଗଲୀ ବହି ବେସ୍ କରିକି। ଇଭେନ୍ ସାବିତ୍ରୀ ଅନୁବାଦ କଲାବେଳେ ସେ ବେଙ୍ଗଲୀରେ ଯୋଉ ଅନୁବାଦ ହେଇଛି ସାବିତ୍ରୀ, ତାକୁ ବି ସେ ଫଲୋ କରିଛନ୍ତି ବହୁତ ଜାଗାରେ, ମାନେ ରେଫରେନ୍ସ ପାଇକି ନେଇଛନ୍ତି। ତାପରେ ନେକ୍ସଟ ଇଭେଣ୍ଟ ତାଙ୍କ ଲାଇଫ୍ର ସିଗ୍ନିଫିକାଣ୍ଟ ଇଭେଣ୍ଟ ହେଉଛି, ସିଏ ହେଉଛନ୍ତି ଆପଣଙ୍କର 8th କ୍ଲାସ୍ରେ ସିଏ ଜଳେଶ୍ୱରପୁର ହାଇସ୍କୁଲ ସେଠିକି ପଳେଇ ଆସିଲେ। ଆମେ ଆଜ୍ଞା 2012 ନା 2013ରେ ମୁଁ ଆଉ ଗୌତମ ସୁଥର ବୋଲିକି ଜଣେ IIT ଖଡ଼ଗପୁର ସ୍ଟୁଡେଣ୍ଟ, ଆମେ 2 ଜଣ ଏଇ ସମୁଦ୍ର କୂଳ ଏକ ଗାଁରେ ତାଙ୍କ ଚାଇଲ୍ଡହୁଡ଼ର ଯୋଉ ଇଭେଣ୍ଟ ଗୁଡ଼ା ଅଛି ତାକୁ ଯୋଉ ଯୋଉ ଜାଗା ଲେଖାହେଇଛି ସେସବୁ ଜାଗା ବୁଲିବାକୁ ଯାଇଥିଲୁ ଦେଖିବା ପାଇଁ, ଯେ ୱିଲ୍ ରିଭିଜିଟ୍ ଦିସ୍ ପ୍ଲେସେସ୍ ହ୍ୱାଟ୍ ଏଭର୍ ଇଜ୍ ରିଷ୍ଟ୍ରିକ୍ଟ। ତାଙ୍କ 4 ବର୍ଷରୁ 14 ବର୍ଷ ଜୀବନ ଭିତରର ଇଭେଣ୍ଟ ଯାହା ସବୁ ଲେଖିଛନ୍ତି ତାକୁ ବୁଲିବାକୁ ଯାଇଥିଲୁ। ଆଉ ସେଥିରେ ଆମେ ଜମାଳପୁରର ସେ ସ୍କୁଲକୁ ଯାଇଥିଲୁ। ଆମେ ଯେତେବେଳେ ଜମାଳପୁର ସ୍କୁଲରେ ବୁଲିକି ଦେଖୁଛୁ ସେ ସ୍କୁଲକୁ, ସେତେବେଳେ ନଡ଼ିଆ ପଇଲା ମନକୁ ଗଛରୁ। ତ ସେ ଯୋଉ ଭଦ୍ରଲୋକ ଆମକୁ ବୁଲଉଥିଲେ କହିଲେନି ବାବୁ ଇଏ ବହୁତ ପୁରୁଣା ଗଛ, ଦିସ୍ ଇଜ୍ ଦ ଓଲ୍ଡେଷ୍ଟ କୋକୋନଟ୍ ଟ୍ରି ଗାର୍ଡେନ୍ ଭିତରେ, ଆଉ ଇଏ ସେ ମଣ୍ଟୁ ପାଇଁକି ପଇଲା, ଆକୁ ନେଇକି ତମେ ମନୋଜ ଦାସକୁ ଦବ। ମୁଁ ବିଚରା ସେ ତ ମାନେ ସେ ଗୋଟା ନଡ଼ିଆଟା ନେଇକି ମନୋଜ ଦାସକୁ ଦେଇଥିଲି, ମାନେ ତା କତା ବି ଛଡ଼େଇ ନଥିଲି। ମୁଁ କହିଲି ଦେଖନ୍ତୁ ଆପଣଙ୍କ ପାଇଁ ଜମାଳପୁର ସ୍କୁଲ ଗିଫ୍ଟ ଦେଇଛି, ଏଇଟାକୁ ଆପଣ ରଖନ୍ତୁ। ତ ଯାହା ହଉ କଣ ତାଙ୍କ ରିଆକ୍ସନ କଣ ଥିଲା, ଆଜ୍ଞା ସେ କଣ ସେ ବହୁତ ଖୁସି ହେଇଗଲେ, ବହୁତ ଖୁସି ହେଇଗଲେ। ସିଏ ଭାବିଥିଲେ ଯେ ଆମେ ତାଙ୍କ ଗାଁ ଯାଇକି ବୁଲିକି ପଳେଇ ଆସିବୁ, ମାନେ ଏଇ ଯୋଉ ତାଙ୍କ ବହି ଆମେ ଯାଇ ଜମାଳପୁରରେ ପହଞ୍ଚିଲୁଣି, ସିଏ ମୋ ଆମକୁ ଗାଇଡ ଦେଇଥିଲା ଜଣେ ଭଦ୍ରଲୋକଙ୍କୁ କହିକି, ଗାଇଡ ମାନେ ସମ୍ବଡି ବାଲେଶ୍ୱରରୁ, ତାଙ୍କ ନାଁ ମୋର ହଠାତ୍ ମନେ ପଡ଼ିଲା, ଜଣେ PhD ସ୍କଲାର ସିଏ ଏବେ ଅଧ୍ୟାପକ, ସିଏ ନାଁ ମନେ ପଡ଼ୁନି। ସେ ଭଦ୍ରଲୋକ ଆମ ସହିତ ଯାଇଥିଲେ, ତ ତାଙ୍କୁ ନେଇକି ଆମେ ଜମାଳପୁର ଗଲୁ। ଆମେ କହିଲୁ ଆମେ ଟୋଟାଲ ଏଇଠୁ ଦେଖି ଦେଇକି ଯିବା, ସିଏ ଆଶ୍ଚର୍ଯ୍ୟ ହେଲା ତମେ ଜମାଳପୁର କାହିଁ ଯାଉଛ, ଆମେ ଫୋନରେ କଥା ହେଲୁ ଯେ ସାର୍ ଆମେ ଜମାଳପୁରରେ ଆସି ପହଞ୍ଚିଲୁ, ତମେ ସେଠି କାହିଁ ଶଙ୍ଖରେ ଯିବା କଥା। ଦେନ୍ ଆମେ ସେ ଯୋଉ ଜମାଳପୁର ସ୍କୁଲରେ ନଡ଼ିଆ ଦେଲା ବେଳେ ବହୁତ ଖୁସି ହେଇଗଲେ, ବହୁତ ଖୁସି ହେଇଗଲେ। ଆଉ ମନୋଜ ଦାସଙ୍କ ଠୁ ଭଲ କମେଡିଆନ ଆଉ କେହି ନାହାନ୍ତି, ମାନେ ସେ ଯୋଉ ଗୁରୁ ଗମ୍ଭୀର ଭାଷା ଆଉ ଗୁରୁ ଗମ୍ଭୀର ଇଏ ପଛରେ ସିଏ ଗୋଟେ ବହୁତ କୌତିକିଆ ମଣିଷଟିଏ, ବହୁତ ହଠାତ୍ ବସିଥିବେ ହସ ଆରମ୍ଭ କରିଦେବେ, ତମେ ହସ କାହିଁକି, ସେ ତାପରେ ସେ ଦାଟ ବ୍ୟାକଗ୍ରାଉଣ୍ଡ ସେ କୋଉ ଚାଇଲ୍ଡହୁଡ଼ରେ ଶୁଣିଥିବେ, ମାନେ ସେ ଗପଟାକୁ କିମ୍ବା ସେ ଇଭେଣ୍ଟଟାକୁ କହିବେ ଯେ ବିକଜ ଅଫ୍ ଦିସ୍ ଆଇ ଆମ୍ ସ୍ମାଇଲିଂ। ଦାଟ ୱାଜ୍ ୱାନ୍ ଅଫ୍ ଦି ମାନେ ଯୋଉ ଲୋକର ମଣିଷ ଯୋଉ ସାଧନା ମାନେ କହୁନାହାନ୍ତି ଯେ ଛାଡ଼ନ୍ତୁ ମୁଁ ଯେହେତୁ ଏଇଟା ରେକର୍ଡ ମାନେ ଇଏ ଯୋଉ କଲ୍ଟ ଇତ୍ୟାଦି ସେ କିଛି ନଥିଲା, ସେ ପ୍ରାକ୍ଟିକାଲ ସ୍ପିରିଚୁଆଲ ପ୍ରାକ୍ଟିସ୍ କରୁଥିଲେ, ମାନେ ସିଏ ବିରକ୍ତ ହେବେନି, ସେ କାହା ପାଖରୁ କିଛି ଆଶା କରିବେନି, ସବୁବେଳେ ଖୁସିରେ ରହିବେ, ସବୁବେଳେ ସ୍ମିତ ହାସ୍ୟ କରିବେ, ଇକ୍ୱାନିମିଟି ଯୋଉ ସମତା ରକ୍ଷା କରିବେ, ସେ ଜିନିଷ ଗୁଡ଼ା ସିଏ ପୁରା ପ୍ରାକ୍ଟିସ୍ କରିସାରିଥିଲେ। ଦ୍ୟାଟ୍ ଇଜ୍ ହିଜ୍ ସାଧନା, ମାନେ ଯଦି ଆମେ ସାଧନା କହିବା ତ ଯୋଉ ଯୋଉ ସିଏ ସବୁବେଳେ ରିଲାକ୍ସ ରହୁଥିଲେ। ଗୋଟେ ଲୋକକୁ 104 ଜ୍ୱର ହେଇଛି, 104 ଜ୍ୱରରେ ସେ ପଡ଼ିଛନ୍ତି, ତା ଦେହରେ ବି ସେ ହସୁଛନ୍ତି। ମୁଁ ଥରେ ଦେଖିଲି ଆଇ କ୍ୟାନଟ୍ ଇମାଜିନ୍ ଯେ ଆମେ ଜ୍ୱର ହେଇଛୁ ବୋଲି ଆମେ ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଫୋନ୍ କରିକି କହିକି 3-4 ଡାକ୍ତରଙ୍କୁ ଦେଖେଇକି ମାନେ ଆମେ ଛିଞ୍ଚ ସ୍ମାଇଲିଂ। ତ ସିଏ ଗୋଟେ ବଢିଆ ଆସ୍ପେକ୍ଟ ତାଙ୍କ ଲାଇଫ୍ରେ ଥିଲା। ଆଉ ଗୋଟେ ଜିନିଷ ସିଏ ପ୍ରାକ୍ଟିସ୍ କରିଥିଲେ ଯୋଉଟା ମୁଁ ଦେଖ ଦିସ୍ ଇନଫର୍ମାଲ ଆଣ୍ଡ ଫର୍ମାଲ ବୋଥ୍ ସୁଡ୍ ଗୋ ସାଇମଲ୍ଟେନିୟସ୍ଲି, ଯେ ବିକଜ୍ ମୁଁ ତାଙ୍କ ବ୍ୟକ୍ତିତ୍ୱ ବ୍ୟକ୍ତିଗତ ଜୀବନ ବିଷୟରେ ଫୋକସ୍ କରିବି, ସିଏ ତାଙ୍କ ତାଙ୍କୁ ବହୁତ ଲୋକ ଯାଇକି ହଠାତ୍ କଲିଂ ବେଲ୍ ବଜେଇଦେବେ, ସିଏ ଗୋଟେ ସିରିୟସ୍ଲି ଲେଖୁଥିବେ, କଲିଂ ବେଲ୍ ଆସିଲା ସେ ଯିବେ, ଫୁଲ୍ ପ୍ରୋଫ୍ୟୁଜ୍ ସ୍ମାଇଲିଂରେ ସେ ଲୋକକୁ ୱେଲକମ୍ କରିବେ, ତାକୁ ଆଣି ବସେଇବେ, ତା କଥାକୁ ସିନ୍ସିୟରଲି ଶୁଣିବେ। ଯୋଉ ଆମେ ଯୋଉ ଦ୍ୟାଟ ପର୍ସନାଲିଟି ଡେଭଲପମେଣ୍ଟ ବହିରେ ଆମେ ସବୁ ପଢ଼ୁ, ତା ନାଁ ଧରିକି ଉଚ୍ଚାରଣ କରିବ, ଇଏ କରିବ, ସେ ନାଁ ସବୁ ମନେ ରଖିଥିବେ, ସେ ନାଁ ବାପାଙ୍କ ନାଁ ତାଙ୍କ ଗାଁ, ଆପଣଙ୍କୁ ଯଦି ଥରେ ଭେଟିଦେଲେ ଆପଣ 10 ବର୍ଷ ପରେ ଆପଣ ନାଁ ଯଦି ଆପଣ କହିଲେ ପଟକିନ୍ ମନେ ପକେଇବେ, କିମ୍ବା ସେ ଅଲରେଡି ନାଁ ଆପଣଙ୍କର ମନେ ରଖିଥିବେ, ସେ ନାଁ କରି ସେ ଆପଣଙ୍କ ସାଙ୍ଗରେ ପୁରା ଅନ୍ତରଙ୍ଗତାର ସହିତ ଆତ୍ମୀୟତାର ସହିତ 2 ମିନିଟ୍ କଥାବାର୍ତ୍ତା କରିବେ, 3 ମିନିଟ୍ ତାଙ୍କ ଯେତିକି ସମୟ ହେଲା ସେ ଲୋକ ପଳେଇବେ, ସେ ବଳେଇ ଦେବାକୁ ଯିବେ। ସବୁଠାରୁ ସବୁଠୁ ବଡ଼ ମନୋଜ ଦାସଙ୍କ ବ୍ୟକ୍ତିତ୍ୱର ସବୁଠୁ ଗୋଟେ ପ୍ରାକ୍ଟିକାଲ ହେଉଛି, ସିଏ ଛୋଟ ଲୋକ ମାନେ ଗୋଟେ ପ୍ରାଇମେରୀ ସ୍କୁଲ ଟିଚରଟେ ଆସିଥାଉ କି ତାଙ୍କ ଘରକୁ ଝାଡ଼ୁ ଦେବାକୁ ମାନେ ଯେଉଁ ସ୍ତ୍ରୀ ଲୋକଟା ଆସିଥାଉ, ତାକୁ ବି ସେ ସ୍ମାଇଲରେ କଥା କହିବେ, ତାର ୱେଲକମ୍ କରିବେ, ତାକୁ ପଚାରିବେ, ତାର କନ୍ସର୍ନ ବୁଝିବେ। ଆଉ ଯୋଉ ଗେଷ୍ଟ ଆସିଥିବେ ନା
ତାଙ୍କୁ ସେ ଦୁଆର ବନ୍ଧ ଯାଏଁ ଯାଇକି ବଳେଇ ଦେବେ। ସେ ଲୋକଟା ମୁହଁ ନ ବୁଲେଇବା ପର୍ଯ୍ୟନ୍ତ ସେ ଦୁଆର ବନ୍ଧରେ ଠିଆ ହେଇକି ତାଙ୍କ ଗେଟ୍ ପାଖରେ ଠିଆ ହେଇକି ଅପେକ୍ଷା କରିବେ। ମାନେ ଆମ ଘରକୁ ଗେଷ୍ଟ ଆସିଲେ ଗୁଡ୍ ବାଏ ଗୁଡ୍ ବାଏ ସରିଲା, କିନ୍ତୁ ସେ କଥା ସେ କରିବେନି। ୟୁ ୱିଲ୍ ଗୋ ଅପ୍ ଟୁ ଦେଟ୍ ଡୋର। ମୁଁ ଯେତେବେଳେ ପଣ୍ଡିଚେରୀ ଯାଇକି କାମ କରେ, ବିଚରା ମୁଁ ଅଟୋ ପର୍ଯ୍ୟନ୍ତ ଯିବି, ଅଟୋ ଷ୍ଟାଣ୍ଡ ପର୍ଯ୍ୟନ୍ତ ଚାଲି ଚାଲିକି ଯିବି, ସିଏ ବିଚରାରେ ଠିଆ ହେଇଥିବେ। ମୁଁ ଫୋନ୍ କରିବି, ସାର୍ ଆପଣ ଯାଉନାହାନ୍ତି, ମୁଁ ଅଟୋ ପାଇଯିବି, ଆପଣ ବ୍ୟସ୍ତ କାହିଁକି, ମୁଁ ରାସ୍ତାରେ ଠିଆ ହେଇଥିବି, ଅଟୋ ପାଇଁ ଅପେକ୍ଷା କରିଥିବି। ସେ କହିବେ ନା ନାଇଁ, ଆରେ ତମେ, ମୁଁ ଠିଆ ହେଇଛି, ତମେ ବସରେ, ମୁଁ ଯିବି ଘର ଭିତରେ। ଦ୍ୟାଟ୍ ୱାଜ୍ ଇଜ୍ ଲଭ୍ ଫର୍ ହ୍ୟୁମାନିଟି, ମାନେ ନଟ୍ ଫର୍ ମି, ଫର୍ ହ୍ୟୁମାନିଟି, ଫର୍ ଏଭ୍ରିବଡି। ବିୟୁଟିଫୁଲ୍। ହଁ, ତ ସେଟା ତାଙ୍କ ପର୍ସନାଲିଟି, ଦ୍ୟାଟ୍ ୱାଜ୍ ଇ ସାଧନା ହ୍ୱାଟ୍ ଇ ଡିଡ୍ ଆକ୍ଚୁଆଲି। ଯୋଉଟା ମାନେ ହ୍ୱାଟ୍ ଆଇ ୱାଣ୍ଟ ଟୁ ଫୋକସ୍ ଇଜ୍ ଦ୍ୟାଟ୍ ରିଏଲ୍ ସାଧନା ହ୍ୱାଟ୍ ହି ହାଜ୍ ଡନ୍, ଇ ପାଟଲ ଇଜ୍ ଏ ଯୋଗୀ। ତ ଦ୍ୟାଟ୍ ୱାଜ୍ ଇଜ୍ ଥିଙ୍ଗ। ତ ବର୍ତ୍ତମାନ ନେକ୍ସଟ ପାର୍ଟଟାକୁ ମୁଁ କହୁଛି ଯେ ଯୋଉ ସମୀର ଭାଇ, ସମୀର ଭାଇ, ଲାଷ୍ଟ 10 ମିନିଟ୍ ଆମେ ଛାଡ଼ିବା, ଆମର ଯେତିକି ପାର୍ଟିସିପେଣ୍ଟ ଥିବେ ସେମାନଙ୍କ ସାଙ୍ଗରେ ଗୋଟେ ଇଣ୍ଟରାକ୍ସନ ମାନେ କରିବା। ଲେଟ୍ ମି ଟକ୍ ଆନଦର ଅପ୍ ଟୁ 8:45, ଏଇଟ ଆଜ୍ଞା ପଏଣ୍ଟ ଆଜ୍ଞା ଆଜ୍ଞା। ଏଇଟ ଫୋର୍ଟି ତାପରେ ଫାଇଭ ତାପରେ ଆମେ ଟିକେ କଥା, ଯେଉଁମାନେ କନଭର୍ସେସନ୍ ଅଛନ୍ତି ଆମେ ଟିକେ କଥା ତାପରେ ହେବା। ଲେଟ୍ ବି ଇଣ୍ଟରାକ୍ସନ୍ 8:45 ମୁଁ ଏଇଟାକୁ ସାରିବାକୁ ଚେଷ୍ଟା କରୁଛି କି ତା ପୂର୍ବରୁ ବି ସର୍ଜ ଅଳ୍ପ ରହିଲା। ତାଙ୍କର ଯୋଉ 14 ବର୍ଷ ବୟସଟାକୁ ମୁଁ ଆଜି ଫୋକସ୍ କରିଛି, ତାପରେ ଆଇ ୱିଲ୍ ଗୋ ଫର୍ ନେକ୍ସଟ କଲେଜ ଲାଇଫ୍ ଆଣ୍ଡ ଆଫ୍ଟର କଲେଜ ଲାଇଫ୍। ତ ସେ ଯୋଉ ନେକ୍ସଟ ନେକ୍ସଟ ଇଣ୍ଟରେଷ୍ଟିଂ ଇଭେଣ୍ଟ ହେଉଛି ଯେ 1947ରେ ଯେତେବେଳେ ଅଗଷ୍ଟ 15ରେ ଦେଶ ସ୍ୱାଧୀନ ହେଲା, ସିଏ ଜଳେଶ୍ୱରପୁର ହାଇସ୍କୁଲରେ ଅଷ୍ଟମ ଶ୍ରେଣୀର ଛାତ୍ର ଥିଲେ। ସେ ଜମାଳପୁରରୁ ଜଳେଶ୍ୱରପୁର ପଳାଇ ଆସିଲେ। ଜଳେଶ୍ୱରପୁର ଗୋଟେ ନୂଆ ସ୍କୁଲ ହେଉଥିଲା, ତାଙ୍କ ବାପାଙ୍କୁ ବହୁତ ଡିମାଣ୍ଡ ହେଲା ଯେ ନାଇଁ ତମ ପୁଅକୁ ଏଠି ଆଣିକି ପଢ଼ାଅ। ତ ସିଏ ସେଇଠୁ ଜଳେଶ୍ୱରପୁର ଆସିକି ହଷ୍ଟେଲରେ ରହିଲେ, ଆଉ ସିଏ ଯୋଉ ହଷ୍ଟେଲରେ ରହିଲା ବେଳେ ସେହି ସମୟରେ ସିଏ କ'ଣ କଲେ ନା, ଯୋଉ ଆପଣଙ୍କର ସ୍ୱାଧୀନତା ସେତେବେଳେ ହେଇଥିଲା, ଆଉ ସ୍ୱାଧୀନତା ସେଇ ଏକ୍ସପିରିଏନ୍ସଟା ମୁଁ ଆପଣଙ୍କ ପାଖରେ ପଢ଼ୁଛି ଯେ ଗୋଟେ 8th କ୍ଲାସ୍ର ଷ୍ଟୁଡେଣ୍ଟ ତାର ହାଉ ହି ସେଲିବ୍ରେଟେଡ୍ 15 ଅଗଷ୍ଟ 1947। ତ ସିଏ କହୁଛନ୍ତି ଯେ ସରି, 1 ମିନିଟ୍ ସାର୍। ସୂର୍ଯ୍ୟ ସହସ୍ର ଥର ବିଭିନ୍ନ ପଟ୍ଟଭୂମିରେ ସୂର୍ଯ୍ୟୋଦୟ ଉପଭୋଗ କରିଛି, କିନ୍ତୁ ସଜ୍ଞାନ ଜୀବନରେ ଥରେ ମାତ୍ର କୌତୂହଳୀ ଦୃଷ୍ଟିରେ ଉଦୟକାଳୀନ ସୂର୍ଯ୍ୟଙ୍କୁ ଅନାଇଥିଲି। ତାଙ୍କ ଆଚରଣ ବିଚରଣ ସବୁଦିନ ଭଳି ନ ହୋଇ ସେଦିନ ଟିକିଏ ଭିନ୍ନ ହୋଇଥିବ ପରା, କାରଣ ସେଦିନ ଘଟିବାର ଥିଲା ସ୍ୱାଧୀନ ଭାରତ ଉପରେ ପ୍ରଥମ ସୂର୍ଯ୍ୟୋଦୟ। ସେଦିନ ଥିଲା 1947 ମସିହାର ଅଗଷ୍ଟ 15 ତାରିଖ। ଆମ ବାଲୁକା ପ୍ରାନ୍ତର ଉପରେ ନା ଯଥାବିଧ ସୂର୍ଯ୍ୟୋଦୟ ହେଲେ ଏବଂ ଅଦୃଶ୍ୟ ରୀତିରେ ହେଲେ ବି ସ୍ୱାଧୀନତାର ଅବତରଣ ଘଟିଲା। ଆମ ଭିତରେ ସେଦିନର ଉତ୍ତେଜନା ଓ ଉନ୍ମାଦନାର ବର୍ଣ୍ଣନା ସହଜ ନୁହେଁ। ଅବଶ୍ୟ ସ୍କୁଲ ପଡ଼ିଆରେ ରାତିର ନାଟକ ପରିବେଷଣର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଖାଲି ପତାକା ଉଡ଼ାଇ ଦେଇ ସନ୍ଧ୍ୟା ଯାଏ ଗୋଟେ ମିନିଟ୍ ସାର୍ ସରି ଖାଲି ପତାକା ଉଡ଼ାଇ ଦେଇ ସନ୍ଧ୍ୟା ଯାଏ ସ୍ୱାଧୀନତାକୁ ଚୁପଚାପ ଛାଡ଼ିଦେବା ଅସମ୍ଭବ, ବାହାରିଲା ଶୋଭାଯାତ୍ରା। ନାଇଁ ସରି, ମୁଁ ଏକ୍ସକ୍ୟୁଜ୍ ମି, ସେ ଯୋଉ ସୂର୍ଯ୍ୟୋଦୟର ଅବ୍ୟବହିତ ପରେ ଜାତୀୟ ପତାକା ଉତ୍ତୋଳନ ହେଲା। ସମାବେଶରେ ପ୍ରଧାନ ଶିକ୍ଷକ ମହୋଦୟ ଏବଂ ଅନ୍ୟ ଜଣେ ଦୁଇ ଜଣ ବକ୍ତୃତା ଦେଲେ। କେହି ଜଣେ କହିଲେ, ଆଜି ଦିନଟି ଖାଲି ପ୍ରଥମ ସ୍ୱାଧୀନତା ଦିବସ ନୁହେଁ, ସ୍ୱାଧୀନତାର ମନ୍ତ୍ରଯୋତା ମହାଯୋଗୀ ଶ୍ରୀ ଅରବିନ୍ଦଙ୍କ ଜନ୍ମଦିନ ମଧ୍ୟ। ଅବଶ୍ୟ ସ୍ୱାଧୀନତାର ସେହି ଆଦ୍ୟ ସକାଳେ ହିଁ ଅନ୍ୟ ଏକ ସୂର୍ଯ୍ୟୋଦୟର ସମ୍ଭାବନା ଦେଖାଦେଇଥିଲା ମୋ ପାଇଁ, କିନ୍ତୁ ସେ ପାଇଁ ପ୍ରସ୍ତୁତ ନଥିଲି। ଶ୍ରୀ ଅରବିନ୍ଦଙ୍କ ସମ୍ବନ୍ଧରେ କୌତୂହଳୀ ହେଲି, କିନ୍ତୁ ସେ କୌତୂହଳ ବଜାୟ ରଖିପାରିଲି ନାହିଁ। ପ୍ରଥମ ସ୍ୱାଧୀନତା ଦିବସକୁ ଫେରି ଆସୁଛି। ଅବଶ୍ୟ ସ୍କୁଲ ପଡ଼ିଆରେ ରାତିର ନାଟକ ପରିବେଷଣର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଖାଲି ପତାକା ଉଡ଼ାଇ ଦେଇ ସନ୍ଧ୍ୟା ଯାଏ ସ୍ୱାଧୀନତାକୁ ଚୁପଚାପ ଛାଡ଼ିଦେବା ଅସମ୍ଭବ, ବାହାରିଲା ଶୋଭାଯାତ୍ରା। ଗନ୍ତବ୍ୟ ସ୍ଥଳ ଏକମାତ୍ର ଉଲ୍ଲେଖଯୋଗ୍ୟ ସ୍ଥାନ 4 ମାଇଲ ଦୂରବର୍ତ୍ତୀ ଦେଉଳା ହାଟ। ଛାତ୍ର ଗୋଷ୍ଠୀରେ ମୋତେ ହିଁ ହାରମୋନିୟମ ସହଯୋଗେ ଗୀତ ବୋଲି ଆସୁଥିଲା। ଦୁଇ ଦୁଇ ଜଣ ଛାତ୍ର ପାଳି କରି ମୋ ଦୁଇ କଡ଼େ ଚାଲି ବଡ଼ କ୍ଲେଶ ସହକାରେ ହାରମୋନିୟମଟି ଝୁଲାଇ ରଖିଥାନ୍ତି। ମୁଁ ତାହା ବଜାଇ ବଜାଇ ସ୍ୱାଧୀନତାର ସ୍ୱାଗତ ଗୀତି ଗାଇ ଗାଇ ଅଗ୍ରସର ହେଉଥାଏ। ମୁଁ ପଦେ ବୋଲିଲେ ସମବେତ କଣ୍ଠରେ ବିଭିନ୍ନ ପର୍ଦ୍ଦାରେ ତାର ପୁନରାବୃତ୍ତି ହେଉଥାଏ। ଗଳଦଘର୍ମ ଅବସ୍ଥା,
ଆମ ସଙ୍ଗୀତ ଓ ସ୍ଲୋଗାନରେ ଉଦ୍ବେଳ ହେବା ସକାଶେ ଜନମାନବ ମାଇଲ ମାଇଲ ଧରି କେହି ନଥାନ୍ତି। ସଦ୍ୟ ଥାନା ଘରଟିଏ ତୋଳା ହେଉଥାଏ, ସଦ୍ୟ ଥାନା ଘରଟିଏ ତୋଳା ହୋଇଥାଏ, ତାହା ବି ଜନଶୂନ୍ୟ ମନେ ହେଲା। ଚତୁର୍ଦିଗର ଗୁଳ୍ମଲତା ଏବଂ ଆରୋହଣରତ କ୍ରମପ୍ରଖର ସୂର୍ଯ୍ୟ ଅବଶ୍ୟ ଆମ ଉଦ୍ଦାମତା ଅନୁଭବ କରୁଥିବେ। ଆମେ ବୃକ୍ଷଚ୍ଛାଦିତ ଦେଉଳା ହାଟରେ ପହଞ୍ଚିଲୁ। ଆମକୁ କେହି ପ୍ରତୀକ୍ଷା କରୁଥିବାର ମନେ ହେଲା ନାହିଁ। ଜଣେ ଦୁଇ ଜଣ ବକ୍ତୃତା ଦେଲେ, ଜମିଲା ନାହିଁ। କୌଣସି ସଦାଶୟ ଦୋକାନଦାର ପିଇବା ପାଣି ଯୋଗାଇ ଦେଲେ। ଅନନ୍ତର ପୁନର୍ବାର ବାଲୁକା ପ୍ରାନ୍ତର ଅତିକ୍ରମଣ, ଆମ ଭିତରୁ ଅଧିକାଂଶଙ୍କର ପାଦୁକା ନଥାଏ, ଥିଲେ ବି ସେ ଅଥୟ ବାଲିରେ ତାହାର ବ୍ୟବହାର ଯନ୍ତ୍ରଣାଦାୟକ। ସେତେବେଳକୁ ସତ୍ୟ ବା ଆମ ଉତ୍ସାହରେ ଅନୁପ୍ରାଣିତ ସୂର୍ଯ୍ୟ ପ୍ରଖର ଭାବରେ କିରଣ ଢାଳୁଥାନ୍ତି। ତାତିଲା ବାଲି ଓ ଉତ୍ତାପ ବର୍ଷା ଭିତରେ ପ୍ରତ୍ୟାବର୍ତ୍ତନ ବେଳେ ସ୍ଲୋଗାନ ବା ଗୀତ କିଛି ପାଇଟିଲା ନାହିଁ, କିଛି ପଇଟିଲା ନାହିଁ। ରାତିରେ ହେଲା ନାଟକ ପରିବେଷଣ। ବାଉଁଶ କାଠି ଉପରେ ରଙ୍ଗୀନ କାଗଜ ମଡ଼ାଇ ପ୍ରସ୍ତୁତ ଭାରତର କଠିନ ମାନଚିତ୍ର। ମ୍ୟୁଟ୍ ହେଇଗଲା, ଆପଣ ଅନମ୍ୟୁଟ୍ କରନ୍ତୁ। ମେରୁ ଆପଣଙ୍କର ଅନମ୍ୟୁଟ୍ କରନ୍ତୁ। ୟେସ୍, ହ୍ୟାଲୋ, ଶୁଭାଗଲା? ହଁ ହଁ ଶୁଭା ହେଉଛି ହେଲେ। ୟେସ୍, ଶୁଡ୍ ଆଇ କଣ୍ଟିନ୍ୟୁ? ସରି, ମୁଁ ସୁନୀଲ ବାବୁ ଶୁଣିପାରୁନି ଆପଣଙ୍କୁ, ଆପଣ ଅନମ୍ୟୁଟ୍ ହଁ କରନ୍ତୁ। ରାଜୁ ବାବୁ ଟିକେ ମ୍ୟୁଟ୍ କରିଦିଅନ୍ତୁ, ଆପଣଙ୍କର ଡିଷ୍ଟର୍ବାନ୍ସ ହେଉଛି। କୁହନ୍ତୁ। ଯେ ରାତିରେ ହେଲା ନାଟକ ପରିବେଷଣ, ଚିହ୍ନା ଆସି ଏକ ଅନତି ବୃହତ କରତ ଯୋଗେ ତାଙ୍କ ପକ୍ଷ ଛେଦନ କଲା, ଅର୍ଥାତ୍ ପଶ୍ଚିମ ଓ ପୂର୍ବ ପାକିସ୍ତାନ କାଟି ବାହାର କରିନେଲା। ଆଖପାଖ ଗାଁ ଗଣ୍ଡାରୁ ଆସିଥିବା କେଇ ଶହ ନରନାରୀ ନିଶ୍ଚୟ ବିଚଳିତ ହୋଇଥିବେ, କାରଣ ଜଣେ ଶୀର୍ଣ୍ଣକାୟ ଶ୍ୱାସରୋଗଗ୍ରସ୍ତ ପ୍ରୌଢ଼ ଯଥାସମ୍ଭବ ପାଖକୁ ଆସି ଜିନ୍ନା ପ୍ରତି ଗୋଟିଏ ଅବୈଧାନିକ ଶବ୍ଦ ପ୍ରୟୋଗ କରି ତାକୁ ପିଟ ବୋଲି ଆର୍ତ୍ତନାଦ କଲେ, କିନ୍ତୁ ତାଙ୍କ ଦୁର୍ବଳ କଣ୍ଠ ପ୍ରଥମ ଧାଡ଼ିର କେଇ ଜଣଙ୍କ ଛଡ଼ା ଆଉ କେହି ଶୁଣିପାରିଲେ ନାହିଁ। ଜଣେ ଗଣ୍ୟମାନ୍ୟ ବ୍ୟକ୍ତି ତାଙ୍କୁ ଅଚିରେ ବସାଇଦେଲା। ଭାରତମାତା ଭୂମିକାରେ ଅବତୀର୍ଣ୍ଣ ଏକାଦଶ ଶ୍ରେଣୀର ସୁଦର୍ଶନ ଯୁବକଙ୍କ ସ୍ୱର ମନ୍ଦ୍ର ହୋଇଥିବା ଦୃଷ୍ଟିରୁ ଅଦୃଶ୍ୟ ଭାବରେ ତାଙ୍କ ପଛରେ ଠିଆ ହୋଇ ମୋତେ ହିଁ ଗୀତ ବୋଲିବାକୁ ପଡ଼ିଥିଲା, ଜୀବନରେ ପ୍ରଥମ ଓ ଶେଷ ପ୍ଲେବ୍ୟାକ୍। ନିଶାର୍ଦ୍ଧର ଘଣ୍ଟେ ଦେଢ଼ ଘଣ୍ଟା ପରେ ଅନୁଷ୍ଠାନ ସମାପ୍ତ ହେଲା। ସେତେବେଳେ ମୋର ହେତୁ ହେଲା ସାରା ଦିନ କିଛି ଖାଇ ନାହିଁ। ଉତ୍ତେଜନା ଭିତରେ ସେ ଆବଶ୍ୟକତା ମୁଁ ଅନୁଭବ କରିନଥିଲି। ସ୍ୱାଧୀନତା ହାସଲ ଦିଗରେ ଅଗଣନ ନରନାରୀ ଅକଥନୀୟ ଦୁଃଖ କଷ୍ଟ ସହିଥିଲେ, ହଜାର ହଜାର ଦେଶପ୍ରେମୀ ପ୍ରାଣ ବଳି ଦେଇଥିଲେ। ସେଦିନର ସେହି ସ୍ୱତଃସ୍ଫୁର୍ତ୍ତ ଅନଶନ, ଉତ୍ତପ୍ତ ବାଲୁକା ଜନିତ ପାଦ କଷ୍ଟ ଏବଂ ଧୂ ଧୂ ବାଲୁକା ପ୍ରାନ୍ତର ଏକ ଶ୍ମଶାନ ଏବଂ ଜନଶୂନ୍ୟ ସ୍ଥାନ ଉଦ୍ଦେଶ୍ୟରେ ସଙ୍ଗୀତ ପରିବେଷଣ କରିଥିବା ବାବଦରେ ପରବର୍ତ୍ତୀ 2-3 ଦିନ ଧରି ବା କ୍ରୁଦ୍ଧ ପ୍ରାୟ ଅବସ୍ଥା, ଏହା ହିଁ ଥିଲା ଏ ବାଳକର ସ୍ୱାଧୀନତା ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି। ବର୍ତ୍ତମାନ ଭାରତ ସ୍ୱାଧୀନ ହେଲା। 8th class ଷ୍ଟୁଡେଣ୍ଟର ଏକ୍ସପିରିଏନ୍ସ, ଇଟ୍ ଇଜ୍ ଏ ବ୍ୟୁଟିଫୁଲ୍ ଏକ୍ସପିରିଏନ୍ସ ଏଭର୍ ରିଟନ୍। ଆଇ ଥିଙ୍କ୍ ଦ୍ୟାଟ୍ ଇଣ୍ଡିଆନ୍ ଲିଟରେଚର୍ରେ ଏଭଳିଆ ଗୋଟେ ଏକ୍ସପିରିଏନ୍ସ ବହୁତ ରେୟାର୍। ତାପରେ ଗାନ୍ଧିଜୀଙ୍କ ନିଧନ କଥା ସିଲେକ୍ସନ୍, ସେଇଠି ସେଇ ଯେତେବେଳେ ଜଳେଶ୍ୱରପୁରରେ ଥିଲେ, ସବସେକୁଣ୍ଟଲି ଗାନ୍ଧିଜୀଙ୍କୁ ଯୋଉ ହତ୍ୟା କରାଗଲା ସେ ଏକ୍ସପିରିଏନ୍ସ ଲେଖୁଛନ୍ତି। ଯେ କ'ଣ ଶୁଣିଲା ଏ କାନ ବାବୁ, ଏହା କ'ଣ ସତ ହୋଇପାରେ? ଯାହାଙ୍କୁ ଉଡ଼ାଜାହାଜରେ ଟେକି ନେଇ ସମୁଦ୍ରରେ 7 ତାଳ ପାଣି ଭିତରକୁ ଫିଙ୍ଗି ଦେଇ, ଯାହା ଉପରକୁ 10-10 ଥର କମାଣ ଚଳାଇ, ଯାହାଙ୍କ ଉପରେ 20 ଥର ସରିକି ରେଳ ଇଞ୍ଜିନ୍ ଚଳାଇ ଦେଲେ ମଧ୍ୟ ଇଂରେଜ ସରକାର ଯାହାଙ୍କ ପିଠିରେ ଆଞ୍ଚୁଡ଼ାଟିଏ ବି ପକାଇ ପାରିଲା ନାହିଁ, ତାଙ୍କୁ କୁଆଡ଼େ ଜଣେ ଛୁରୀ ଭୁସି ମାରିଦେଲା? ଅତ୍ୟନ୍ତ ବିକଳ କଣ୍ଠରେ ମୋତେ ଓ ମୋ ସହ କଥାବାର୍ତ୍ତା କରୁଥିବା 2 ଜଣ ଛାତ୍ରଙ୍କୁ ଆମ ହଷ୍ଟେଲ ପୂଜାରୀ ପଚାରିଲା, କାହା କଥା କହୁଛ ତମେ? ଏମିତି କ'ଣ ପଚାରୁଛ ବାବୁ? ଇଂରେଜ କାହାକୁ ଏମିତି ନାନା ପ୍ରକାରେ ମାରିବାକୁ ଚେଷ୍ଟା କରିଥିଲା ସେ କଥା କ'ଣ ମୋଠୁ ତୁମକୁ କମ୍ ମାଲୁମ? ଗାନ୍ଧୀ, ମହାତ୍ମା ଗାନ୍ଧୀ କଥା କହୁଛି। ଗାନ୍ଧିଜୀଙ୍କ ନିଧନର ତୃତୀୟ ଦିନ ପୂର୍ବାହ୍ନର ଏ ସଂଳାପ ସମ୍ଭବ ଗାନ୍ଧିଜୀଙ୍କ ନିଧନର ତୃତୀୟ ଦିନ ପୂର୍ବାହ୍ନରେ ଏ ସଂଳାପ ସମ୍ଭବ ହୋଇଥିଲା। ସେତେବେଳେ ଏପରିକି ବ୍ୟାଟେରୀ ଚାଳିତ ରେଡିଓ ବି ଥିଲା ସ୍ୱପ୍ନ, ଏବଂ ପ୍ରଥମ ରେଡିଓ ହୋଇଥିଲା ଦୁଃସ୍ୱପ୍ନର ହେତୁ। ମୁଁ ସ୍କୁଲ ଛାଡ଼ିବାର କେଇ ବର୍ଷ ପରର କଥା,
ଝଡ଼ ରାତିରେ ରେଡିଓ ବଜାଉଥିଲେ ସ୍କୁଲର ପ୍ରାଜ୍ଞ ପ୍ରତିଷ୍ଠାତା ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଯଜ୍ଞେଶ୍ୱର ଗିରି ହେଲା ବଜ୍ରପାତ ସେ ଟଳି ପଡ଼ିଥିଲେ। ସେତେବେଳେ ରେଡିଓ ନଥିଲା, ଥାର୍ଡ଼ ଦିନ ସେମାନେ ଜାଣିଲେ ଗାନ୍ଧୀଜୀଙ୍କର ଆସାସିନେସନ୍ ହେଇଛି। ସେ ଲେଖୁଛନ୍ତି ଯେ ପରବର୍ତ୍ତୀ ଘଣ୍ଟାକ ଭିତରେ ଆଉ କେତେକ ସୂତ୍ରରୁ ମଧ୍ୟ ସମ୍ବାଦର ସମର୍ଥନ ମିଳିଲା। ହଷ୍ଟେଲରେ 4-5 ଜଣ ମାତ୍ର ଥିଲୁ, ଅଣନିଶ୍ୱାସୀ ହୋଇ ଦୌଡ଼ିଲୁ ଦେଉଳା ହାଟକୁ। ସେଠାରେ ସମବେତ ହେଲେ ଆଉ 15-20 ଲୋକ। ଏକ ଗଛ ତଳେ କୌଣସି କାରଣରୁ ମଞ୍ଚଟିଏ ଥିଲା ଅଥବା ଟେବୁଲଟାଏ ଥୁଆ ହୋଇଥିଲା। ତହିଁ ଉପରକୁ ଚଢ଼ିଗଲେ ସ୍ଥାନୀୟ ସଂଗ୍ରାମୀ ଶ୍ରୀଯୁକ୍ତ ଈଶ୍ୱର ଗିରି। ହଁ ହଁ, ଗାନ୍ଧୀଜୀ ଆଉ ନାହାନ୍ତି, ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଏତକ କହିବା ଉତ୍ତାରୁ ସେ ଆଉ କୋହ ସମ୍ଭାଳି ପାରିଲେ ନାହିଁ, ହୁଏତ ପଡ଼ିଯାଇଥାନ୍ତେ। 2 ଜଣ କର୍ମୀ ତାଙ୍କୁ ଧରାଧରି କରି ଓହ୍ଲାଇ ଆଣିଲେ। ତାଙ୍କ କୋହ ପ୍ରତିନିଧିତ୍ୱ କରୁ କରୁ ଆମ୍ଭେମାନେ ହଷ୍ଟେଲକୁ ଲେଉଟି ଆସିଲୁ। ଏ ହେଉଛି ଗାନ୍ଧୀଙ୍କ ଆସାସିନେସନ୍। 8th କ୍ଲାସ୍ ପର୍ଯ୍ୟନ୍ତ ସିଗ୍ନିଫିକାଣ୍ଟ ଇଭେଣ୍ଟ ଭିତରେ ଯେଉଁ ଇନ୍ସିଡେଣ୍ଟ ମନୋଜ ଦାସଙ୍କ ଲାଇଫରେ ହେଇଛି ତା ଭିତରେ ଇଏ ହେଉଛି ତାର ଜିଷ୍ଟ, ଯାହା ହଉ ସିଏ ଜନ୍ମ ମାନେ ଗୋଟେ ଆଫ୍ଲୁଏଣ୍ଟ ଫ୍ୟାମିଲିରେ ଜନ୍ମଗ୍ରହଣ କଲେ, ତାପରେ ସିଏ ଆସିଲେ ଜଳେଶ୍ୱରପୁର, ମରୁଡ଼ି ଦେଖିଲେ, ବାତ୍ୟା ଦେଖିଲେ, ତାପରେ ସିଏ ଜଳେଶ୍ୱରପୁର ସ୍କୁଲକୁ ଜମାଳପୁର ଆସିଲେ, ଜମାଳପୁରରେ ପଢ଼ିଲେ 7th ପର୍ଯ୍ୟନ୍ତ, 5th 6th 7th। 8th କ୍ଲାସକୁ ସେ ଜଳେଶ୍ୱରପୁର ସ୍କୁଲକୁ ଗଲେ। 8th କ୍ଲାସରେ ସେ ଇଣ୍ଡିଆର ଇଣ୍ଡିପେଣ୍ଡେନ୍ସ ଆଉ ଗାନ୍ଧୀଜୀଙ୍କ ଆସାସିନେସନ୍ ଦୁଇଟା ଯାକ ଜିନିଷ ସେଇ ଗୋଟେ ଜାଗା ରହିକି ସେ ଦେଖିଲେ। ଆଉ ତାଙ୍କ ଜନ୍ମ ତାଙ୍କର ଯେଉଁ 14 ବର୍ଷ ଲେଟ୍ ଆସ୍ କନସିଡର୍, କାରଣ ବାଲେଶ୍ୱର ଗଲାବେଳକୁ ସେ 14 ବର୍ଷ ହେଲା। 9th କ୍ଲାସ 10th କ୍ଲାସ ସେ ବାଲେଶ୍ୱରରେ ପଢ଼ିଲେ। ତ ଯେଉଁ ଏଇ ଆମେ ଯେତେବେଳେ ଯାଇଥିଲୁ ସେଇ ଯେଉଁ ମୁଁ କହୁଛି ଯେଉଁ ଏଇ ବହିର ଆନୁକୂଲ୍ୟରେ ଆମେ ଯେଉଁ ବୁଲିବାକୁ ଯାଇଥିଲୁ, ସେଇ ଜାଗା ଦେଖିବାକୁ ଯାଇଥିଲୁ, ଆମେ ଜଳେଶ୍ୱରପୁର ହାଇସ୍କୁଲକୁ ଯାଇଥିଲୁ। ଜଳେଶ୍ୱରପୁର ହାଇସ୍କୁଲରୁ ଚାଲି ଚାଲିକି ଆମେ କିଛି ବାଟ ପର୍ଯ୍ୟନ୍ତ ସେ ଯେଉଁ ରାସ୍ତାରେ ପ୍ରୋସେସନ୍ କରିଥିଲେ ସେଇ ରାସ୍ତାରେ ଆମେ କିଛି ବାଟ ଚାଲିଥିଲୁ, ଯେ ଦେଖିବା ପାଇଁ ଯେ ହାଉ ୱିଲ୍ ବି ଦି ଫିଲିଂ ଅଫ୍ ଦ୍ୟାଟ୍ ଚାଇଲ୍ଡ ଯେ 8th କ୍ଲାସରେ ହାରମୋନିୟମରେ ଗୀତ ବୋଲିକି ଦେଶର ସ୍ୱାଧୀନତା ପାଇଁକି ଚିୟରଫୁଲି ସେ ରାସ୍ତାରେ ଯାଇଥିଲା। ତାପରେ ତାଙ୍କର ଯେଉଁ ଚାଇଲ୍ଡହୁଡ଼ ଜୀବନ ଭିତରେ ସବୁଠୁ ବଢ଼ିଆ ଏକ୍ସପିରିଏନ୍ସ ହେଉଛି ଉ ସହ ଉ ବୋଲି ଗୋଟେ ତାଙ୍କ ନାଇଁ ଉ ସହ ଏକ ଗୋଧୂଳିରେ ସେ କୁମା ବୋଲି ଗୋଟେ ଝିଅ କଥା ଲେଖିଛନ୍ତି। ତାଙ୍କ ଚାଇଲ୍ଡହୁଡ଼ ପ୍ଲେମେଟ୍ 4 ଇୟର୍ର ଏଜ୍ର ଯେତେବେଳେ ତାଙ୍କ ଚାଇଲ୍ଡହୁଡ଼ ପ୍ଲେମେଟ୍ ଯିଏ ଥିଲେ କୁମା, ତାଙ୍କ କଥା ସେ ଲେଖିଛନ୍ତି, ଯେଉଁଟା ମୋତେ ବହୁତ ବହୁତ ଭଲ ଲାଗେ। ମାନେ ବହୁତ ଭଲ ଲାଗେ ଏମିତି ଯେ ଆମେ ଯେତେବେଳେ ଆମେ କହିଲୁ କୁମା ଙ୍କୁ ଆମେ ଏଠି ଦେଖିବାକୁ ଚାହୁଁଛୁ ତାଙ୍କ ଗାଁକୁ ଯାଇକି, ସେ କହିଲେ ଯେ କୁମା ଅଛନ୍ତି, କୁମାଙ୍କ ଘରକୁ ଆମକୁ ସେମାନେ ନେଇକି ଗଲେ। ରାଧା ବିନୋଦ ସାର୍ ଆମର ଗାଇଡ୍ ଥିଲେ ତାଙ୍କ ଗାଁରେ, ମନୋଜ ଦାସଙ୍କର ଜଣେ ଭାଇ ଆଉ ଜଣେ ହେଡ଼ମାଷ୍ଟର, ବହୁତ ସେବା କରୁଥିଲୁ, ବହୁତ ଲୋକଙ୍କୁ ସାହାଯ୍ୟ କରୁଥିବା ଜଣେ ଅଲଗା ସ୍ତରର ଆତ୍ମା ସିଏ। ତ ସିଏ ଯେତେବେଳେ ସିଏ ଆମକୁ କୁମାଙ୍କ ଘରକୁ ନେଇକି ଗଲା ବେଳକୁ କୁମା କ'ଣ କରିଛନ୍ତି ନା, ତାଙ୍କ ବାପା ସିଏ ଯାଇଛନ୍ତି ତାଙ୍କ ଝିଅ ଘରକୁ ଆହୁରି 10 କିଲୋମିଟର ଦୂରରୁ। ଆମେ ପୁଣି କହିଲେ ଆମେ ଯିବା ତାଙ୍କୁ ଦେଖିବା, ଯେଉଁଠୁ ତାଙ୍କ କୁମାଙ୍କ ଝିଅ ଘରକୁ ଗଲୁ, କୁମାଙ୍କ ସହିତ ଫଟୋ ଉଠେଇଲୁ, କୁମାଙ୍କୁ ତାଙ୍କ ଛୁଆବେଳର ଘଟଣା ସବୁ ଏକ୍ସପିରିଏନ୍ସ ତାଙ୍କ ପାଖରୁ ଶୁଣିଲୁ। ଆଉ ଆଉ କୁମା ସହିତ ସିଏ ଯେଉଁ ଖେଳୁଥିଲେ ବଣିଆ ବାଡ଼ି, ସେ ବଣିଆ ବାଡ଼ି ଆଜି ଆଉ ନାହିଁ, ତାକୁ ସେମାନଙ୍କ ଘର ଲୋକମାନେ ବିକ୍ରି କରିଦେଇଛନ୍ତି, ଅତି ଦୁଃଖର କଥା। ଆଉ ସେ ବଣିଆ ବାଡ଼ିରେ ତାଙ୍କର ଯେଉଁ 4th ଇୟର୍ 4 ଇୟର୍ ଏଜ୍ର ଯେଉଁ ଚାଇଲ୍ଡହୁଡ଼ର କୁମା ସହିତ ଏକ୍ସପିରିଏନ୍ସ, ସେଇଟାକୁ ମୁଁ କହିକି ଏଇଟାକୁ ମୁଁ ମାନେ ତାଙ୍କ ଚାଇଲ୍ଡହୁଡ଼ ଏଜ୍ର ଏକ୍ସପିରିଏନ୍ସଟାକୁ ସାରିବି। ସେ କହୁଛନ୍ତି ଯେ ତାଙ୍କ ଘରଠୁ ତାଙ୍କ ଗୋଟେ ମିନିଟ୍ ସାର୍, ସେଦିନ ବି ଆକାଶରେ ଥିଲେ ମୃଦୁ ଓ ମଧ୍ୟମ ଓଜନର ମେଘମାଳା। ଶେଷ ଅପରାହ୍ନ ବେଳକୁ ଆମ ଘର ଚତୁର୍ଦ୍ଦିଗର ପରିବେଶ ବଡ଼ ନିଛାଟିଆ ମନେ ହେଉଥିଲା। ସମ୍ଭବତଃ ହାଟ ଦିନ ଜଣେ 2 ଜଣ ପରିଚାରକ ଓ ଯୁଧିଷ୍ଠିର ମାଷ୍ଟ୍ରେ 2 ମାଇଲ ପରବର୍ତ୍ତୀ ହୁଗୁଳି ବିଶ୍ୱବିଖ୍ୟାତ ଚନ୍ଦନେଶ୍ୱର ହାଟକୁ ଚାଲି ଯାଇଥିବେ। ବାପା ବି ଛାଏ ଯାଇଥିବେ। ମାତବର ମାନଙ୍କ ପରସ୍ପର ଭେଟାଭେଟି ପାଇଁ ହାଟ ହିଁ ଥିଲା ବିଶେଷ ମଞ୍ଚ। ମା କେଉଁଠି ଥିଲେ ଜାଣେ ନା, 4 ବର୍ଷ ବା ସାମାନ୍ୟ କେଇ ମାସ ଅଧିକ ବୟସର ଏ ଲେଖକ ଏକାକୀ ଘର ସାମ୍ନାର ଜନହୀନ ବିଲବାଡ଼ି ଓ ପରବର୍ତ୍ତୀ ବାଲିପ୍ରାନ୍ତର ଆଡ଼େ ଅନାଇ ହଠାତ୍ ଯେମିତି କେହି ମୁହୂର୍ତ୍ତ ପାଇଁ ନିର୍ଜନତାର ଆତ୍ମା ସହିତ ଏକୀଭୂତ ହୋଇଯାଇଥିଲା, ଭୁଲି ଯାଇଥିଲା ଅହଂ ଅଧ୍ୟୁଷିତ ନିଜ କୁନି ସତ୍ତାର ସ୍ୱାତନ୍ତ୍ର୍ୟ।
ସେତିକି ବେଳେ ଆକାଶରେ ସ୍ଫୁରିତ ହୋଇଥିଲା ଗୋଟିଏ ଅପୂର୍ବ ଇନ୍ଦ୍ରଧନୁ, ଶୈଶବ ଚେତନାର ପ୍ରଥମ ଇନ୍ଦ୍ରଧନୁ ବା ପ୍ରଥମ ବର୍ଷର ଯେଉଁ ଅନୁଭୂତି, ଜୀବନରେ ତାର ପୁନରାବୃତ୍ତି ଯେମିତି ଅସମ୍ଭବ, ସେ ଅନୁଭୂତିର ଭାଷାଗତ ଆବୃତ୍ତି ବି ସେମିତି ଅସମ୍ଭବ। ଜାଣେ ନା କେଉଁ ଭାଷା ବା କେଉଁ ଭାବ ମାଧ୍ୟମରେ ନିର୍ଜନ ପ୍ରାକ୍ ସୂର୍ଯ୍ୟାସ୍ତର ସେ ଇନ୍ଦ୍ରଧନୁ ମୋତେ ନିମନ୍ତ୍ରଣ ଜଣାଇଥିଲା। ଅଜାଣତରେ ଦୌଡ଼ିବାକୁ ଆରମ୍ଭ କରିଥିଲି, ଉଦ୍ଦେଶ୍ୟ ଦିଗନ୍ତ ନ୍ୟସ୍ତ ତାର ପ୍ରାନ୍ତ ଦେଶ ଛୁଇଁ ଦେବା। ଆଉ ଦିଗନ୍ତ ତ ଭେଇ ବିଲବାଡ଼ି, ସେପଟେ ବରଗଛକୁ ଲାଗି ବିଲ ଅତିକ୍ରମ କରିଗଲି। ଅତିକ୍ରମ କଲି ବାଲୁକାମୟ ଅତି ଏକ ଅନତି ଦୀର୍ଘ ପ୍ରାନ୍ତର, ପହଞ୍ଚିଗଲି ଯାଇ ନାନାଦି ଲତାଶ୍ରିତ ଫଳ ଭରା ଗୋଟିଏ ବିସ୍ତୃତ କେଦର ଭିତରେ। ବଣିଆବାଡ଼ି ନାମଧେୟ ଆମରି ସେ କେଦରକୁ ଆଗରୁ ହୁଏତ ଥରେ ଦୁଇଥର ଆସିଛି, କିନ୍ତୁ କାହାରି ନା କାହାରି କାଖରେ। କେଦାର ସେପାରିରେ ଲାଲ ପଦ୍ମର ସରୋବର, ତାପରେ ସବୁଜ ପ୍ରାନ୍ତର, ତାପରେ ବାଲି ପାହାଡ଼, ତାପରେ ସମୁଦ୍ର। କିନ୍ତୁ ଇନ୍ଦ୍ରଧନୁର ପ୍ରାନ୍ତ କାହିଁ, ଇନ୍ଦ୍ରଧନୁ ବା କାହିଁ? ସେଠୁ ସେ ଲେଖୁଛନ୍ତି, ଜଷ୍ଟ 2 ମିନିଟ୍ସ ମୋର, ସେ ଲେଖୁଛନ୍ତି ଯେ ସେ ସେ ଯେଉଁ ବଣିଆବାଡ଼ିରେ ସେ କେଦାର ବ୍ୟାପୀ ନାନା କିସମର ଅସଂଖ୍ୟ କୋଳି ଗଛ, ସେଠି ଭୂଇଁରେ ଲୋଟୁଥାନ୍ତି ଗୋଲଗାଲ ତରଭୁଜ ଓ ଫୁଟି ଅଜସ୍ର କଇଁଚି କାକୁଡ଼ି। ବଣିଆବାଡ଼ି ଏକ ଭିନ୍ନ ରାଜ୍ୟ, ପକ୍ଷୀମାନେ ସେଠିକାର ବାସିନ୍ଦା ବୋଲି ଦେଖୁଥିଲି। ପରିମାନେ ବି ଅନ୍ତତଃ ସାନ୍ଧ୍ୟ ଭ୍ରମଣରେ ସେଠାକୁ ଆସୁଥିବେ ବୋଲି ଅନ୍ଦାଜ କରୁଥିଲି। ସେ ରାଜ୍ୟକୁ ପୁନର୍ବାର ଥରେ ଅଭିଯାନ କରିବାର ଅଭିଳାଷ ଉଦ୍ଦାମ ହେଲା। ସଙ୍ଗେ ସଙ୍ଗେ ନିଜ ନେତୃତ୍ୱରେ ଆଉ କାହାକୁ ବି ସେ ରାଜ୍ୟର ସନ୍ଧାନ ଦେଇ ତା ଭିତରେ ବିସ୍ମୟ ଓ ପୁଲକର ଉଦ୍ରେକ ଦେଖିବା ଓ ତାକୁ ମୋ ସାହସିକ ଅଭିଯାନର ସାକ୍ଷୀ କରିବା ନିମନ୍ତେ ଆଗ୍ରହ ହେଲା। ମୋ ନେତୃତ୍ୱ ସ୍ୱୀକାର କରି ନେବା ପାଇଁ ପ୍ରସ୍ତୁତ ଥିଲା କୁମା, ମୋଠୁ ସାମାନ୍ୟ ସାନ। ଆମ ଘର ଡିହ ଏବଂ କୁମାର ବାପା ବୈକୁଣ୍ଠ ପିଇସାଙ୍କ ଘର ଡିହର ସୀମାନ୍ତରେ ଯେଉଁ ପିଜୁଳି ବଣର ପ୍ରତିବେଶୀ ବିଶାଳ ଫଳବନ୍ତ ଲିଚୁ ଗଛ, ଆମରି ଖେଳ ଧୂଳା ପାଇଁ ବିଧାତା ସେ ମଧୁର ମୂଲକ ନିର୍ମାଣ କରିଥିଲା। ଯେଉଁ ନିର୍ଜନ ସୂର୍ଯ୍ୟାସ୍ତରେ ମୋର ଆବିଷ୍କାର ଶକ୍ତି ଉପରେ କୁମାର ଆସ୍ଥା ଉପଜାଇବାକୁ ସକ୍ଷମ ହୋଇଥିଲି, ସହସ୍ର ସୂର୍ଯ୍ୟାସ୍ତ ଅତିକ୍ରମଣ ଅନ୍ତେ ତାର ପ୍ରଭାବ ମଳିନ ହୋଇନାହିଁ। ଗାର୍ଜନ ବା ପରିଚାରକ ବିନା ଲକ୍ଷ୍ୟ ସ୍ଥାନକୁ ନିଜ ବାଟ ଠଉରାଇବା, ପୁଣି ଆଉ ଜଣକୁ ଦିଗ୍ଦର୍ଶନ ଦେବା, ଏହା କ'ଣ କମ୍ ବାହାଦୁରୀ? ବଣିଆ ବାଡ଼ିର ଫଳବନ୍ତ ଉଚ୍ଛଳ ସମୁଜିବା ଭିତରେ ଡୁବି ରହି ଅଦୂର ସମୁଦ୍ରର ନିର୍ଘୋଷ ଶୁଣିବା ସଙ୍ଗେ ସଙ୍ଗେ ପଦ୍ମ ସରୋବର ଉପରୁ ଆସୁଥିବା ପବନରେ ନିଶ୍ୱାସ ନେବାରେ କେଡ଼େ ବିପୁଳ ଓ ମହତ୍ ପୁଲକ ଲୁଚି ରହିଥିଲା। ଗୋଟାଏ ସୁପକ୍ୱ ତରଭୁଜ ଫଟାଇଲି, କୁମା କେତୋଟି କାକୁଡ଼ି ତୋଡ଼ିଲା, ଘରେ ପରଷି ଦିଆଯାଇଥିଲେ ବା ସେହି ଏକା ଫଳ ତୁଳନାରେ ଏଠାରେ ସେସବୁ କେଡ଼େ ଅଧିକ ମଧୁର। ବୁଦାରୁ ବୁଦା ବୁଲି କୁମା ବଇଁଚ କୋଳି ସଂଗ୍ରହ କରୁଥାଏ ଓ ମୋର ଅକାରଣ ଲମ୍ଫଝପକୁ ଉଦାର ଭାବରେ ସହ୍ୟ କରୁଥାଏ। କେଦାର ଓ ସରୋବର ମଝିରେ ଛୋଟ ପୋଖରୀଟିଏ, ତା ତୁଠରୁ ଯୋଡ଼ିଏ ବଗଙ୍କୁ ଉଡ଼ାଇ ଦେଇପାରି ମୁଁ ଯେ ସେମାନଙ୍କଠାରୁ ଅଧିକ ଶକ୍ତିଶାଳୀ ତାହା ଉପଲବ୍ଧି କରି ବେଶ ଗର୍ବବୋଧ କରୁଥିଲି। ସଦ୍ୟ ଉପଲବ୍ଧ ସେ ଶକ୍ତିର ପ୍ରେରଣାରେ କଇଁ ଫୁଲ କେତୋଟି ଆୟତ୍ତ କରିବାକୁ ଯାଇ ଗୋଡ଼ କଷାଇ ପୋଖରୀ ଭିତରେ ପଡ଼ିଯାଇ ଓଦା ହେବା ସଙ୍ଗେ ସଙ୍ଗେ ଗର୍ବତକ ମଧ୍ୟ ଅଜାଣତରେ ଭସାଇ ଦେଲି। ଅଧିକନ୍ତୁ ଅପମାନ ବୋଧ କଲି କୁମାର ହସ ଯୋଗୁ। ମୋର ସେ ପତନ ଓ ଚିନ୍ତନ ଯେମିତି ପୋଖରୀ ସହ ମୋର ଅନ୍ତରଙ୍ଗତା ଛଡ଼ା ଆଉ କିଛି ନୁହେଁ, ଏବଂ କୁମା ବା ସେ କଥା କ'ଣ ବୁଝିବ ଏମିତି ଭାବ ଦେଖାଇ କହିଲି, ଶୁଣ ଲୁଚୁକାଳି ଖେଳିବା। ମୋର ଏଭଳି ପ୍ରସ୍ତାବ ପଛରେ ଅନ୍ୟ ଏକ ଉଦ୍ଦେଶ୍ୟ ବି ଥିଲା। କୁମା ଯଦି ସବୁତକ ବଇଁଚ କୋଳି ତୋଳି ଖାଇଯିବ, ମୋ ପାଇଁ ରହିବ କ'ଣ? କୌଣସି ଆଳରେ ତାକୁ ନିବୃତ କରିବା ଚାହିଁ। କିନ୍ତୁ ସେ ପ୍ରାୟ ସବୁ ପାଚିଲା ବଇଁଚ କୋଳି ତୋଳି ସାରିଥିଲା। କୋଳି ଭର୍ତ୍ତି ଗୋଟିଏ ବଡ଼ ନଡ଼ିଆ ସଢ଼େଇ ମୋ ଆଗରେ ଧରି ସେ କହିଲା, ଖା। ମୁଁ ସବୁ ନିଜେ ଖାଇଦେବିଣି ବୋଲି ସନ୍ଦେହ କରିଥିବା ଯୋଗୁଁ ମୁଁ ଗ୍ଲାନି ଅନୁଭବ କଲି। କହିଲି, ସେ ସବୁ ନିଜେ ଖାଇଦେବଣି ବୋଲି ସନ୍ଦେହ କରିଥିବା ଯୋଗୁଁ ମୁଁ ଗ୍ଲାନି ଅନୁଭବ କଲି କହିଲି ନା, ମୁଁ ଆଖି ବୁଝି ସମୁଦ୍ର ଆଡ଼େ ମୁହଁ କରିଥିବି, ତୁ ଏଆଡ଼େ ଲୁଚିବୁ। ଆଉ ତୁ ଉ ବୋଲି ଡାକିଦେଲେ ଆଖି ଖୋଲି ମୁଁ 1ରୁ 20 ଗଣିବା ଭିତରେ ତତେ ଖୋଜି ବାହାର କରିଦେବି। ଯେତେଥର ମୁଁ ତତେ ଧରିଦେବି ସେତେଥର 5ଟା ଯାଏଁ ଲେଖାଏଁ କୋଳି ଦେବୁ। ଯେତେଥର ଧରି ନ ପାରିବି ତତେ ସେତେ ପିଜୁଳି ଦେବି। ଅବଶ୍ୟ ପରେ ତାପରେ ଖେଳ ଆରମ୍ଭ ହେଲା। ଖେଳରେ ଯେତେବେଳେ କୁମା ଦେଖିଲା ଯେ ତାର ସବୁଯାକ କୋଳି ସରିଯାଉଛି ଆଉ ଇଏ ରଖିବନି, କୁମା ଆକୁ ନ କହିକି ଥରେ ଲୁଚିକି ସିଏ ଖସିକି ପଳେଇ ଆସିଲା ଘରକୁ। ସେଠୁ ଇଏ ପିଲାଟି ଭିତରେ ଯେତେବେଳେ ଦେଖିଲା ଯେ କୁମା କୁଆଡ଼େ ଗଲା,
ସେଠୁ ସିଏ କହୁଛି ସେ ତାହେଲେ ତାହେଲେ ସେ ଉ ନେଇଗଲା ବୋଧେ କୁମାକୁ। ସେଠୁ ସିଏ କହୁଛି ଯେ କ୍ରମେ ମୋ ଚେତନାକୁ ଆଚ୍ଛନ୍ନ କଲା ଏକ ପ୍ରକାର ବୈରାଗ୍ୟ। ମୁଁ ପ୍ରାଣ ଗଲେ ଯାଉ କିନ୍ତୁ ମୋ ଉପରେ ନିର୍ଭର କରି ଏତେ ବାଟ ଚାଲି ଆସିଥିବା କୁମା ଭଳି ଗୋଟିଏ ବାଧ୍ୟ ଭଦ୍ର ଟିକି ଭଉଣୀକୁ ବିସର୍ଜନ ଦେଇ ଘରକୁ ବାହାରୁ ଯାଇପାରିବି ନାହିଁ, ଘରକୁ ବାହୁଡ଼ି ଯାଇପାରିବି ନାହିଁ, ବରଂ ଉ ସହ ମୁକାବିଲା ହୋଇଯାଉ। ସେ ମାନେ ମୁଁ ଟିକେ ଟିକେ ଗ୍ୟାପ୍ ହେଉଛି, ସେ ଭାବିଲେ ଯେ ଉ ନେଇଯାଇଛି କୁମାକୁ, ଯେତେବେଳେ କୁମାକୁ ସେ ପାଇଲେନି କୁମା କୁମା ଡାକିଲାଠୁ ଉ ବୋଲି ଉ ନେଇଯାଇଛି ତାକୁ। ସେ ତାକୁ ଉକୁ କହୁଛନ୍ତି ଉ ଶୁଣୁ କୁମାକୁ ଛାଡ଼ି ଦିଅ, ଆମକୁ ଆମ ଗାଁ କଥା କ'ଣ ବା ଅଜଣା, ତୁମକୁ ଆମ ଗାଁ କଥା କ'ଣ ବା ଅଜଣା, ମୁଁ ଦୁଷ୍ଟ କିନ୍ତୁ କୁମା ଦୁଷ୍ଟମି କରିବାର କୌଣସି ଦୃଷ୍ଟାନ୍ତ ନାହିଁ। ତା ଛଡ଼ା ସେ ବୈକୁଣ୍ଠ ପିଉସା ଓ ହୀରା ପିଉସୀଙ୍କର ଗୋଟିଏ ବୋଲି ଝିଅ, ସେମାନଙ୍କ ବଡ଼ ପୁଅ ରଜନୀ ଭାଇ ମୋତେ ତାଙ୍କ ସାନ ଭାଇ ନିଜ ସାନ ଭାଇ ଭଳି ସ୍ନେହ କରନ୍ତି। ସାନ ପୁଅ ପ୍ରଭାକର ମୋ ସାଙ୍ଗ, ମୁଁ ନିଜ ସାନ ଭଉଣୀ ନାହିଁ, କୁମାକୁ ମୋ ସାନ ଭଉଣୀ ଜ୍ଞାନ କରେ। ତାକୁ ତମେ ଖାଇ ପକାଇଲେ ମୁଁ କେମିତି ଗାଁରେ ମୁହଁ ଦେଖାଇବି। ଗୋଟିଏ ଦୁଃସହ କହୋ ଗଳା ଧାରଣ କରି ମୁଁ ଆହୁରି କହିଲି, ଉଃ ଶୁଣ ମୋ ପ୍ରସ୍ତାବ, କୁମାକୁ ଛାଡ଼ି ଦିଅ, ବଦଳରେ ମୋତେ ନେଇଯାଅ। ଉଠୁ ଉତ୍ତର ମିଳିବା ପୂର୍ବରୁ ଅଦୂରରେ ଆମର ଜଣେ ପରିଚାରକର କଣ୍ଠସ୍ୱର ଶୁଭିଲା। ସେ ମୋ ନାମ ଧରି ଚିଲ୍ଲାଉଥାଏ। ମୁଁ ଗୋଟାଏ ଖାତ ଭିତରେ ବସିପଡ଼ି କାନ୍ଦିଲି। ପରିଚାରକର ଡାକ ନିକଟତର ହୋଇ ପୁଣି ଦୂରକୁ ଦୂରକୁ ଚାଲିଗଲା। ପରେ ପରେ ଶୁଭିଲା ଯୁଧିଷ୍ଠିର ମାଷ୍ଟ୍ରଙ୍କର ଭଦ୍ର କିନ୍ତୁ ଉତ୍କଣ୍ଠିତ ଡାକ। କର୍ତ୍ତବ୍ୟ ତୁରନ୍ତ ନିର୍ଣ୍ଣୟ କଲି, ଯଥାସ୍ଥାନରେ ସମୁଦାୟ ବ୍ୟାପାର ବିବୃତ କରିବା ହିଁ ହେବ ବିବେକୀର କାମ। ଖାତରୁ କୁଦା ମାରି ତୀର ବେଗରେ ଦୌଡ଼ିଲି। ହେଇ ତ ମଣ୍ଟୁ, ହରଷିତ ଯୁଧିଷ୍ଠିର ମାଷ୍ଟ୍ରେ ପାଟି କଲେ, ଲୋକେ ଦେଖିଛନ୍ତି ଏଇଆଡ଼େ ଆସିବାର, ହଜିଯିବ କୁଆଡ଼େ। ପରିଚାରକ ମୋ ପଛରେ ଦୌଡ଼ିଲା, କିନ୍ତୁ ସେ ମୋତେ ଧରିପାରିବା ପୂର୍ବରୁ ମୁଁ ଯାଇ କୁମା ଘରେ ପହଞ୍ଚି ଯାଇଥାଏ। ଆଗରେ ଠିଆ ହୋଇଥିଲେ ବୈକୁଣ୍ଠ ପିଇସା, ମୁଁ ଯାଇ ତାଙ୍କୁ କୁଣ୍ଢାଇ ଧରିଲି। କ'ଣ ବା କ'ଣ ହେଲା ବାବା, ସେ ସ୍ନେହ ଭାବରେ ମୋତେ ତୋଳି ଧରନ୍ତେ। ମୁଁ କୌଣସି ମୋତେ କୋହ ସମ୍ଭାଳି ଦାରୁଣ ଦୁର୍ଘଟଣା ବିବୃତ କରିବାକୁ ଯାଉଛି। ତାଙ୍କ ପଛରୁ ଶୁଭିଲା ଗୋଟିଏ ସୁପରିଚିତ ହସ। ଶେଷକୁ କେମିତି ତୋତେ ହରାଇଦେଲି ଦେଖିଲୁ, କୁମା କହିଲା। ତାପରେ ଆଗକୁ ଆସି ତାର ଦୁଇ କୁନି କୁନି ହାତ ମୁଠା ଖୋଲି ଧରି କହିଲା, ଦେଖ ତୋ ପାଇଁ ଆହୁରି କୋଳି ଅଛି, ଖା। ତଥାପି ମୁଁ କାହିଁକି କାନ୍ଦୁଥାଏ, ବୈକୁଣ୍ଠ ପିସା ସେ କଥା ବୁଝି ନ ପାରି ମୋ ପିଠି ଥାପୁଡ଼ାଇ ଦେଉଥାନ୍ତି। ଆଉ ସେ ବଣିଆ କୁମା ବର୍ତ୍ତମାନ ଅସୁସ୍ଥ କୁମା ଅଛନ୍ତି, ତାଙ୍କ ଆଉ ବଣିଆ ବାଡ଼ି ଆଉ ନାହିଁ, ବଣିଆ ବାଡ଼ି ବିକ୍ରି ହେଇଯାଇଛି। ଆଉ ସେ ବିଷୟରେ କହିବାଟା ଭିଡ଼ିଓରେ ଠିକ ହବନି। ଧନ୍ୟବାଦ ସୁନୀଲ ବାବୁ, ଏଇଟା 4 ରୁ 14 ବର୍ଷର ଏକ୍ସପିରିଏନ୍ସ ଉପରେ ମୁଁ ଆଜି ଫୋକସ୍ କଲି। ନେକ୍ସଟ ଇଟ୍ ୱିଲ୍ ବି ହାଇ ସ୍କୁଲ୍ ଆଣ୍ଡ କଲେଜ ଡେଜ୍ ଇନ୍ ବାଲେଶ୍ୱର। ସମୀର, ସମସ୍ତଙ୍କୁ ନମସ୍କାର। ସମୀର, ତମେ ଯେତେବେଳେ କୁମା ସାଙ୍ଗରେ ଦେଖା କଲ, ସେତେବେଳେ ଏଇ ଗପ ବିଷୟରେ ଡିସ୍କସ୍ କରିଥିଲ? ଏ ଯୋଉ ହଁ, ୟେସ୍ ୟେସ୍, ସିଏ କହିଲେ, ସିଏ ସେଇ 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 କଥା ସିଏ ବି କହିଲେ। ଆଚ୍ଛା, ସେ ମନ ଥିଲା, ମନେ ଅଛି ତାଙ୍କର? ହଁ, ମନେ ଥିଲା। ସେ ତାଙ୍କ ଉତ୍ତର ବାଲେଶ୍ୱରୀ ଭାଷାରେ କହିଲେ, ଆମକୁ ଟିକେ ବୁଝିବାକୁ ଅସୁବିଧା ହଉଥିଲା, କିନ୍ତୁ ସିଏ ବଢିଆ କରି ବର୍ଣ୍ଣନା କଲେ। ଆଉ ଏବେ ଯୋଉ ମନୋଜ ଦାସଙ୍କ ଚାଲିଗଲା ପରେ ବି ସିଏ ବହୁତ ମର୍ମାହତ ହେଇଥିଲେ। ଅନଫର୍ଚୁନେଟଲି ତାଙ୍କ ଉପରେ କିଛି ରହୁନି ସେଠି, ଛାଡ଼ନ୍ତୁ, ସେ ଦାଟ ଇଜ ଡିଫରେଣ୍ଟ ଥିଙ୍ଗ। ଆଚ୍ଛା, ଆମର କଇଁଚି କାକୁଡି ମାନେ କ'ଣ ଛୋଟ ଛୋଟ କାକୁଡି କି କଇଁଚି କାକୁଡି କହନ୍ତି? ନାଇଁ, ଆଇ ଡୋଣ୍ଟ ଥିଙ୍କ ଆଚ୍ଛା କହିପାରିବିନି। ଆଚ୍ଛା, ସେଠି ଆମର 2ଟା ପୋଖରୀରେ 2 ପ୍ରକାର କଇଁ ହଉଥିଲା ପଦ୍ମ ତାଙ୍କର, ପଦ୍ମ ଥିଲା ପଦ୍ମ ପଦ୍ମ ସେଟା ଆଉ ଗୋଟେ ଷ୍ଟୋରି, ମୁଁ ତାକୁ ଟଚ୍ କଲିନି। ସେଇଟା ସେଇ ପାଣି ସାର ଟିକେ ଆପଣଙ୍କ ପାଣି ସାର ଟିକେ ଆପଣ ଭିଡିଓଟା ଅନ୍ କରୁନାହାନ୍ତି, ଆମେ ରେକର୍ଡିଂଟା ୟୁଟ୍ୟୁବରେ ଛାଡ଼ିବୁ ତ, ତେଣୁ ସମୀର ଭାଇ, ସେଇଟା ସେଇ ଯୋଉ ପୋଖରୀ 2ଟାର ପୋଜିସନ କ'ଣ? ନାଇଁ, ସେ ପୋଖରୀ 2ଟା ମାଛ ଏଇକିନା ଚୁଙ୍ଗୁଡ଼ି ଚାଷ ହଉଛନ୍ତି ଆକ୍ଚୁଆଲି, ଆମେ ଯେତେବେଳେ ଗଲୁ ଦେଖିବା ପାଇଁ। ଆଚ୍ଛା, ସେଇଥିରୁ ଗୋଟେ ପୋଖରୀ ମେମୋରିଆଲ ଭିତରେ ରହିବ ନା? ନାଇଁ, ସେଟା ଆଉ ନା ନା, ମ୍ୟୁଜିୟମ ଭିତରେ ହଉଛି, ତାଙ୍କ ଘରର ଯୋଉ ଗୋଟେ ପୁରୁଣା ପୋଖରୀ ଥିଲା ସେଇ ପୋଖରୀଟାକୁ ସେମାନେ ରିନୋଭେଟ କରିକି ବର୍ତ୍ତମାନ ସେଠି ସିଏ ଫୁଆରା ଘରିକା କରୁଛନ୍ତି। ସେ ଯୋଉ ପଦ୍ମ ପୋଖରୀର ଆଉ ସ୍ଥିତି ନଥିଲା, ଆମେ ଯେତେବେଳେ ଯାଇଥିଲୁ ପଦ୍ମ ପୋଖରୀ ପର୍ଯ୍ୟନ୍ତ ଆମକୁ ନିଆ ହେଇଥିଲା। ପଦ୍ମ ପୋଖରୀ ଟର୍ନ ଇନ୍ ଟୁ ମୁଁ କିଛି କହିପାରିବି କି? ମୁଁ ସେ ପଦ୍ମ ପୋଖରୀ ଉପରେ କିଛି କହିପାରିବି କି? କୁହନ୍ତୁ ନା। ପଦ୍ମ ପୋଖରୀ ନାହିଁ, ଆଉ ସେଟା ବୁଝି ଯାଇଛି ମାନେ ଭର୍ତ୍ତି ଯାଇଛି, ସେଠି ଦଳ କିଛି ଅଛି, ସେ ଦଳ ବି ଏମିତି ତାପରେ ଚାଲିଗଲେ ବି ପାଣି ଲାଗିବ ନାହିଁ, ଏମିତି ଅବସ୍ଥାରେ ସେ ଅଛି। ଦୁଇ ତିନି ବର୍ଷ ତଳେ ଯାଇଥିଲି ସେଠିକି, ସେଇଠି ମୋର ବନ୍ଧୁ ଘର, ତାପରେ ମୁଁ ଚାଲି ଚାଲି ତା ତା ଅପର ପାର୍ଶ୍ୱକୁ ଯାଇପାରିଥିଲି।
ଏମିତି ଅବସ୍ଥାରେ ସେ ଅଛି ପୋଖରୀରେ, ସେ ଲାଲି ପଦ୍ମ ସରୋବର ଆଉ ଶ୍ୱେତ ପଦ୍ମ ସରୋବର। ମୁଁ ତାକୁ ତାଙ୍କ ମେଟାଫର ପାଇଁ ମାନେ ତାଙ୍କର ଯୋଉ ରାଇଟିଂ ଲାଇଫ ଉପରେ କହିଲା ବେଳକୁ ସେ ଚାପ୍ଟରଟା ରଖିଥିଲି ତାକୁ, ମାନେ ରଖିଛି ଯେ ଇଫ ରାଇଟିଂ ଷ୍ଟାର୍ଟ ହେଲା ବେଳକୁ ସେଇଟା ଷ୍ଟାର୍ଟ କରିବା। ଏନି ହଉ ସାର୍, ସୁନୀଲ ସାର୍ ଇଏ ସମୀର ଆଉ ଗୋଟେ କଥା, ଯେଉଁ ବୋଇତ କଥାଟା କହିଲ, ଜାହାଜ କଥାଟା କହିଲ, ସେତେବେଳେ ମାନେ ସେଟା ହଉଛି ତାଙ୍କ ଫୋର୍ ଫାଦର୍ସ ପିରିୟଡ୍ର କଥା। ତାଙ୍କ ଜେଜେଙ୍କର ବୋଇତ ଥିଲା। ଆଚ୍ଛା, ବହୁତ ବଢ଼ିଆ। ଆକ୍ଚୁଆଲି କୁମା ଷ୍ଟୋରିଜଟା ସବୁଠୁ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଆଉ ଆମେ ସେତେବେଳେ ବଣିଆ ବାଡ଼ିକି ଯାଇଥିଲୁ, ମାନେ ମୁଁ ଯେତେବେଳେ ବୁଲିବାକୁ ଯାଇଥିଲି ସେତେବେଳେ ଆମେ ବଣିଆ ବାଡ଼ିକୁ ଯାଇଥିଲୁ, ଆଉ ବଣିଆ ବାଡ଼ିରେ ଆମେ ବୁଲିଲୁ। ଆମ ଡ୍ରାଇଭର କହିଲା ଏ ଜଙ୍ଗଲ ଭିତରେ ତମେ କ'ଣ ଦେଖୁଛ? ଆମେ ଆମ ସହିତ ଯୋଉ ଡ୍ରାଇଭର ଯାଇଥିଲା, ମୁଁ ତାକୁ ସେ ଉ ସହାୟକ ଗୋଧୂଳି ପଢିବାକୁ କହିଲି। ମୁଁ କହିଲି ୟୁ ରିଡ୍ ଦିସ୍, ଆମେ ତା ଭିତରୁ ଆସିବା ପର୍ଯ୍ୟନ୍ତ ତମେ ସେଇଟା ପଢିକି ସାର। ତାପରେ ମୁଁ ଆସିଲା ବେଳକୁ ସିଏ କହୁଛି ଆରେ ଭାଇ ମୁଁ ବି ଟିକେ ବୁଲିବାକୁ ଯିବି ସିଆଡ଼େ, ସିଏ ସେ ପାଦ ଛୁଇଁବ ବୋଲିକି ସେ ମାଟି ଉପରେ, ସିଏ ଭିତରେ ଆମ ସହିତ ଆଉ ଗୋଟେ ଘେରା ବାହାରିଲା। ଆଉ ତାପରେ ସେ ବହିକି ମୁଁ ଆସିଲା ବେଳକୁ ଗିଫ୍ଟ ଦେଇଥିଲି। ମୁଁ କହିଲି ୟୁ ରିଡ୍ ଦିସ୍ ବୁକ୍, ମାନେ ଆସିଲା ସମୁଦ୍ର କୂଳରେ ଏକ ଗ୍ରାମ ବହିକି ବାଲେଶ୍ୱର, ସେ ଆମକୁ ବାଲେଶ୍ୱର ନେଇକି ଯାଇଥିଲେ ସେ ଭଦ୍ରଲୋକ। କୁମାଙ୍କର ସେ ଗୋଟିଏ ଫଟୋ ହିଁ ମୁଁ ତମେ ଛାଡିଥିଲ ଦେଖୁଛି, ହଁ ତାଙ୍କର ହଁ ଆଉ ଆଉ କିଛି ଫଟୋଗ୍ରାଫ ଅଛି ଆମର ସୁଶାନ୍ତ, ସାଇଟ୍ରେ ନା ନା ମୋ ପାଖରେ ସେ ଗୋଟେ ଅଛି, ତାଙ୍କ ଉପରେ ଆମେ କିଛି ରଖିନୁ ଇନଫର୍ମେସନ ୱେବସାଇଟରେ, ସେଟା ଖାଲି ମୋର ଯୋଉ ଲେଖାରେ କିଛି ଅଛି, ମାନେ ଆଉ ଗୋଟେ ଲେଖାରେ ଡିଫରେଣ୍ଟ, ବଟ୍ ସି ଇଜ୍ ଆଲାଇଭ୍ ଆଣ୍ଡ ସି ଇଜ୍ ବେଡ୍ ରିଡନ୍ ନାଓ। ମୁଁ ପ୍ଲାନ୍ କରିଛି ନେକ୍ସଟ ଟାଇମ୍ ଶଙ୍ଖାରି ଗଲେ ତାଙ୍କୁ ଭେଟିବି। ଠିକ୍ ଅଛି, ନିର୍ମଳ ପଣ୍ଡା ବାବୁ ହ୍ୟାଣ୍ଡ ରେଜ୍ କରିଥିଲେ, ନିର୍ମଳ ପଣ୍ଡା ବାବୁ ଅନମ୍ୟୁଟ୍ କରିକି ପଚାରନ୍ତୁ। ପ୍ରଥମେ ସମସ୍ତଙ୍କୁ ନମସ୍କାର, ଆଉ ଏସ୍ପେଶିଆଲି ସମୀର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆମକୁ ମାନେ ମାନେ ଆମେ ସମସ୍ତେ ମନୋଜ ବାବୁଙ୍କର ଜଣେ ଜଣେ ଗୁଣମୁଗ୍ଧ ପାଠକ, ଆଉ ମୋର ସୋ ମୋ ପାଇଁ ମାନେ ଟିକେ ବେଶୀ ପର୍ସନାଲ, କାହିଁକିନା ମୁଁ ବାଲିଆପାଳ ପିଲା, ଆଉ ଉତ୍ତର ବାଲେଶ୍ୱରରେ ମନୋଜ ଦାସ ମାନେ କଣ ଆମେ ମୂଳରୁ ମାନେ କଣ ଯୋଉ ସ୍କୁଲ ବେଳୁ ମନୋଜ ଦାସଙ୍କୁ ତାଙ୍କ ବହି ପଢିବା ବା ସେଠିକି ଯିବା ଶଙ୍ଖାରି ଯିବା, ମୋ ଘର ଏକ୍ଜାକ୍ଟଲି ନଈର ଆରପଟରେ ସେ ମୁହାଣ ପାଖରେ। ସୋ ସମୀର ଭାଇଙ୍କୁ ମୁଁ ବହୁତ ଦିନ ପରେ ଦେଖିଲି, ମୁଁ ଆଇ ଏମ୍ ଇନ୍ ଦି ଆର୍ମି ତ ମୁଁ ସବୁବେଳେ ବାହାରେ ବାହାରେ ଥାଏ, ସମୀର ଭାଇଙ୍କ ସହିତ ଆଗରୁ ଯୋଡ଼ିକି ଥିଲି। ମୁଁ ଜଷ୍ଟ ଖାଲି ଗୋଟେ କଥା ମୋର ଆଜି ଏଇଥିପାଇଁ ମନେ ପଡ଼ିଲା, ଗୋପି ଭାଇ ଯୋଉ କହିଲେ କି କେମିତି ମନୋଜ ଦାସ ଗୋପି ଭାଇଙ୍କୁ ମାନେ କୋଉଠି କୋଉଠୁ ପହଞ୍ଚେଇ ଦେଲେ, ହଁ ମୋର ଖାଲି ସେତିକି ଗୋଟେ ଛୋଟ ଜିନିଷ ରିକାଉଣ୍ଟ କରିବି। ମାନେ ମୁଁ ସେଠି ହାଇଦ୍ରାବାଦ ୟୁନିଭର୍ସିଟିରେ ଏମ୍ଏ କରୁଥିଲା ବେଳକୁ ମନୋଜ ଦାସଙ୍କ ଉପରେ ଛୋଟ କାମ କରୁଥିଲି, ଗୋଟେ ପ୍ରୋଜେକ୍ଟ କରୁଥିଲି UGC ସ୍ପନ୍ସର୍ଡ, ତ ସେଠୁ ମାନେ ତାଙ୍କର ଗୋଟେ ଇଣ୍ଟରଭ୍ୟୁ ପାଇଁ ମୋତେ ଯିବା ପାଇଁ ପଡ଼ିଲା। ତ ମୁଁ ଯେତେବେଳେ ଗଲି ପଣ୍ଡିଚେରୀରେ, ଯେତେବେଳେ ଯାଇକି ପହଞ୍ଚିଲି ପଣ୍ଡିଚେରୀରେ, ସେ ବହୁତ ବ୍ୟସ୍ତ ଥିଲେ, କିଛି ଗୋଟେ ଫଙ୍କସନ୍ ଥିଲା, ଏମିତି ଯାଉ ଦୁଇ ଦିନ ଧରିକି ଦେଖା ହେଇପାରିଲାନି ତାଙ୍କ ସହିତ, ବଟ୍ ମୁଁ ସେଠି ଥିଲି ବାଧ୍ୟ ହେଇକି ମାନେ ଯାହାଙ୍କ ଥ୍ରୁରେ ଯାଇଥିଲି, ଯାହାଙ୍କୁ ଦେଖା କରିବା ପାଇଁ, ସେଠି ଆମ ବାଲିଆପାଳ ଲୋକ ଅଛନ୍ତି, ମାନେ ବହୁତ ଲୋକ ସେ ଅଞ୍ଚଳରେ ଯାଇକି ଆଶ୍ରମରେ ସେବା କରୁଛନ୍ତି। ମୋର ଜଣେ କକାଙ୍କ ପୁଅ ଭାଇ ବି ଅଛନ୍ତି ସେଠି, ତାଙ୍କ ଥ୍ରୁରେ ଯାଇଥିଲି, ତ ମୁଁ ଆଉ ତାଙ୍କ ଥ୍ରୁ ଯେତେବେଳେ କିଛି ହେଇପାରିଲାନି, ମୁଁ ବାଧ୍ୟ ହେଇକି ଗୋଟେ ଚିଟ୍ ପଠେଇଲି ନିର୍ମଳ ପଣ୍ଡା ବାଲିଆପାଳ, ତାଙ୍କୁ ସେଟା ମିଳିଗଲା, ଆଉ ସେ ଏତେ ଖୁସି ହେଲେ, ସମୀର ଭାଇ ଯାହା କହୁଥିଲେ ଆଇ କୁଡ୍ ରିକାଉଣ୍ଟ, ମାନେ ସେ ଏତେ ମାନେ ଅମାୟିକ, ଏତେ ସାଧାରଣ, ତାଙ୍କୁ ଯୋଉ ମାନେ ସାମ୍ନାରେ ଦେଖିଲେ କେହି ବିଶ୍ୱାସ କରିପାରିବେନି, ସେ ଏତେ ଅଗାଢ ମାନେ ଟ୍ୟାଲେଣ୍ଟର ଅଧିକାରୀ ବୋଲି, ବା ତାଙ୍କ ଭିତରେ ଗୋଟେ ଡିଭାଇନ ଜିନିଷ ପଶିଛି ବୋଲି କେହି ବିଶ୍ୱାସ କରିପାରିବେନି ଜଣେ, ମାନେ ଆଉ ଏତେ ସୁନ୍ଦର ଭାବରେ ସେଇ ଜିନିଷକୁ ମୋର ତାଙ୍କର, ମୁଁ ତାଙ୍କର ଜଣେ ଗୁଣମୁଗ୍ଧ ପାଠକ, ବହୁତ ଷ୍ଟୋରି ପଢିଛି ତାଙ୍କର, ସବୁ ସବୁ ପ୍ରାୟ ଅଲମୋଷ୍ଟ ସବୁ ବହି ମୋ ପାଖରେ ଅଛି, ବଟ୍ ତାଙ୍କର ସବୁଠୁ ବୋଧେ ମୋର ତାଙ୍କର ସବୁଠୁ ଯୋଉ ଷ୍ଟୋରି ଭିତରୁ ଗୋଟେ ଯୋଉଟା ସବୁ ସବୁ ଟଚ୍ କରିଥିଲା, ସବୁଥିରେ ଉତ୍ତର ବାଲେଶ୍ୱରର ଚିତ୍ର ଅଛି, ସାଧାରଣ ମଣିଷଙ୍କ ଭିତରେ ସମ୍ପର୍କ, ମ୍ୟାନ୍ ୱୁମେନ୍ ରିଲେସନ୍ସିପ୍, ଭାଇ ଭାଇର ସମ୍ପର୍କ, ବାପା ପୁଅର ସମ୍ପର୍କ, ଗାଁ ଗାଁର ସମ୍ପର୍କ, ସେଇଟା ସବୁ ଦେଖେଇଛନ୍ତି ସେ। ସବୁଠୁ ଗୋଟେ ଷ୍ଟୋରି ଥିଲା ଭୋଳା ଅଜା ଏବଂ ବାଘ, ସେଇଥିରେ ସେ କହୁଛନ୍ତି କହୁଛନ୍ତି Yes, yes. ହଁ, ଆମ ଅଡିବଲ yes, yes. Yes, sir. ଭାଇ
आज्ञा आपण टिके आपणकर तो व्हिडिओटा ऑन करू नाहंती लाइटली ओके मुँ कोटी एक्चुअली बाहरे अच्छी तो सेठी में आ गया। हाँ मुँ एटा को बहुत समय ट्रैक कर थी एटा सुनी भी बोली तो सेठी में मुँ बाहरे थिला परे भी मुँ भाभीली मुँ कथा हुआ पहन चाहूँ जी से गोटे जगह कहूँ चंती माने जमती उत्तर बालेश्वर पिला माने जात्रा देखिया पहन जानती ए जो स्कूल रो माने स्कूल रो बंक मारी की हॉस्टल रो बंक मारी की जात्रा देखिया पहन पड़े हुए आ उसी जो सतोड़ तो लाइट फाइट किसी नथिला आम से अंचल रे सो पेट्रोमैक्स लाइट रे जात्रा होतला पुओ माने झियो मान को रोल करूथले से जो ना गुड़ा टिपिकल उत्तर बालेश्वर ना प्रमोद मनमथ मंटू पुका ए सब आपण तांको स्टोरी रे ए सब ना पाइबे आ सब गुड़ा ना आमो सेपट रो माने कोन एकदम से माटी रो मणिसो माने मु एतु खाली कोया पे चाहिबी तांको स्टोरी माने ठीक अछि गोटे सुपरफिशियल लेवल रो इफ यू सी फ्रॉम अ वेरी सुपरफिशियल लेवल यू विल अंडरस्टैंड कि ठीक अछि गुड बहुत छोटो जिंस को एमिति भाबरे से कहुतले आपण रियली माने जितिको रियलिज्म थिला तांको स्टोरी रे ताटू मते लागे बेसी माने कोन जो इमोशंस थाए प्रत्येक स्टोरी रे आपण देखबे जेमती भाई कहले से जो चावल बस्ता नहीं कि मुंडे की पड़ुथला बाप आउ झियो माने दुर्भिक्ष बेलर चित्र बाप आउ झियो फेस करुचंती सेटा को से स्थितिटा कौन हेतिबो माने सेटा माने कौन आमन तो सेदल को दुर्भिक्ष देखिनु बट ता परवर्ती रो अवस्था उत्तर बालेश्वर रे जदिओ आम अंचल रे माने कोन लोक माने प्रॉस्परस धान चासो हुए पानो माछ गुआ नडिया ताळ ए सब जिनसर अंचल बट तथापि जो माने कोन जो पॉवर्टी रो एकदम बिल्कुल नेकेड चित्र माने से एमती तांको जो सूक्ष्म माने कोन शब्द भितरे तयारी करि पडथले गोटे मैजिक जादू बळे तयारी करथले से आउ तो संखारी रे माने से जेबे जो सरकार जहा जेमती करूचंती बट किछि माने सेठिकार लोक बा तांको आमे जेमती आशा करथुलु सेमती किछि होउनी दैट इज अ पेन फॉर ऑल ऑफ अस। निर्मल बाबू आज आम जो रेकर्डिंग करुँचे एटा आम केवल मनोज दासंकर विषय में बर्तमान संखारी स्थित विषय में आम किसी डिस्कसन करवा ना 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 ठीक अच्छे आज्ञा। हाँ मुझे बुझीगली बट मुझे कहली कहीं संखारी सहित तो तार पारिपार्श्विक अंचल सहित तो, बालियापाल बा जमालपुर जलेश्वर जलेश्वरपुर यही बालेश्वर बालेश्वर जिला स्कूल फकीरमोहन कॉलेज नॉर्थ हॉस्टल सॉरी साउथ हॉस्टल यही सब जिनस सेपट को पुणी जो कटक गले से मानने लेक्चरशिप करने से सहित संपर्क परवर्त समय जो की आश्रम पलैले এই সব জিনিস কু আমি এসকেপ করি পারিবানি আর যেতে যেতে তাঙ্ক বিষয়ে কথা হওয়া সো দ্যাট ইজ দ্য রিজন আই থট মু সেটা কু রেজ করি ওয়েল স্যার আজ্ঞা বিউটিফুল ধন্যবাদ আর সমীর বাবু মানে মু মু টিকে চাহুতলি ভাই আমি যদি সমস্ত জোড়ি পারন্তে যে মানে সুনীল সুনীল ভাই আপন সঞ্জয় বরাল ভাই আমি যদি সমস্ত জোড়ি পারন্তে কিছু গোটে হেই কি গোটে কমন প্ল্যাটফর্ম রে কারণ এই ডিসকাশন পরে হয় তো মানে লিংকটা পড়াইব এন্ড মো ভাই লোক যে বাহারে রোচার ওড়িশা টু ওড়িশার বাহারে রোচার বা ইউনো স্লাইটলি ডিমান্ডিং প্রফেসন রে কাম করছেন তাঁপা টিকি ডিফিকল্ট হয়ে যাব ট্র্যাক রক্ষা তো আপনার গোটে কিছু করতু মানে সো দ্যাট উই আর ইন টাচ নাই ইয়ে নিরল বাবু ভালো কথা আপনি কহিলেন আজ আজ এমতি হি যা আমি মানে প্ল্যান হো হো হয়ে গেল সেটা হচ্ছে যে এই যে আমি যে লাইফ স্কেচটা করুছু ইট উড বি স্প্রেড ওভার মেনি সেশনস এবং আজ যে কাইন্ডলি আপনার চ্যাট বক্স রে আপনার টেলিফোন নম্বর আর ইমেল আড্রেস দিয়ে দিন সো দ্যাট নেক্সট টাইম যেত আমি প্ল্যান করবু হ্যাঁ সে আপনার লিঙ্ক পঠাই দেবি এমনি তো লিঙ্ক আমি ওয়াইডলি সেয়ার করছু হ্যাঁ আপনার যে সোর্স রু পাইলে সেই সোর্স রে আপনার লিঙ্ক পাই যাবে সঞ্জয় সঞ্জয় হচ্ছেন আমার মুখ্য মানে ইয়ে কন্টাক্ট পয়েন্ট তেমন আমি আমি সেতিক ব্যাগ্রহ আপনার পাইবা যেতিক ব্যাগ্রহ আপনার জাঁয়া হ্যাঁ কিন্তু আপনার চ্যাট বক্স বহুত ধন্যবাদ সেল নম্বর ছাড়ন্তু আজ্ঞা আমি আমি বহুত বহুত ধন্যবাদ আজ্ঞা আর অন্য মানে তমির ভাই আর গোটে কথা আমার জানিবার ইচ্ছা হচ্ছে যে আবিষ্কার র ইংলিশ বি হইছে কি আবিষ্কার কখন ডিসকভারি আচ্ছা মিস্ট্রি অফ মিসিং ক্যাপ বাজে আছে না বুক আছে মিস্ট্রি অফ মিসিং ক্যাপ বাইরে আছে যদি আউ কাহার পচারি আছে হ্যান্ড হ্যান্ড রেস করন্তু কিংবা অনমিউট করি কোন্তু প্রশ্ন পচিলা পরে তুরন্ত মিউট করে দিওন্তু অনমিউট হন্তু আগ স্যার আপনি অনমিউট হন্তু হ্যাঁ হ্যালো মু জানে পাই চাহুছে প্রভঞ্জন উপন্যাসর পৃষ্ঠভূমি কোন থিলা কারণ যেতে মু প্রভঞ্জন পড়িলে
ତାପରେ ତେବେ ଆମର ସୁବର୍ଣ୍ଣରେଖା ମୁହାଣକୁ ବନ୍ଦ କରାଯିବ ନିଷ୍ପତ୍ତି ନିଆଗଲା, ମୋତେ ଲାଗିଲା ଯେମିତି ମନୋଜ ଦାସ ବହୁତ ପୂର୍ବରୁ ଜାଣିପାରିଥିଲେ ସେମିତି ଗୋଟେ ଘଟଣା କିଛି ଘଟିବାକୁ ଯିବ, ଏବଂ ସେଠିକାର ଭୌଗୋଳିକ ପରିସ୍ଥିତି, ରାଜନୈତିକ ସମସ୍ୟା ଯାହା ଏବେ ଉପୁଜୁଛି ସେଟା ବହୁତ ଦିନ ପୂର୍ବରୁ ମନୋଜ ଦାସ ପ୍ରବନ୍ଧରେ ଲେଖିଦେଇଥିଲେ। ଆପଣଙ୍କ ମତ କ'ଣ? ସାର୍ ପ୍ରଭଞ୍ଜନ ଆକ୍ଚୁଆଲି ତାର ପ୍ରଭଞ୍ଜନ ହେଉଛି ଯେମିତି ଖୁସବନ୍ତ ସିଂଙ୍କର ଟ୍ରେନ୍ ଟୁ ପାକିସ୍ତାନ ହେଉଛି ଯେମିତି ଦାଟ ଫିଜିକାଲ ମାଲେଡ଼ି ଅଫ୍ ପିପୁଲ ଯୋଉ ଦାଟ ପାର୍ଟିସନ ଅଫ୍ ଇଣ୍ଡିଆ ହେଇଥିଲା, ମନୋଜ ଦାସ ଦେଖିବାକୁ ଚାହୁଁଛନ୍ତି ଯେ ସାଇକୋଲୋଜିକାଲ ଆଉ ଫିଜିକାଲ ଦୁଇଟା ଯେ ସୋସାଇଟିରେ କେମିତି ଚେଞ୍ଜ ହଉଥିଲା ଆଉ ସାଇକୋଲୋଜିକାଲି କେମିତି ଚେଞ୍ଜ ହଉଥିଲା ହଠାତ୍ କିନି ଆମକୁ ସ୍ୱାଧୀନତା ମିଳିଲା ପରେ, ଏ ହେଉଛି ତାର ଥିମ୍ ଅଫ୍ ଦାଟ ନୋଭେଲ ଆକ୍ଚୁଆଲି। ଆଉ ତାର ଯେ ବ୍ୟାକଗ୍ରାଉଣ୍ଡ କରାଇ ସେଟା ହେଉଛି ଉତ୍ତର ବାଲେଶ୍ୱର, ଆଉ ଗୁଜୁରାଟ ୟୁନିଭର୍ସିଟିରେ ସେଟା କୋର୍ସ ମେଟେରିଆଲ ଥିଲା ସାଇକ୍ଲୋନ ନୋଭେଲ। ଆଉ ତାକୁ ପଢିକି ଜଣେ ଭଦ୍ରଲୋକ କିଏ ଯାଇକି ଉତ୍ତର ବାଲେଶ୍ୱର ସେସବୁ ଅଞ୍ଚଳ ବୁଲିକି ତାପରେ ମନୋଜ ଦାସଙ୍କୁ ଚିଠି ଦେଇଥିଲେ ଯେ ମୁଁ ଆପଣଙ୍କର ସାଇକ୍ଲୋନରେ ଯୋଉ ଏରିଆକୁ ଆପଣ ଡିସ୍କ୍ରାଇବ୍ କରିଛନ୍ତି ସେଇ ଏରିଆରେ ମୁଁ ଆଜି ମୁଁ ଆସିକି ବୁଲୁଛି, ଆପଣମାନଙ୍କ ଲୋକମାନଙ୍କ ସହିତ ଭେଟୁଛି, ସେମାନେ ବହୁତ ସୁନ୍ଦର ବହୁତ ଇଏ ସେ କଥା ମନୋଜ ଦାସ ଗୋଟେ ବହିରେ ଲେଖିଛନ୍ତି, କୌଣସି ଜାଗାରେ ଲେଖିଛନ୍ତି। ବଟ୍ ଦାଟ ବ୍ୟାକଗ୍ରାଉଣ୍ଡ ଇଜ୍ ଉତ୍ତର ବାଲେଶ୍ୱର ଆଉ ପାର୍ଟିସନ ମେନ୍, ତାର ଯୋଉ ପାର୍ଟିସନ ସେ ଦେଖାଉଛନ୍ତି ବନ୍ଦର ହେଉଛି ଏଣ୍ଡ ଯାହା ଆପଣ କହିଲେ ଯେ ଡେଭଲପମେଣ୍ଟ ଅଫ୍ ଦାଟ ଟାଉନ ମାନେ ଗୋଟେ ନୂଆ ମଡର୍ଣ୍ଣିଟି ଆସୁଛି, ପ୍ଲସ୍ ଦାଟ ଦଙ୍ଗା ବି ହେଉଛି ଫିଜିକାଲ ୱେରେ, ଆଉ ସେ ସନ୍ଦୀପର ଜୀବନରେ ଯୋଉ ପରିବର୍ତ୍ତନ ହେଉଛି ସକାଳ ହେଉଛି ଇତ୍ୟାଦି ଇତ୍ୟାଦି। ଆଉ ଯଦି କାହାର ପଚାରିବାର ଅଛି ଆପଣ ଅନମ୍ୟୁଟ୍ ଆଉ ଭିଡ଼ିଓଟାକୁ ଗୋଟେ ଅନ୍ କରିବେ, କାହିଁକି ଆମେ ଏଟା ୟୁଟ୍ୟୁବ ରେକର୍ଡିଂଟା ଆମେ ପରେ ଅପଲୋଡ଼ କରିବୁ, ତେଣୁ ଆପଣଙ୍କ ଭିଡ଼ିଓଟା ରହିଲେ ଆଉ ଟିକେ ବେଶୀ ଭଲ ଲାଗିବ। ଆପଣ ଅନମ୍ୟୁଟ୍ କରନ୍ତୁ ଏବଂ କ୍ୟାମେରା ଅନ୍ କରି ପ୍ରଶ୍ନ ପଚାରନ୍ତୁ, ଆଉ ପ୍ରଶ୍ନ ପଚାରିବା ପରେ ପୁଣି ମ୍ୟୁଟ୍ କରିଦିଅନ୍ତୁ ଆଟଲିଷ୍ଟ। ସମୀର ପ୍ରଣାମ ମ୍ୟାଡମ। ହଁ ଭଗବାନ ମଙ୍ଗଳ କରନ୍ତୁ। ମୁଁ ଆଜି ଗୋଟେ କଥା ଜାଣିଲି ଯେ ଯେବେ ଆମ ଦେଶ ସ୍ୱାଧୀନ ହେଲା 1947ରେ, ସେଇଦିନ ମନୋଜ ସାର୍ ପ୍ରଥମେ ଶ୍ରୀ ଅରବିନ୍ଦଙ୍କର ବି ଆଜି ଜନ୍ମଦିନ ବୋଲି କହିଲେ, ତା ମାନେ ବାଇ ଦ୍ୟାଟ୍ ଟାଇମ୍ ସିଏ ଆଗରୁ ନିଶ୍ଚିତ ଶ୍ରୀ ଅରବିନ୍ଦଙ୍କ ବିଷୟରେ କିଛି ନିଶ୍ଚୟ ଜାଣିଥିବେ। କାରଣ ମୁଁ ଗୋଟେ କଥା ସଦାବେଳେ ଭାବେ, ହଁ ସେଠି ସେ କହୁଛନ୍ତି ସେ ଚାପ୍ଟରରେ ଯେ ନାଁଟା ମୁଁ ପ୍ରଥମେ ଶୁଣିଲି ସେଠି, ତାଙ୍କ ଟିଚର କହୁଛନ୍ତି ଯେ ଆଜି କେବଳ ଅଗଷ୍ଟ 15 ଦେଶର ସ୍ୱାଧୀନତା ଦିନ ନୁହଁ, ଆଜି ହଉଛି ଜଣେ ଶ୍ରୀ ଅରବିନ୍ଦ ବୋଲି ଜଣେ ଅଛନ୍ତି ତାଙ୍କର ବି ବାର୍ଥଡେ, ଦେନ୍ ସେ କହୁଛନ୍ତି ମୁଁ ଏଟା ଶୁଣିଥିଲି କିନ୍ତୁ ସେଇଟା ମୋ ମାଇଣ୍ଡ କି ଆସିନଥିଲା। ତାପରେ ଅନ୍ୟ ଟାଇମରେ ବି ମୁଁ ବହୁତ ଥର ବାରମ୍ବାର ଶୁଣିଛି 2-3 ଥର, କିନ୍ତୁ ସେ କହୁଛନ୍ତି ଯେ କିଛି ଦିନ ପରେ ସ୍ୱାଧୀନତାର ସେଇ ଆଦ୍ୟ ସକାଳେ ହିଁ ଅନ୍ୟ ଏକ ସୂର୍ଯ୍ୟୋଦୟର ସମ୍ଭାବନା ଦେଖାଦେଇଥିଲା ମୋ ପାଇଁ, କିନ୍ତୁ ସେ ପାଇଁ ପ୍ରସ୍ତୁତ ନଥିଲି। ଶ୍ରୀ ଅରବିନ୍ଦଙ୍କ ସମ୍ବନ୍ଧରେ କୌତୂହଳୀ ହେଲି କିନ୍ତୁ ସେ କୌତୂହଳ ବଜାୟ ରଖିପାରିଲି ନାହିଁ। କିଛି ଦିନ ପରେ ବିଧାତା ଆଉ ଥରେ ସେ ଦିଗରେ ସୁଯୋଗ ଦେଇଥିଲା, ପୂଜା ଛୁଟିରେ ଶିକ୍ଷକ ସୁଧୀର ଗିରି ମହୋଦୟ ମୋତେ ଓ ମୋର ବାଲ୍ୟ ବନ୍ଧୁ ତଥା ଜଳେଶ୍ୱରପୁରରେ ମୋର ସହପାଠୀ ସୁଧୀର ନାୟକଙ୍କୁ ତାଙ୍କ ସହର କାନ୍ଥି ଦେଖାଇବା ନିମନ୍ତେ ତାଙ୍କ ଘରକୁ ନେଇଗଲେ। ମୋଠୁ ଠିକଣା କିଣାକିଣି କରିବା ନିମନ୍ତେ ସମ୍ବଳ ଥିଲା 3 ବା 4 ଟଙ୍କା, ବଙ୍ଗଳା ବହି ଦୋକାନରେ ଏକ ସମୟରେ ଆଖିରେ ପଡ଼ିଲା ଶ୍ରୀ ଅରବିନ୍ଦଙ୍କ ଜୀବନୀ ଏବଂ ଖଣ୍ଡିଏ ଡିକ୍ଟେଟିଭ ଉପନ୍ୟାସ, ଓ 2ଟିର ମୂଲ୍ୟ 1, କେଉଁ ଗୋଟିଏ କିଣିବି ଦ୍ୱନ୍ଦ୍ୱରେ ପଡ଼ିଛି, ଜଣେ ସୌମ୍ୟ ଦର୍ଶନ ଗରାଖ ଉପନ୍ୟାସଟିର ତାରିଫ କଲେ। ଶ୍ରୀ ଅରବିନ୍ଦଙ୍କ ଜୀବନୀ ବହି କଥାରେ ରଖିଦେଲି, ଦେବ ମୁହୂର୍ତ୍ତଟି ଖସିଗଲା। ପରବର୍ତ୍ତୀ 15 ବର୍ଷ କାଳ ମୋ ଚେତନାକାଶରେ ମେଘାଚ୍ଛନ୍ନ ରହିଲା ଜ୍ଞାନର ସେ ଅପ୍ରତିମ ସୂର୍ଯ୍ୟ, ମାନେ ପ୍ରଥମେ ସେ ସେଇ 47ରେ ହିଁ ଶ୍ରୀ ଅରବିନ୍ଦଙ୍କ ନାଁଟା ଶୁଣିଥିଲେ, ସେଇଟା ପ୍ରଥମେ ମୁଁ ସେଇଟା ଟିକେ ଭାବେ ମଝିରେ ଯେ ସେ ଯେତେବେଳେ ପ୍ରଥମେ ଶୁଣିଥିଲେ ତାପରେ କ୍ୱାଇଟ୍ ଆଫ୍ଟର ସିଏ ତାପରେ ସେପଟେ ଆଟ୍ରାକ୍ଟ ହେଇଥିଲେ, ମୁଁ ସେଇଟା ମୋର ଟିକେ ଇଚ୍ଛା ଥିଲା ଯେ କେବେ ପ୍ରଥମେ ତାଙ୍କ ବିଷୟରେ ଜାଣିଲେ। ଯାହା ହଉ ଏଇଟା ଗୋଟେ ଇନଫର୍ମେସନ ମୁଁ ଆଜି ଶୁଣିଲି, ବହୁତ ଭଲ ଲାଗିଲା ସମୀର। ସବୁ ଡିସ୍କସନ ଆମେ ତ ଏମିତି କରିବା, ଆଉ ଏମିତି ତମଠୁ ବହୁତ ବହୁତ କଥା ଜାଣିବା ସାରଙ୍କ ବିଷୟରେ। ଓକେ।
ପାର୍ଥ ସାରଥୀ ମହାନ୍ତି ବାବୁ ହ୍ୟାଣ୍ଡ ରେଜ୍ କରିଛନ୍ତି, ଅନମ୍ୟୁଟ୍ କରନ୍ତୁ ଏବଂ ପ୍ରଶ୍ନ ପଚାରିଲା ପରେ ପୁଣି ମ୍ୟୁଟ୍ କରିଦିଅନ୍ତୁ କାଇଣ୍ଡଲି। ପାର୍ଥ ସାରଥୀ ମହାନ୍ତି ବାବୁ ଯଦି ଆଉ ସାର୍ ଆପଣ କିଛି କହିବାକୁ ଚାହୁଁଛନ୍ତି କି? ନା, ଆଇ ଥିଙ୍କ ଇଟ୍ କନ୍ସିୟସ୍। ସଞ୍ଜୟ ପାର୍ଥ ସାର୍ କିଛି କହିବାକୁ ଚାହୁଁଛନ୍ତି କି? ସରି ଇଟ୍ସ ଗୋଇଂ ଅନ୍। ଓକେ, ଡିଷ୍ଟାନ୍ସ ହେଇଗଲା ଟିକେ। ଓଭର ଟୁ ସଞ୍ଜୟ ବାବୁ। ହଁ ସଞ୍ଜୟ। ହଁ ସୁନୀଲ, ଅପ୍ ଟୁ ୟୁ। ସମୀର ଭାଇ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଜି ମୁଁ ସ୍ୱପ୍ନରେ ବି ଚିନ୍ତା କରିନଥିଲି ଆପଣ ଏପରି ବର୍ଣ୍ଣନା ଏପରି ଉପସ୍ଥାପନ କରିବେ ବୋଲି, ଯୋଉ ଶୈଳୀରେ କଲେ। ମୁଁ ଭାବିଥିଲି ଆପଣ ମନୋଜ ବାବୁଙ୍କ ଜୀବନର ଘଟଣାକ୍ରମ ମାନେ ସିଧାସଳଖ ଗୋଟିଏ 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 କରି ବର୍ଣ୍ଣନା କରିଯିବେ, କିନ୍ତୁ ଆପଣ ଯେପରି ମନୋଜ ବାବୁଙ୍କ ନିଜ ଭାଷାରେ, ତାଙ୍କ ନିଜ ବାକ୍ୟରେ ତାଙ୍କ ନିଜ ଜୀବନୀକି ବର୍ଣ୍ଣନା ଆରମ୍ଭ କଲେ, ବାସ୍ତବିକତା ଅନନ୍ୟ ଥିଲା। ଏ ଚମତ୍କାର ସୃଜନଶୀଳତା, ଏମିତି ଫାକ୍ଚୁଆଲ ପ୍ରେଜେଣ୍ଟେସନ୍ ତ ଯେ କି କରିପାରିବେ ଗୋଟିଏ ଗୋଟିଏ କରି, କିନ୍ତୁ ଏପରି କ୍ରିଏଟିଭ ପ୍ରେଜେଣ୍ଟେସନ୍ ସତରେ ଚମତ୍କାର। ମନୋଜ ବାବୁଙ୍କ ବ୍ୟକ୍ତିତ୍ୱର ବିଭିନ୍ନ ଘଟଣା ଆଉ ଦିଗର ଆଲୋଚନା କଲେ, ତାହା ଆମ୍ଭମାନଙ୍କ ପାଇଁ ନୂଆ ଥିଲା, ସମ୍ପୂର୍ଣ୍ଣ ନୂଆ, ଯାହା ଆମ୍ଭମାନଙ୍କୁ ଅଭିଭୂତ କରିଛି। ତେଣୁ ବହୁତ ଖୁସି। ଯାହା ହଉ, ଆପଣ ଭବିଷ୍ୟତରେ ପୁଣି ତାଙ୍କର ପରବର୍ତ୍ତୀ ସମୟ ସବୁ ଆମକୁ କହିବେ, ଯେମିତି ଯୋଉ ଶୈଳୀରେ କରିଛନ୍ତି ସେଇ ଶୈଳୀରେ କହିବେ। ଆଉ ଯାହା ହଉ, ଏଥର ସୁନୀଲ ବୋଧହୁଏ 36 ପାର୍ଟିସିପାଣ୍ଟ ଥିଲେ ବୋଧହୁଏ, ନାଇଁ ଅଧିକା ଅଧିକା ଥିଲେ, ଗୋଟେ ପଏଣ୍ଟ ରେ ଅଧିକା ଥିଲେ, 44 ହେଇଥିଲା। ପାର୍ଟି ଥିଲେ। ଆଉ ଯାହା ହଉ, ଧନ୍ୟବାଦ ଲିଙ୍ଗରାଜ ଭାଇନା, ସଞ୍ଜକିଶୋର ବାବୁ, ବୀରେନ୍ଦ୍ର ବାବୁ, ଦେବଦାସ ବାବୁ, କିରଣମୟୀ ମ୍ୟାଡ଼ାମ, ଜୟଶ୍ରୀ ମ୍ୟାଡ଼ାମ, ଜିତେନ ବାବୁ, ଅନିର୍ବାଣ ବାବୁ, ମଧୁସ୍ମିତା ମ୍ୟାଡ଼ାମ, ମନୋରଞ୍ଜନ ବାବୁ, ନିରଞ୍ଜନ ବାବୁ, ନିର୍ମଳ ବାବୁ, ପାର୍ଥ ସାରଥୀ ଭାଇ, ପ୍ରବୀର ବାବୁ, ପ୍ରଭାତ ବାବୁ, ରାଜୁ ବାବୁ, ପାତାଳ ସିଂ ସାର୍, ରଞ୍ଜିତ ନନ୍ଦ ବାବୁ, ଶୁଭେନ୍ଦ୍ର ସାର୍ ବି ଆଜି ଥିଲେ, ସୁଦର୍ଶନ ଭାଇ ବି ଆଜି ପ୍ରେଜେଣ୍ଟ ଅଛନ୍ତି ଦିଲ୍ଲୀରୁ, ସୁଶାନ୍ତ ହରିଚନ୍ଦନ ଭାଇ, ତପନ ପ୍ରଧାନ ଭାଇ ବି ବହୁତ ସମୟ ଥିଲେ, ତାଙ୍କର କାର୍ଯ୍ୟବ୍ୟସ୍ତତା ଯୋଗୁଁ ତାପରେ ଲେଫ୍ଟ ହେଇଯାଇଛନ୍ତି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯାହା ହଉ, ମୁଁ କହିବି ଆଜିର ମିଟିଂଟି ସଫଳ ହୋଇଛି ବୋଲି ମୁଁ କହିବି। ସମୀର ଭାଇ ଯେଉଁଠି ରହିବେ ନିଶ୍ଚୟ ତ ସେ ଭାରି ଇଣ୍ଟରେଷ୍ଟିଂ ସ୍ପିକର, ତେଣୁ ମନୋଜ ବାବୁଙ୍କୁ ଅତି ନିକଟରୁ ଦେଖିଛନ୍ତି। ଆକ୍ଚୁଆଲି ମୁଁ ଭାବିଥିଲି ଯେ ମୁଁ ଟୋଟାଲ ଲାଇଫ କହିବି, ଏପଟେ ଆଉ ଗୋଟେ ସ୍କ୍ରିନରେ ତାଙ୍କର ମେନ୍ ପଏଣ୍ଟ କୁ କମ୍ପ୍ୟୁଟର ରଖିଛି, କିନ୍ତୁ ଦେନ୍ ଆଇ ଥଟ୍ ନୋ ଆଇ ସୁଡ୍ ଗୋ ଇନ୍ ଦିସ୍ ୱେ। ଇଟ୍ ଇଜ୍ ସ୍ପୋଣ୍ଟାନିୟସ ଆକ୍ଚୁଆଲି। ହଁ ସମୀର ଭାଇ, ଆମେ ବି ସବୁ ବହି ସେ ବହି ପଢିଛୁ, କିନ୍ତୁ ଆପଣ ଯୋଉ ଢଙ୍ଗରେ ଯେମିତି ତାକୁ ପ୍ରେଜେଣ୍ଟ କଲେ, କେତେ ଭିତରେ ଆପଣ ପଶିଛନ୍ତି ମୁଁ ବର୍ତ୍ତମାନ ସେଟା ଚିନ୍ତା କରୁଛି। ମାନେ ଗୋଟେ ଗୋଟେ ପିଲାର ଭାବନାକୁ ସେ ବହି ସହ, ବହିର ଭାଷା ସହ ଦେଖିକିରି ତାକୁ ଚିନ୍ତା କରିଛନ୍ତି, ସେଇଟା ହିଁ ବଡ କଥା। ତେଣୁ ବହୁତ ବହୁତ ଧନ୍ୟବାଦ। ତେଣୁ ତ ଆମେ ଆପଣଙ୍କୁ ଗୁରୁ ମାନିଛୁ। ଆମ ଭିତରେ ତ କେତେ ଜଣ ଅଛନ୍ତି, ଯଦି ଆମ ଭିତରୁ କିଏ ବର୍ତ୍ତମାନ ସେ କୁମାକୁ ଦେଖା କରିପାରିବେ, ତାହେଲେ ସେ ପାଖାପାଖି ଯଦି କିଏ ଜଏନ୍ କରିଥିବେ କିମ୍ବା କାହା ପକ୍ଷରେ ସମ୍ଭବ ହବ, ତାହେଲେ ଭଲ ହୁଅନ୍ତା ଆମ ତରଫରୁ, ମୁଁ ଭାବୁଛି। ନା ନା, ସିଏ ଅଛନ୍ତି ଠିକ ଠାକ, ମାନେ ବର୍ତ୍ତମାନ ସିଏ ସୁସ୍ଥ ଅଛନ୍ତି, ପ୍ରାୟ କଥା କହିବାକୁ ପାରିବେନି ବୋଧେ, ବେଡ୍ରିଡିନ ପୁରା। ତା ସୁଶାନ୍ତ ନାୟକ ଯୋଉ ଭଦ୍ରଲୋକ ଆମ ସହିତ ଫେସବୁକ୍ ନାହାନ୍ତି କି, ସିଏ ଯୋଉ ସିଏ ଜଣେ କୁମାଙ୍କର ବନ୍ଧୁ, ଘର ଲୋକ, ପରିବାରର ଲୋକ, ଆଉ ତାଙ୍କ ସହିତ ମୁଁ ବରାବର ଟଚ୍ରେ ଅଛି, ମାନେ
ଉମାଙ୍କ ବିଷୟରେ ମୁଁ ରାଧା ବିନୋଦ ସାର୍ଙ୍କ ଠୁ ଆରମ୍ଭ କରେ ସୁଦର୍ଶନ ବିହାରୀ ଠୁ ଆରମ୍ଭ ବିଭିନ୍ନ ଲୋକଙ୍କ ଠୁ ମୁଁ ପୁରା ଖବର ରଖେ। ସିଏ ମନଦାସଙ୍କର ଚାଇଲ୍ଡହୁଡ୍ ପ୍ଲେମେଟ୍, ତାଙ୍କ ପ୍ରଥମ ସିଷ୍ଟର ରହିଲା, ସେ ୱଣ୍ଡରଫୁଲ ରିଲେସନଶିପ୍ ବିଟୱିନ୍ ଦିସ୍ ଟୁ ଚିଲଡ୍ରେନ୍। ତାକୁ ଆଉ ଛାଡ଼ିବା କୁମାଙ୍କୁ, କୁମା ଆଇ ଆମ ଇନ୍ ଟଚ୍ ୱିଥ୍ କୁମା, ଏହା ଆପଣଙ୍କୁ କହିବାକୁ ଚାହୁଁଛି। ବର୍ତ୍ତମାନ ସମୟ 9:15 ହେଇଗଲା, ମୁଁ ଭାବୁଛି ଆମେ ଆଜି ଆଜି ଆମେ ଇଏ କରିବା, ସଭା ସଙ୍ଗ କରିବା, ଆଉ ଏବଂ ଯଦି ଅନ୍ୟ କାହାର କିଛି ମନ୍ତବ୍ୟ ଥାଏ ତାହେଲେ ଏମିତି ତ ଆପଣଙ୍କର ଫେସବୁକ୍ ପେଜ୍ରେ ଅଛି, ଆମେ ସେଇଠି ଇଣ୍ଟରାକ୍ଟ କରିପାରିବା। ଆଉ ଆଜିର ଯେଉଁ ରେକର୍ଡିଂଟା କାଲି ସନ୍ଧ୍ୟା ସୁଦ୍ଧା ଏଟା ୟୁଟ୍ୟୁବରେ ଆଭେଲେବୁଲ୍ ହେବ, ଏବଂ ଆପଣ ଯେଉଁ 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 ଜରିଆରେ ଏଇ ଯେଉଁ ଲିଙ୍କ୍ ପାଇଥିଲେ ମିଟିଂର ଲିଙ୍କ୍, ସେଇଠି ଆପଣ ଏହାର ରେକର୍ଡେଡ୍ ଭର୍ସନ୍ଟା ପାଇପାରିବେ। ତେଣୁ ଆପଣ ସେଟାକୁ ନିଶ୍ଚିତ ଭାବରେ ଦେଖିବେ, ଏବଂ ଆପଣଙ୍କ ସମଭାବ ସମ୍ପନ୍ନ ଲୋକମାନଙ୍କ ଭିତରେ ଆପଣ ସେୟାର ବି କରିବେ। ତେଣୁ ଅଶେଷ ଧନ୍ୟବାଦ। ଆଜିର ଯେଉଁ ମିଟିଂଟା କମ୍ପ୍ଲିଟଲି ଇମ୍ପ୍ରମ୍ପ୍ଟୁ ହେଇଗଲା, ମାନେ ଇନ୍ ଦ ସ୍ପର୍ ଅଫ୍ ଦ ମୋମେଣ୍ଟ, ଯାହା ବି ଆମେ ଫର୍ମାଟ୍ରେ ଡିସାଇଡ୍ କଲେ, ଆଗରୁ ଯେଉଁ ପ୍ଲାନ୍ କରିଥିଲେ ତାଠୁ ଅଲଗା ହେଲା, ଏବଂ ବହୁତ ସୁନ୍ଦର ହେଲା, ଏବଂ ଆମେ ଏଇଟାକୁ ବଜାୟ ରଖିବା। ତେଣୁ ବହୁତ ବଢିଆ ହେଇଛି, କିନ୍ତୁ ବହୁତ ବଢିଆ ହେଇଛି ମିଟିଂଟା, ସ୍ପଣ୍ଟାନିୟସ ହେଲା ବୋଲି ତ ବହୁତ ବଢିଆ ହେଲା, ବଢିଆ ବହୁତ ବି ସୁନ୍ଦର, ଲାଗିଲା। ବହୁତ ସୁନ୍ଦର, ବହୁତ ସୁନ୍ଦର। ସମୀର ବାବୁ ଯଦି ଆଉ ଟିକେ ଯଦି ନିଜ ଏକ୍ସପେରିଏନ୍ସ ସେୟାର କରିବେ ସାର୍ଙ୍କ ସହିତ, ଯୋଉମାନେ ଆମେ ଜାଣିବୁ ତାଙ୍କର କଣ୍ଟିନ୍ୟୁ। ଆମେ ସାର୍ ମୁଁ ସେଟା କରିବି। ବର୍ତ୍ତମାନ କଣ ହେଲା ନା, ମୁଁ ଆକ୍ଚୁଆଲି ଏଇ ଯୋଉ ପ୍ରୋଗ୍ରାମ ପାଇଁକି ମୁଁ ଭାବୁଥିଲି ଗୋଟେ ଓଭରଅଲ 2 ଆୱାର୍ସ ସାର୍ଙ୍କ ପାଇଁ କହିଦେବି ବୋଲି, ମୁଁ ନିଜ ପ୍ରିପାରେସନ ଆରମ୍ଭ କଲି, ମୁଁ ଦେଖିଲି ଯେ ନାଇଁ ସେଟା ହେଇପାରୁନି। ମୁଁ ଜଷ୍ଟ ମୁଁ କିଛି ପ୍ରିପେୟାର ହେଇନଥିଲି, କାଲି ମୁଁ ଗୋଟେ ଜର୍ଣ୍ଣି କରିଥିଲି, ଷ୍ଟାଚ୍ୟୁ ଅଫ୍ ୟୁନିଟି ଯାଇଥିଲି, ରାତି 3ଟାରେ ଆସି ଘରେ ପହଞ୍ଚିଥିଲି, ଶୋଇନି ଠିକ ସେ। ତ ମୁଁ ପ୍ରିପାରେସନ ମୁଁ ପ୍ରିପାରେସନ କିଛି କରିନି, ଅଫିସ ଯାଇଥିଲି, ଅଫିସରୁ ଆସିଲି, ମୁଁ ସାର୍ଙ୍କୁ ଜଷ୍ଟ ମିଟିଂ ପୂର୍ବରୁ କହିଲି ଯେ ୱି ଆଇ କ୍ୟାନ୍ ନଟ୍ କମ୍ପ୍ଲିଟ ଇନ୍ 2 ଆୱାର୍ସ, ତାକୁ କଣ୍ଟିନ୍ୟୁ କରିବା ଗୋଟେ ସିରିଜ ହେଇଛି। ଆପଣଙ୍କର ଆପଣ ମାନେ ବ୍ୟାଙ୍କରୁ ତ ଆମର ବି ମୋର ବି ବହୁତ ସାଙ୍ଗ ଅଛନ୍ତି, କମନ୍ ଫ୍ରେଣ୍ଡ ବି ଆପଣଙ୍କର ମୋ ସହିତ କେତେ ଜଣ ସାଙ୍ଗ ଅଛନ୍ତି, ମୁଁ ଜାଣିଛି ବ୍ୟାଙ୍କରେ ମାନେ ଚାକିରି କରନ୍ତି କେତେ ବିଜି, ଆପଣ କେମିତି ସମୟ ବାହାର କରୁଛନ୍ତି ମୁଁ କହିପାରିବିନି, ଆମେ ବି ଏତେ ବ୍ୟସ୍ତ ଭିତରେ ଟିକେ ସମୟ ବି ପାଉନୁ ବେଳେ ବେଳେ, ଆପଣ କେମିତି କେମିତି ବାହାର କରୁଛନ୍ତି ସମୟ ମୁଁ କିଛି ବୁଝିପାରେନି, କାରଣ ବ୍ୟାଙ୍କରେ ମୋର ବହୁତ ସାଙ୍ଗ ଅଛନ୍ତି, ସିଏ 9:30 ପର୍ଯ୍ୟନ୍ତ ବସିଥିବେ ଫୋନ କଲେ, କେମିତି ଆପଣ କଣ କରୁଛନ୍ତି ମୁଁ କିଛି ଏବେ ଯାଇ ବୁଝିପାରେନି, କେତେବେଳେ ଆପଣ ସମୟ ଦିଅନ୍ତି ଘରୁ, କେତେବେଳେ ସମୟ ଦିଅନ୍ତି, କେତେବେଳେ ପରିବାରକୁ, ବନ୍ଧୁ ବାନ୍ଧବଙ୍କୁ, ପ୍ରଫେସନକୁ। ନାଇଁ ସାର୍, ସେଟା କଣ ହୁଏ ସାର୍, କଣ ହଉଛି ନା, ଧରନ୍ତୁ ଅଫିସ ହଉଛି ଦିନ 9:45 ରାତି 8:30, ମୁଁ ବର୍ତ୍ତମାନ 8 ପୂର୍ବରୁ ଫେରିପାରୁନି, ରାତି 8:30 ଯାଏ ମୁଁ ଧରିଛି, ତ ସକାଳ 7:00 ମାନେ 9:45 ରାତି 8:30 ପର୍ଯ୍ୟନ୍ତ ଦ୍ୟାଟ ଇଜ୍ ଓନ୍ଲି ଅଫିସ, ସେଥିରେ ଆଉ ମନୋଜ ଦାସ କେହି ନାହାନ୍ତି। ଫେସବୁକ୍ରେ କିଛି ଗଣ୍ଡଗୋଳ ଫଣ୍ଡଗୋଳ ହେଲେ ମୁଁ ଲାଇଭ୍ କେ ଆସିକି ସେଠି ଇଣ୍ଟରଭ୍ୟୁ କଲି, ଅଦରୱାଇଜ୍ ମୁଁ ନର୍ମାଲି ଅଫିସ କାମରେ କନ୍ସନ୍ଟ୍ରେଟ୍ କରେ, ଏ ହଉଛି କଥା, ମାନେ ପାର୍ଟିସନ ହେଇଯାଇଛି ଲାଇଫ, ଏଟା ମନୋଜ ଦାସଙ୍କ ପାଖରେ ଥିଲା ବେଳୁ। ତାପରେ 7:45 ମୁଁ ଆସିଲି, ମୁଁ ନର୍ମାଲି 99.99% କଙ୍ଗ୍ରେ ଆସି ଫଟିନି, ଗାଧେଇ ପଡ଼ିକିରି ଧ୍ୟାନ କରେ, ମୋ ପାଇଁ ଲାଇଫ୍ ଲାଇନ୍ ହଉଛି ଧ୍ୟାନ, ମୁଁ ଯଦି ଧ୍ୟାନ ନ କରିଥାନ୍ତି ମୁଁ କିଛି କରିପାରନ୍ତିନି, ଧ୍ୟାନ କରିଦେଲା ପରେ ଦେନ୍ ମୁଁ ପୁରା ଆଉ ଗୋଟେ ମଣିଷ ହେଇଯାଏ, ମାନେ ସେତେବେଳକୁ ମୁଁ କମ୍ପ୍ଲିଟଲି ଫର୍ଗଟ୍ ଦି ଫ୍ରଷ୍ଟ୍ରେସନ୍ ଅଫ୍ ଅଫିସ, ମାନେ ଅଫିସରେ 3,000 crore ର ସିପ୍ ବ୍ରେକିଂ ଇଣ୍ଡଷ୍ଟ୍ରି, ମୁଁ ହେଉଛି ଫିଲ୍ଡ ଅଫିସର, ମୁଁ ମୋର ଯୋଉ ଉପରେ ପ୍ରେସର ଆଉ ଡାଇରେକ୍ଟ ସେଣ୍ଟ୍ରାଲ ଅଫିସ ଅଣ୍ଡର୍ରେ ମୁଁ ରହୁଛି, ଯୋଉ ପ୍ରକାର ହଇରାଣ ହେଉଛି, ମୁଁ ତାକୁ ସେଇଠି ଫୋପାଡ଼ି ଦେଇକି ଆସେ, ଦେନ୍ ମୁଁ ଆସିଲି ଗାଧେଇ ପଡ଼ିଲି, ମୁଁ ଆଉ ଗୋଟେ ମଣିଷ ହେଇଗଲି, ଦେନ୍ ଏଠି କାମ ଆରମ୍ଭ କଲି। ଅଡିଓ କଲାବେଳେ ନର୍ମାଲି ରାତି 10:00 ପର୍ଯ୍ୟନ୍ତ ମୁଁ ଗୋଟେ ଜାଗାରେ ରହୁଛି, ଗୋଟେ ଛକଟା ସେଠି ହର୍ନ ବାଜୁଛି, ତେଣୁ ରେକର୍ଡିଂ ନାହିଁ, ରାତି 10:00 ପରେ ରେକର୍ଡିଂ, ତ ରେକର୍ଡିଂ କଲି, ତାକୁ ସେଠି ରଖିଲି, ଏସବୁ କାମ ଏମିତି ପାର୍ଟିସନ ହେଇଯାଇଛି ସେଇ ଟାଇମ୍ରେ, ସେଇଟା ହେଲା। ମୁଁ ଆପଣ ଯୋଉ ଟିପ୍ ଅଫ୍ ଦି ଆଇସ୍ବର୍ଗ ହ୍ୱାଟ୍ ୟୁ ଆର୍ ସିଇଂ ଇନ୍ ଫେସବୁକ୍, ମୁଁ ମନୋଗ୍ରାଫ ସରି ମନୋଗ୍ରାଫ କହୁଛି, ତାଙ୍କ ମାନୁସ୍କ୍ରିପ୍ଟ ଉପରେ କାମ କରୁଛି, ମୋ ପରେ ଯଦି କାମ ସାଡ଼େ ବ୍ୟାକ୍ଗ୍ରାଉଣ୍ଡରେ ଚାଲିଛି, ମୁଁ ମରିବା ଯାଏଁ ସରିବନି, ମନୋଦାସଙ୍କ ଉପରେ ଏତେ କାମ ଅଛି ଆକ୍ଚୁଆଲି, ଯେତେ ଫ୍ରଷ୍ଟ୍ରେସନ ରାତିରେ, ମାନେ ମତେ ଲାଗେ ମୁଁ ଅଫିସରେ ଯେତିକି କାମ କରେ ତାଠୁ ଡବଲ ରେସ୍ପନ୍ସିବିଲିଟି ନେଇକି ମନୋଦାସ କାମ କରୁଛି, କାହିଁକି ନା ଏଠି ସେ ଲୋକ ଆଉ ନାହିଁ, ମନୋଦାସ ନାହାନ୍ତି, ଆଉ ବହୁତ ବଡ ଲୋକ, ତାଙ୍କୁ ଜଷ୍ଟିସ ଦେବାକୁ ପଡିବ, ତେଣୁ ଏଠି ମୁଁ ଭୁଲ କରିପାରିବିନି, ମାନେ ମୁଁ କହୁନି ଫେସବୁକ୍ ପୋଷ୍ଟିଂ, ଫେସବୁକ୍ ଟିପ୍ ଅଫ୍ ଦିଆଯିବ, ଯୋଉ ରିଏଲ କାମ ଯୋଉ ବ୍ୟାକ୍ଗ୍ରାଉଣ୍ଡରେ, ତ ସେଥିପାଇଁ ମୁଁ ବହୁତ ସିନ୍ସିୟରଲି ଘରେ କାମ କରେ, ଅଫିସରେ ମୋର ଟିକେ ରିଲାକ୍ସ ହେଇପାରିବ, ଠକି ହବ କି ଗୋଟେ ଇଏ କରିଗଲା, ଏଠି ଠକିବାର ଚାନ୍ସ ନାହିଁ। ତାପରେ ୱାନ୍ସ ଆଇ ଡୁ ମେଡିଟେସନ୍ ଆଇ ଏମ୍ ଆନଦର ପର୍ସନ୍, ତ ଚାଲିଲି ଅଫିସିଆଲି,
ମାନେ ଏମିତି କରିକି ମୁଁ ଆଜ୍ଞା ବଞ୍ଚିଛି ଆଜ୍ଞା, କଣ କରିବା, ନକଲେ ହବନି ଆଉ ବାଟ ନାହିଁ। ଆପଣଙ୍କର ଆପଣଙ୍କର ସେଇ ଯୋଉ କଠିନ ପରିଶ୍ରମର ଫଳ ଆମେ ସବୁ ପାଉଛୁ, ନା ନା ତମେ ତ ଜାଣୁଛୁ। ଇଟ୍ ଇଜ୍ ଲଭ୍, ଇଟ୍ ଇଜ୍ ଆମ ଆପଣ ମାନଙ୍କର ଭଲ ପାଇ ଅଛି ବୋଲି ମୁଁ କରୁଛି। ମାନେ ଏଇ ଜୟଶ୍ରୀ ମ୍ୟାଡମ ଏଠି ଯୋଉମାନଙ୍କୁ ବ୍ୟକ୍ତିଗତ ଜାଣିଛି, ସେମାନେ ମନୋଜ ଦାସଙ୍କ ଦ୍ୱାରା କେତେ ଉପକୃତ, କେତେ ଦୂର ସେମାନେ ଲୟାଲ, ତାଙ୍କର ଭଲ ପାଇବା ଦେଖିକି ମତେ ଲାଗେ ଯେ ଆଇ ସୁଡ୍ ଡୁ ଇଟ୍, ତାଙ୍କ ପାଇଁ ତ ମତେ କରିବାକୁ ପଡିବ। ପ୍ରଶ୍ନ ଥିଲା ସାର୍, ସମୀର ସାର। ହଁ ସାର୍, ହଁ ସାର୍। ସାର୍ ଆପଣ ଯୋଉ ପ୍ରଭାକରଙ୍କ କଥା କହିଲେ, ପ୍ରଭାକର ପ୍ରଥମେ କଲେରା ଯୋଉ ସାଙ୍ଗରେ ଯାଉଥିଲେ ସ୍କୁଲ, ମନେ ଅଛି ନା ସାର? ସେଇ କଣ ସେ କୁମାର ଭାଇ କି ସେ? ସେଟା ମୁଁ ଏକ୍ଜାକ୍ଟଲି ଜାଣିନି, ରାଧା ବିନୋଦ ସାର୍ଙ୍କୁ ପଚାରିଲେ ଜଣା ପଡିବ, କିମ୍ବା କୁମାର ତାଙ୍କୁ ପଚାରିଲେ ଜଣା ପଡିବ। ମୋର କିଛି ଆଇଡିଆ ନାହିଁ ସାର୍, ମାନେ ଏତେ ହେଇଥିବ ତାଙ୍କର ସ୍କୁଲ ମେଟ୍, ପ୍ଲେ ମେଟ୍, ଏମାନେ ତ ସବୁ। ଆଉ ନା ନା, ସେଇ ପ୍ରଭାକର ବୋଧେ ମୃତ୍ୟୁ ହେଇଯାଇଥିଲା ସେତେବେଳେ, ସ୍କୁଲ ଫେରିଲେ ସେ ଦେଖିଲେ ପ୍ରଭାକର ଶବଟାକୁ ଦେଖିଥିଲେ ନା ସେତେବେଳେ? ନାଇଁ ନାଇଁ ନାଇଁ, ସେ ପ୍ରଭାକର ପ୍ରଭାକର ସହିତ ସେ ସ୍କୁଲ ଯାଆନ୍ତି, ସେଦିନ ପ୍ରଭାକରକୁ ଜ୍ୱର ହେଇଛି କିମ୍ବା ଦେହ ଖରାପ ହେଇଛି, ସେ ଆଉ କହିଲେ ମୁଁ ପୁଣି ଘରକୁ ଯାଇକି କାହିଁକି ଆମ ପରିଚାରକକୁ ଡାକିକି ପୁଣି ସ୍କୁଲ ଯିବି, ସେଇଠୁ ସେ ଏକା ଏକା ସ୍କୁଲ ଗଲେ। ସ୍କୁଲ ଗଲାବେଳେ ଦେଖିଲେ ସେ ବୁଢା ବୁଢ଼ୀ ଦୁଇ ଜଣ ଯାଉଛନ୍ତି, କିମ୍ବା ସେ ଯୋଉ ଫେରିଲା ବେଳକୁ ଦେଉଛନ୍ତି ସେ ଡେଡ୍ ବଡି ଫେରି ପଡିଛି, ପ୍ରଭାକର ଘରେ ଅଛି, ମାନେ ବୁଝୁଛନ୍ତି ଆଜ୍ଞା, ମାନେ ଦୁର୍ଭିକ୍ଷ ହେଇଛି ଯେ ସେ ବୁଢା ବୁଢ଼ୀ ଦି ଜଣ ଯିଏ ଅନ୍ୟ ଛତ୍ରକୁ ଯାଉଛନ୍ତି ସେ ପଡିକି ମରିଯାଇଛନ୍ତି ବାଟରେ, ଏ ସ୍କୁଲ ରହିଲାଣି ଦେଖିଲା। ହଁ ସାର, ମୁଁ ତ ମାନେ ଓଡିଆଙ୍କୁ ଦୁଇ ଭାବରେ ବିଭକ୍ତ କରେ ସାର, ଜଣେ ଗୋଟେ ଦଳ ହେଲେ ଯିଏ ପଢିଛନ୍ତି ମନୋଜ ଦାସଙ୍କୁ, ଆଉ ଆଉ ଦଳ ରହିଲେ ଯିଏ ପଢିନାହାନ୍ତି, ତେଣୁ ଆମେ ଭାଗ୍ୟବାନ। ଆଉ ତାପରେ ଆପଣଙ୍କର ସହଚର୍ଯ୍ୟ ପାଉଥିବାରୁ ଆମେ ବହୁତ ବହୁତ ଭାଗ୍ୟବାନ। ଆଉ ସୁନୀଲ ସାର, ଲିଙ୍ଗରାଜ ସାର, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଇ ଥିଙ୍କ ଇଟ୍ ୱିଲ୍ କଣ୍ଟିନ୍ୟୁ। ମୋର ସାର ଆପଣଙ୍କ ସହିତ ଭଦ୍ରକ କଟକରେ ଦେଖା ହେଇଥିଲା ପୁସ୍ତକ ମେଳାରେ, ମନେ ଅଛି ନା ସାର? ମୋ ସାଙ୍ଗରେ ହଁ, ପୁସ୍ତକ ମେଳାରେ ଆପଣ ମତେ କହିଥିଲେ ଏଇ ବହିଟା ନିଅନ୍ତୁ, କବିତା ଉତ୍କଳ ଯୋଉ ମନେ ନେବେ, ଭୁବନେଶ୍ୱର ପୁସ୍ତକ ମେଳାରେ। ହଁ, ଭୁବନେଶ୍ୱର ପୁସ୍ତକ, ସରି, ଭୁବନେଶ୍ୱର ପୁସ୍ତକ ମେଳାରେ। ଆଜ୍ଞା ଧନ୍ୟବାଦ, ଆଜ୍ଞା ନମସ୍କାର, ଧନ୍ୟବାଦ ପାର୍ଥ ସାରଥି ବାବୁ। ତ ମୁଁ ଆଜି ଆଜି ମୁଁ ଆମର ବକ୍ତା ଏବଂ ସମସ୍ତ ଯୋଗଦାନ କରିଥିବା ସମସ୍ତ ସଦସ୍ୟଙ୍କ ଅନୁମତି ଚାହୁଁଛି ଆଜିର ଯୋଉ ସେସନଟା କ୍ଲୋଜ୍ କରିବା ପାଇଁ। ଆମେ ଖୁବ୍ ଶୀଘ୍ର ପୁଣି ଆଉ ଥରେ ଭେଟିବା ଗୋଟେ ନୂଆ ସଂସ୍କରଣରେ, ପୁଣି ନୂତନ ଅଧ୍ୟାୟ ସାଙ୍ଗରେ। ଏଇ ଫର୍ମାଟ ଆମର ଜାରି ରହିବ, ପ୍ରଥମେ ସମୀରଙ୍କ ବକ୍ତା ମାନେ ବକ୍ତବ୍ୟ ରହିବ, ତାପରେ ଇଣ୍ଟରାକ୍ସନ୍ ରହିବ। ତେଣୁ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ, ନମସ୍କାର, ଧନ୍ୟବାଦ, ନମସ୍କାର।